ଶୁଭ ସନ୍ଧ୍ୟା ସମସ୍ତଙ୍କୁ ନମସ୍କାର। ଆଜି ଆପଣଙ୍କର କେହି ପୁସ୍ତକ ଚର୍ଚ୍ଚା ସନ୍ଧ୍ୟାରେ ଏ ଯେ ବସିଲେ ସେକ୍ରେଟେରୀ ମହାଶୟ ନିର୍ଦ୍ଦେଶକ ମହାଶୟ ଏମାନେ ମୋର ଅତି ପରିଚିତ ଅତି ଘନିଷ୍ଠ। ଆପଣ ଯେ ଆମର ଯେଉଁ ସୁଧୀବୃନ୍ଦ ଏଠି ବସିଛନ୍ତି ତାଙ୍କ ଭିତରୁ ବହୁତ ଉଜ୍ଜ୍ୱଳ ମୁହଁ ସବୁ ଦେଖିଛି, ବହୁତ ବିଦ୍ୱାନ ଲୋକମାନଙ୍କୁ ଦେଖୁଛି। ମୁଁ ଆଶାନ୍ୱିତ ଯେ ମୁଁ ଯାହା କହିବି ତାହାର ବୌଦ୍ଧିକ ଦିଗଟାକୁ ଆପଣମାନେ ଠିକ୍ ଭାବରେ ବୁଝିବେ, ମୁଁ ବୁଝିବାକୁ ଚେଷ୍ଟା କରିବି, କାହିଁକିନା ଏଇଟା ସହଜ ବହିଟିଏ ମୁଁ ନଈ ନାହିଁ। ଇଏ ଗୋଟିଏ ସେଞ୍ଚୁରିର ଦର୍ଶନ ଉପରେ ପ୍ରତିଷ୍ଠିତ, ଗୋଟିଏ ସେଞ୍ଚୁରିର ଦର୍ଶନ, ନରକିନ୍ନର ଇଜ୍ ଏ ଫିଲୋସଫିକାଲ ବୁକ୍। କାହିଁକି ସେ ଫିଲୋସଫି ହେଲା ସେକୁ ମୁଁ ଏହାକୁ ବ୍ୟାଖ୍ୟା କରିବାକୁ ଚାହେଁ, କାରଣ ଓଡ଼ିଆ ଜାତି ସାହିତ୍ୟର ଅର୍ଥ ଆଉ ଗୋଟେ ଡାଇମେନ୍ସନ୍ରେ ଜାଣିବା ଉଚିତ। ଯେଉଁ ଆମେ କେବଳ ଗୋଟେ ସାମାଜିକ ଦୃଷ୍ଟିରୁ ସାହିତ୍ୟଟାକୁ ବିଚାର କରୁଥିଲୁ, ରାଧାନାଥଙ୍କ ଯୁଗ ପରେ ଆଉ ଦର୍ଶନ ଆସିନାହିଁ ସାହିତ୍ୟକୁ। ରାଧାନାଥ ମଧୁସୂଦନ ପ୍ରଭୃତି ସେ ଯେଉଁ ଯୁଗଟା ଦେଇଥିଲେ ସେମାନେ ବିଶ୍ୱ ସାହିତ୍ୟ ସହିତ ସମ୍ପର୍କିତ ଥିଲେ, ତାପରେ ଆମେ ଆସିଲୁ ଆଞ୍ଚଳିକ ସାହିତ୍ୟକୁ। ଫକୀରମୋହନ ଖୁବ୍ ଉଚ୍ଚ ସାହିତ୍ୟିକ, ବଡ଼ ସାହିତ୍ୟିକ, କିନ୍ତୁ ତାଙ୍କ ଲକ୍ଷ୍ୟ ରହିଲା ଗୋଟେ ସମାଜ, ମଣିଷକୁ, ମଣିଷର ସ୍ଥାନ ସମାଜ ଭିତରେ। କାଳନ୍ଦୀ ପାଣିଗ୍ରାହୀ ମଣିଷର ସ୍ଥାନ ସମାଜ ଭିତରେ, ଗୋପୀନାଥ ପାଣିଗ୍ରାହୀ ମହାନ୍ତି ସେହିଭଳି ଭାବରେ ସାମାଜିକ ମଣିଷକୁ ନେଇକରି ଏପର୍ଯ୍ୟନ୍ତ ସାହିତ୍ୟ ଲେଖା ଚାଲିଛି। ଯେଉଁ ଜିନିଷଟା ମୁଁ ଯେହେତୁ ଗୋଟେ ବିଜ୍ଞାନର ଛାତ୍ର ଥିଲି, ମୋ ମନରେ ଆଉ ଗୋଟିଏ ଚିନ୍ତା ଆସିଲା ଯେଉଁଟା ପାଇଁ ମୁଁ ସାହିତ୍ୟର ଧାରାକୁ ପୁରା ବଦଳିବା ପାଇଁ ଯାଇଥିଲି। ମୋତେ ସେତେବେଳେ 26 ବର୍ଷ ହେଇଥିଲା। କାହିଁକି ବଦଳିଲେ ଆପଣ କହିବେ, ଗୋଟେ ଗୋଟେ ଗର୍ବର ସହିତ କ'ଣ କଥା କହୁଛି, ତା ନୁହଁ, ମୁଁ ମରିଯାଇଥାନ୍ତି ସାହିତ୍ୟ ପାଇଁ। ପୋଟାସିୟମ୍ ସାଇନାଇଡ଼୍ ଖାଇବାକୁ ବସିଥିଲି ଓ ରକ୍ଷା ପାଇଗଲି ଗୋଟେ ଦୈବୀ କାରଣରୁ। ସେ କଥା ବହୁତ ବ୍ୟାପକ ଭାବରେ ଆଲୋଚନା ହେଇଛି, ମୁଁ ଏଠି କରିବି ନାହିଁ, କିନ୍ତୁ ଆଭାସଟା ଦେବି, କାହିଁକି ନା ବହିର ପୃଷ୍ଠଭୂମିରେ ସେଇ କଥା ଅଛି। ମୁଁ ଗୋଟେ ଭଲ ଛାତ୍ର ଥିଲି, ରେଭେନ୍ସା କଲେଜକୁ ଆସିଲେ ଯେତେବେଳେ 1949 ମସିହାରେ ଭାରତ ସ୍ୱାଧୀନତା ପାଇଲା, ମୋର ଧାରଣା ଥିଲା ଦେଶ ସ୍ୱାଧୀନ ହେଇଗଲା, ବର୍ତ୍ତମାନ ଆମ ହାତରେ ସବୁ କଥା। ମୁଁ ଆମ ପ୍ରଫେସରଙ୍କୁ ପଚାରିଲି, ସାର୍ ହ୍ୱାଇ କ୍ୟାଣ୍ଟ ଆଇ ଗେଟ୍ ଏ ନୋବେଲ ପ୍ରାଇଜ୍ ଇନ୍ ସାଇନ୍ସ। ଏଇଲେ ଶୁଣିଲେ ଆପଣମାନେ ହସିବେ, ମୋ ପ୍ରଫେସର ବି ସେତେବେଳେ ହସିଥିଲେ, କାହିଁକି ହସିଲେ ମୁଁ କାହିଁକି କହିଲି, ସେ କାହିଁ ହସିଲେ। ଦେଶ ସ୍ୱାଧୀନତା ପାଇଲା ପରେ, ବ୍ରିଟିଶ ଚାଲିଗଲା ପରେ, ବର୍ତ୍ତମାନ ରହିଲେ ଯେଉଁମାନେ ସେମାନଙ୍କ ନ୍ୟାଚୁରାଲି ହେବ ଯେ ଗୋଟେ ରେଭେନ୍ସା କଲେଜର ବ୍ୟାକ୍ଗ୍ରାଉଣ୍ଡ ଥିଲା କ୍ୟାମ୍ବ୍ରିଜ୍ ଷ୍ଟାଣ୍ଡାର୍ଡ଼ ୟୁନିଭର୍ସିଟି ସେ ଥିଲା ସେତେବେଳେ ଆମେ ପଢ଼ିଲା ବେଳେ, ଏଥିରେ କାହିଁକି ଜଣେ ଆଶା ନ କରିବ। ନୋବେଲ ପ୍ରାଇଜ୍ର ମାନେ କ'ଣ, ସାଇନ୍ସର ନୋବେଲ ପ୍ରାଇଜ୍ ଏଇଠି ମଧ୍ୟ ଜିନିଷ ଅଛି ଯାହାକୁ ମୁଁ ଦେଖାଇଲେ ନୋବେଲ ପ୍ରାଇଜ୍ ପାଇପାରେ। ଦ ମିନିଙ୍ଗ୍ ଅଫ୍ ୱାଟର୍, ଯଦି ମୁଁ ଦେଖେ ଯେ ୱାଟର୍ ମଲିକୁଲ ଭିତରେ କ'ଣ ଚାଲିଛି, ଆଇ ୱିଲ୍ ଗେଟ୍ ଏ ନୋବେଲ ପ୍ରାଇଜ୍। ତେଣୁ ନୋବେଲ ପ୍ରାଇଜ୍ର ଗୋଟେ ବଡ଼ କଥାଟେ, ସି ଭି ରମନ ଗୋଟେ କଲିକତାର ଗୋଟେ ଭଡ଼ା ଘରେ କିଛି ଆପାରାଟସ୍, ଫିଜିକ୍ସ ଆପାରାଟସ୍ ଭେରି ସିମ୍ପଲ୍, ଯେଉଁଟା ଆଇଏସ୍ ଲାବୋରେଟୋରୀ କରିକି ନୋବେଲ ପ୍ରାଇଜ୍ ପାଇଥିଲେ। ସେଇ ପ୍ରେରଣା ନେଇକରି ଆମେମାନେ ସ୍କୁଲରୁ ଆସିଲୁ ଭାରତ ସ୍ୱାଧୀନତା, ଯେତେବେଳେ ମହାତ୍ମା ଗାନ୍ଧୀ କି ଜୟ କହିକିରି, ଯେତେବେଳେ ହିଟଲର ମାରୁଛି 6 ମିଲିୟନ୍ ଜୀବଙ୍କୁ ମାରୁଛି ଗୋରୁ ଗାଈ ଭଳି, ମୁସଲମାନ ମାରୁଛି, ଷ୍ଟାଲିନ ମାରୁଛି, ମାଓ ସେତୁ ମାରୁଛନ୍ତି, ଏପଟେ ଟୋଜୋ ଜାପାନର ମାରୁଛନ୍ତି, ମୃତ୍ୟୁ କେବଳ ଚାଲିଛି ଆମ ଆଗରେ, ଗଣହତ୍ୟା ଚାଲିଛି, ଅପରାଧ 85 ମିଲିୟନ୍ ଲୋକ ମରିଛନ୍ତି ସେକେଣ୍ଡ ୱାର୍ଲଡ ୱାର୍ରେ। ସେଇ ସମୟରେ ମୋର ଜନ୍ମ, ସେଇ ସମୟରେ ମୋ ଜନ୍ମ ହେଲା 1933 ମସିହାରେ। 1933 ମସିହାରେ 3 ବର୍ଷ ପୂର୍ବରୁ ଗୋଟାଏ ଲୋକ 10 ଡାଉନିଂ ଷ୍ଟ୍ରିଟ୍ ସାମ୍ନାରେ ଠିଆ ହେଇ ଲବଣ ସତ୍ୟାଗ୍ରହରେ, ତାପରେ ତ ସେ ଗଲେ ଗୋଲ୍ ଟେବୁଲ ବୈଠକ, ସେ କହୁଛନ୍ତି ଯେ ଏ ହିଂସାକାଣ୍ଡ ବିରୁଦ୍ଧରେ ଗୋଟିଏ ପ୍ରତିବାଦ କରିବି ମୁଁ, ଅହିଂସାକୁ ମାନ, ଏ ପୃଥିବୀ ଜୟ ହେବ। ଏଇ ଗୋଟେ ଲୋକର ଯେଉଁ ସତ୍ସାହସ ଥିଲା ଭାରତବର୍ଷରେ, ତାକୁ ଯେତେବେଳେ ମୁଁ ଅନୁଭବ କଲି, ମୋ 9 ବର୍ଷ ବେଳକୁ ସେ ଯାହା କହିଲେ ଭାରତ ଛାଡ଼ ଆନ୍ଦୋଳନ, କେହି ଏକା ରାତିକେ ସବୁ ନେତାମାନଙ୍କୁ ଆରେଷ୍ଟେଡ଼ ହେଇଗଲେ, ଗାନ୍ଧୀଙ୍କ ଠୁ ଆଣିକି 3rd ଜେନେରେସନ୍ ନେତା ସବୁ ଆଣିଥିଲେ, ଆଉ କେହି ନଥିଲେ, ଅଣପୁରୁଷିଆ ହେଇଯାଏ ଜାତି ସେଇଭଳି ହେଇଥିଲା। ଛୋଟ ପିଲାମାନେ ଆମେ ସେ ରାସ୍ତାରେ ଖାଲି ବଞ୍ଚାଇ ରଖିବା ପାଇଁ ଗାନ୍ଧୀ ଆଦର୍ଶକୁ, ମହାତ୍ମା ଗାନ୍ଧୀ କି ଜୟ ମା ଆଡ଼ ଖାଇଛୁ, ସେଇ ସ୍ପିରିଟ୍ଟା ଥିଲା।
ସେଇ ସ୍ପିରିଟ୍ ଯେତେବେଳେ କାମ କଲା ତଳେ ରେମିଶା କଲେଜରେ ଆଡ଼ମିସନ୍ ନେଇକରି ଆମେ ଦେଖିଲୁ ଯେ ପରିବେଶ ଏହା ଯେ ଧୀରେ ଧୀରେ ଦୁଇଟା ବର୍ଷ ଭିତରେ ଯାହା ଘଟଣା ହେଇଛି ମୁଁ ମୋର ନୋଭେଲ ମାନଙ୍କରେ ଲେଖିଛି ତାକୁ ଏଠି ବ୍ୟାଖ୍ୟା କରିବିନି, କିନ୍ତୁ ମୁଁ ନେଲି ସାଇନ୍ସ କାହିଁକିନା ବିଜ୍ଞାନଟା ସେତେବେଳେ ଗୋଟେ ଅତ୍ୟନ୍ତ ମର୍ଯ୍ୟାଦାପୂର୍ଣ୍ଣ ଜିନିଷ ଥିଲା, ଆଉ ନୋବେଲ ପ୍ରାଇଜ୍ ମଧ୍ୟ ସିଭି ରମନ ପାଇଥିଲେ, ଯଦିଓ ଆମ ସମୟରେ ରବୀନ୍ଦ୍ରନାଥ ଠାକୁର ମଧ୍ୟ ସାହିତ୍ୟରେ ଆମକୁ ଉଦ୍ବୁଦ୍ଧ କରୁଥିଲେ, କିନ୍ତୁ ବିଜ୍ଞାନଟାକୁ ନେଲି କାହିଁକିନା ଦେଶଟା ସ୍ୱାଧୀନ ହେଉଛି, ଅନେକ ସାଇଣ୍ଟିଷ୍ଟ ଦରକାର ପଡ଼ିବ, ଇଞ୍ଜିନିୟର ଦରକାର ପଡ଼ିବ, ଡାକ୍ତର ଦରକାର ପଡ଼ିବ, ଆମେ ବି ତା ଭିତରେ ମିଶିବା। ମୁଁ ଥାର୍ଡ଼ ଇୟର୍ରୁ ଫୋର୍ଥ ଇୟର୍କୁ ପ୍ରମୋସନ୍ ପାଇଲୁ କେମିଷ୍ଟ୍ରି ଅଣ୍ଡର୍ସ ରେଭେନ୍ସା କଲେଜର ୱେଷ୍ଟ ହଷ୍ଟେଲରେ ରୁମ୍ ନମ୍ବର 67 ବେଷ୍ଟ ସିଙ୍ଗଲ ସିଟ୍ ତାକୁ କୁହାଯାଏ, ଯିଏ ହାଇଏଷ୍ଟ ମାର୍କ ପାଇଥିବ ଥାର୍ଡ଼ ଇୟର୍ ପରୀକ୍ଷାରେ ତାକୁ ଦିଆଯାଏ, ପାଇଲି। ମୋ ପ୍ରଫେସର ମାନେ କହିଲେ ଏ ପିଲା ବେଷ୍ଟ ଗ୍ରାଜୁଏଟ୍ ହେବ, ମୁଁ ସେଥିପାଇଁ ପ୍ରସ୍ତୁତ ହେଲି। ଗାଁକୁ ଯାଇଥିଲି ଖରା ଛୁଟିରେ, ବାପା ବସିଥିଲେ ଗୋଟେ ଆମ୍ବ ଗଛ ମୂଳେ, ନୋବେଲ ସହିତ ଇଏ କନେକ୍ଟେଡ଼, କାରଣ ପୃଷ୍ଠଭୂମି ନ ଜାଣିବା ଯାକେ ଆପଣ କୌଣସି କଥା ବୁଝିପାରିବେନି। ବାପା ମୋତେ ପଚାରିଲେ, ବସ୍, ସେ ଜଣେ ଶିକ୍ଷକ, ଆମେ ହେଉଛୁ ପ୍ରହରାଜ ବଂଶର ଲୋକ, ଭାଷା ଆମ ଆଙ୍ଗୁଠି ଆଗରେ, ଯେକୌଣସି ଗୋଟେ ଶବ୍ଦ ଆସିଲା ଆମେ ତାକୁ ନେଇକରି ଚାଟୁଳ ତା କରୁ, ତା ଦ୍ୱାରୁ ତା ବିଜ୍ଞାନ ବାହାର କରୁ, ଏନିଥିଙ୍ଗ ଦ୍ୟାଟ୍ କମ୍ସ ଟୁ ଦ୍ୟାଟ୍ ଭିଲେଜ୍। ବାପା ବିଷୟ, ବାପା ମୋତେ ପଚାରିଲେ, ହେଲେ ତୁ ଗୋଟେ ଓଲ୍ଲୁ, ମୁଁ କହିଲି କେମିତି, ସେ ବିଜ୍ଞାନ କାହିଁକି ନେଲୁ, ମୁଁ କହିଲି ମୁଁ ନୋବେଲ ପ୍ରାଇଜ୍ ପାଇବି, ନା ତୁ ତ ଓକିଲ ହେଇଥାନ୍ତୁ, ମହାତ୍ମା ଗାନ୍ଧୀ ଓକିଲ, ଜବାହରଲାଲ ନେହେରୁ ଓକିଲ, ଗୋପବନ୍ଧୁ ଦାସ ଓକିଲ, ମଧୁସୂଦନ ଦାସ ଓକିଲ, ତୁ କ'ଣ ଏଇ ବସି କ'ଣ ଗୋଟେ ବିଜ୍ଞାନ ଭଜ୍ଞାନ ଧରୁଛୁ, ଗୋପାଳ ତ ଆମ ବଂଶ। ଏଗୁଡ଼ା ଶୁଣିଲା ପରେ ମୋ ଭିତରେ ଗୋଟେ ବିରକ୍ତି ଆସିଲା, ମୁଁ କହିଲି ମୁଁ କାହିଁକି ବିଜ୍ଞାନ ନେଇଛି ତୁମେ ଜାଣିନ ନା କାହିଁ, ମୁଁ କହିଲି ଟୁ ଡିସ୍ପ୍ରୁଭ୍ ଗଡ୍, ଏ ଉଚ୍ଚାରଣଟା ମୁଁ କଲି କାହିଁକି, ତାର କାରଣ ଅଛି। କ'ଣ କହିଲୁ ନା, ଆଇ ବିଜ୍ଞାନର ମୌଳିକତା ହେଉଛି ରେନାସାରୁ ଯେଉଁ ବିଜ୍ଞାନ ଆସିଲା ତାର ଏକମାତ୍ର ଲକ୍ଷ୍ୟ ହେଉଛି ଏଇଟା ମଣିଷକୃତ ପୃଥିବୀ, ସେ ପୃଥିବୀ ଇଜ୍ ମ୍ୟାନ୍ ମେଡ୍ ୱାର୍ଲ୍ଡ ନଟ୍ ଗଡ୍ ମେଡ୍, ମାଇକେଲ ଆଞ୍ଜେଲୋଠୁ ଆରମ୍ଭ କରି ଏଭ୍ରିବଡି ହାଜ୍ କ୍ରିଏଟେଡ଼୍ ଦିସ୍, ଏଇ ଯେଉଁ ଈଶ୍ୱରଙ୍କ ବିରୁଦ୍ଧରେ ଯାତ୍ରା ତାର ନା ବିଜ୍ଞାନ। ମୁଁ ତ ସେଇଥିରେ ପଢ଼ିଛି, ଉଦ୍ବୁଦ୍ଧ ହେଇଛି, ବାପାଙ୍କୁ ଯେମିତି କହିଲି, କହିଲି ତୁ ଗୋଟେ ବିଧର୍ମୀ କିରେ, ମୁଁ କହିଲି କାହିଁକି ତୁ ମୁଁ ଭଗବାନଙ୍କ ବିରୁଦ୍ଧରେ ସଂକଳ୍ପ ନେଲୁ, ମୁଁ କହିଲି ଶୁଣନ୍ତୁ ମୁଁ ଯାହା କରୁଛି ମୋର ମନେ ହେଉଛି ମୋ ମନ ଭିତରେ ଥାଏ ଆଉ ଗୋଟେ କିଏ କରୁଛି, ଏଇଟା ଆପଣ ତୁମ ହେଲେ କହିବି ଭଲ ବହିଟା ଲେଖିକି ଦେବି, ଆଉ ତୋ କଣ୍ଠରେ ସରସ୍ୱତୀ ଅଛନ୍ତି, କିନ୍ତୁ ମୁଁ ତ ଲେଖିଲି ସରସ୍ୱତୀ କରୁ ଆସିଲେ, ଏଇଭଳି ଗୋଟେ ଯୁକ୍ତି କଲି ତାଙ୍କ ସାଙ୍ଗରେ ଯେ ମଣିଷର ଉଦ୍ୟମଟାକୁ ଭାଙ୍ଗି ଦେଇକରି ଗୋଟେ ଈଶ୍ୱରକୁ କାହିଁ ବସା ହେବ। ତା ପୂର୍ବରୁ ମୋ ଗାଁରେ ମୋର ମାଆ ମରିଗଲା ପରେ ବିକେମେ ରେବେଲ୍, ଗାଁ ଆମର ଯେଉଁ ଗ୍ରାମ ଦେବତୀ ଠାକୁରାଣୀ ଏ ଛୁଆମାନେ ଆମେ ଖେଳୁଥିଲୁ ସେଇ ସ୍କୁଲ ପିରିୟଡ଼, ମୁଁ କହିଲି ଆଚ୍ଛା ହେରେ ଏଇ ଯେଉଁ ପଥର ଭିତରେ ଠାକୁରାଣୀ ଅଛନ୍ତି ବୋଲି ତୁମେ କହୁଛ, ସେ ସନ୍ଧ୍ୟାବେଳେ ବସନ୍ତି ପ୍ରସେସନ୍ରେ ଯାଆନ୍ତି, ଲୋକ କହିଲେ ଆମେ ଦେଖିଛୁ, ମୁଁ କହିଲି ଆଚ୍ଛା ଏଇଟା ବର୍ତ୍ତମାନ ତ ଭାଙ୍ଗିଦେଲେ ତା ଭିତରୁ ବାହାରିବ ଠାକୁରାଣୀ, ଗୋଟେ ବାଡ଼ି ଧରିଲେ ସତୁ ସତ ଭାଙ୍ଗିଦେଲେ ଭାଙ୍ଗିଦେଲେ ସେ ପଥର ଉପରେ ଯେମିତି ମାଡ଼ଟା ଦେଇଛି 200 ବର୍ଷର ଗାଁ ସେ ଏତିକି ବଡ଼ ମୋଟା ସିନ୍ଦୁର ଖୋଳପା ତା ଉପରେ ଥିଲା, ସେ ଯେମିତି ଛିଞ୍ଛତର ହେଇଯାଇଛି ଏ ଡରରେ ସବୁ ଛୁଆ ପଳେଇଲେ, ମୁଁ ଏକା ରହିଛି, ମୁଁ ଆଉ ଠାକୁରାଣୀ ସାମ୍ନାସାମ୍ନି, କାହିଁ ଠାକୁରାଣୀ ତ ବାହାରିଲାନି, ସେ ସିନ୍ଦୁରରେ ଯେଉଁ ଇଏ ଯେଉଁ ଖୋଳପାଟକୁ ଆଣି ଦେଖିଲି, ଆପଣ ଦେଖିବେ ଯେମିତି ଗୋଟେ ଗ୍ରାମଫୋନ୍ ରେକର୍ଡ଼ରେ ଗାର ସବୁ ପଡ଼ିଥାଏ, ସେ ଖୋଳପା ଦେହରେ ସେ ଗାର ଗୁଡ଼ିକ ପଡ଼ିଥିଲା ମୋତେ ସେଇ 10 ବର୍ଷର ବୟସ, ଏଇ ହେଉଛି ଠାକୁରାଣୀ। କ'ଣ ଯେତେ ଆମ ଗାଁର ବୁଢ଼ୀମା ଜେଜେମା ମା ପିଉସୀ ସ୍ନାନୀ ସମସ୍ତେ ମଙ୍ଗଳ ଆଚରଣ କାମନା କରିକି ଲିପିଛନ୍ତି ସିଙ୍ଗର, ସମସ୍ତଙ୍କର ହାତ ଚିହ୍ନତା ରହିଛି, କହିଲେ ଏଇ ତ ଯେତେବେଳେ କଲେକ୍ଟିଭ୍ ୱିଲ୍ ତା ଦେହରେ ସଞ୍ଚିତ ହୁଏ ଦ୍ୟାଟ୍ ବିକମ୍ସ ଏ ଗଡେସ୍, ଏଇ ପ୍ରକାର ମନବୃତ୍ତି ନେଇଥିବା ଲୋକ ଯେତେବେଳେ କହିଦେଲି ବାପାଙ୍କୁ ଯେ ମୁଁ
ଈଶ୍ୱରଙ୍କ ବିରୁଦ୍ଧରେ ପ୍ରମାଣ ଦେଖାଇବା ପାଇଁ ସାର ବିଜ୍ଞାନ ନେଇଛି, କହିଦେଲା ମାତ୍ରକେ ସମଥିଙ୍ଗ ହ୍ୟାପେଣ୍ଡ ଇନ୍ ମି, ସମଥିଙ୍ଗ ରିଏଲି ହ୍ୟାପେଣ୍ଡ, ଯେମିତି ବିବେକାନନ୍ଦଙ୍କ ଭିତରେ ହେଇଥିଲା ଠିକ୍ ଅବିକଳ ହେଇଗଲା। ମୁଁ କ'ଣ ହେଲା ବୋଲି ଆଗ ପ୍ରଥମେ ଚିନ୍ତା କଲି, ଗୋଟେ କ'ଣ ସମଥିଙ୍ଗ ହ୍ୟାପେଣ୍ଡ ଟୁ ମି, ହ୍ୱାଟ୍ ଇଜ୍ ହ୍ୟାପେଣ୍ଡ, ହ୍ୱାଟ୍ ଇଜ୍ ହ୍ୟାପେଣ୍ଡ। ମୁଁ ସେଠୁ ଉଠିଗଲି, ଉଠିକି ଆଉ ଗୋଟେ ଆମ୍ବ ଗଛ ମୂଳେ ଯାଇ ବସିଲି, କହିଲି ବମ୍ବଉଛି ଆମ୍ବ ଫଳିଛି, ବଢ଼ିଆ ଆମର ବଗିଚା। ମୋତେ ଲାଗିଲା ଆଇ ମଷ୍ଟ ନୋ ହ୍ୱାଟ୍ ଗଡ୍ ଇଜ୍ ଫାଷ୍ଟ, ଦେନ୍ ଏଭ୍ରି ଏନିଥିଙ୍ଗ ୱିଲ୍ ସ୍କୁଲ କମ୍, ଦେନ୍ ହ୍ୱାଟ୍ ଇଜ୍ ଗଡ୍। ଏଇ ଈଶ୍ୱର ଅନୁସନ୍ଧାନ ଛଅ ମାସ ଚାଲିଲା, ଆଇ ବିକେମ୍ ଅଲମୋଷ୍ଟ ସିଜୋଫ୍ରେନିକ। ମୁଁ ସିଙ୍ଗଲ ସିଟ୍କୁ ପଳେଇ ଆସିଲି, ସିଙ୍ଗଲ ସିଟେଡ୍ ରୁମ୍ରେ ରହିଲି, କିନ୍ତୁ ଫିଲୋସଫି, ସାଇକୋଲୋଜି ଏଇସବୁ ବହି ସବୁ ପଢ଼ିଲି, କିନ୍ତୁ କାଳେ ଭଗବାନଙ୍କ ବିଷୟରେ ଭଗବାନ କ'ଣ ଏକ ଜାଣିବାକୁ ଚାହୁଁଛି। ସାଇକୋଲୋଜିଷ୍ଟମାନଙ୍କୁ ପଚାରିଲି, ରାଧାନାଥ ରଥଙ୍କୁ, ଯେ ସାର୍ ମୋର ସକାଳୁ ଉଠିଲା ବେଳେ ଖାଲି ଭଗବାନ ଅଛନ୍ତି କି ନାହିଁ ଚିନ୍ତା ଆସୁଛି, ନା ତୁମେ ତ ନିଶ୍ଚୟ ପ୍ରେମରେ ପଡ଼ିଛ, ଆଉ ତାଙ୍କର ତ ଫ୍ରଏଡିଆନ୍ ସାଇକୋଲୋଜି ନା। ମୁଁ କହିଲି ପ୍ରେମ ସାଙ୍ଗରେ କ'ଣ ଏହାର ସମ୍ପର୍କ ରହିଲା, ନା ସେଇଟା ନହେଲେ ଏଇଟା ଆସିବନି। ମୁଁ କହିଲି ନାଇଁ ନାଇଁ, ପ୍ରେମ ନୁହଁ, ଯଦି ପ୍ରେମ କରୁଛି ତାହେଲେ ଭଗବାନଙ୍କୁ ହିଁ ପ୍ରେମ କରୁଛି, ମୁଁ କାହିଁକି ପ୍ରେମ କରୁଛି ସାର୍, କାରଣ ସେ କହିଲେ ଆମେ ଏ କଥା କହିପାରୁନି, ତୁମର କ'ଣ ହେଉଛି। ମୁଁ ସ୍ୱାମୀ ଶିବାନନ୍ଦଙ୍କ ପାଖକୁ ଚିଠି ଲେଖିଲି, ସେତେବେଳେ ଥାନ୍ତି ହିମାଳୟର ମହାନ ସନ୍ଥ। ମୁଁ କହିଲି ସ୍ୱାମୀଜୀ ମୋର ଗୋଟେ ପ୍ରଶ୍ନ ଅଛି, ମୋତେ 19 ବର୍ଷ, ହାଭ୍ ୟୁ ଏକ୍ସପିରିଏନ୍ସଡ୍ ଗଡ୍, ଆପଣ ତ ଭାରତବର୍ଷର ଏଡ଼ ବଡ଼ ସନ୍ଥ। ମୁଁ କହିଗଲି ଧ୍ରୁବ ପ୍ରହ୍ଲାଦ ସେହି ବୟସରେ ଈଶ୍ୱରଙ୍କୁ ଦେଖିବାକୁ ଯାଇ ପାଇଥିଲେ, ସେମାନେ ପୌରାଣିକ, ଐତିହାସିକ ଭିତରେ ଆମେ ଜାଣିଛୁ ସ୍ୱାମୀ ବିବେକାନନ୍ଦ ରାମକୁ ଯେତେବେଳେ ଯାଇକି ସେ ପାଠ ପଢ଼ୁଥିଲେ, ଦର୍ଶନ ପାଠ ପଢ଼ୁଥିଲେ, ତାଙ୍କ ମନରେ ଏଇଭଳି ନାସ୍ତିକ ଭାବ ଆସିଥିଲା, କିନ୍ତୁ ତାଙ୍କ ଭିତରେ ଏଇଭଳି ଗୋଟେ କନ୍ଫିଡେନ୍ସ, ଗୋଟେ ସନ୍ଦେହ ମଧ୍ୟ ଆସିଲା। ସେ ଯାଇକିରି ଦକ୍ଷିଣେଶ୍ୱରରେ ପହଞ୍ଚିଲେ, ଦେଖିଲେ ଜଣେ ବ୍ରାହ୍ମଣ ସେଠି ବସିକି ପୂଜା କରୁଛନ୍ତି, ତାକୁ ନେଇକି ତାକୁ ସେଇଠୁ ଅତି ଅତି ସାମାନ୍ୟ ଲୋକ ଭଳି ପ୍ରଶ୍ନ କରିଥିଲେ, ଏ ପ୍ରିଷ୍ଟ ଆର୍ ୟୁ ୱର୍ସିପିଂ ଦ୍ୟାଟ୍ ଗଡ୍, ସେ ଠାକୁରାଣୀକୁ ପୂଜା କରୁଛୁ ନା, ନା ସେ ତୋ ସାର୍ କଥାବାର୍ତ୍ତା କରିବ ବୋଲି ଆମେ ଶୁଣୁଛୁ ନା, ତୁ ଯାଉନୁ ପୂଜା କରିବୁ। ମୁଁ କହିଲି ଏମିତି କନ୍ଫିଡେଣ୍ଟ ୱାର୍ଡ଼ ବର୍ତ୍ତମାନ କେହି ଅଛି କି କହିବା ପାଇଁ, ଆପଣ ତ ହିମାଳୟରେ ବସିଛନ୍ତି, ମୋତେ ଖାଲି କୁହନ୍ତୁ ୟେସ୍ ଆଇ ହାଭ୍ ଏକ୍ସପିରିଏନ୍ସଡ୍ ଗଡ୍, ତାହେଲେ ମୁଁ ଛାଡ଼ିଦେବି, ପ୍ରଶ୍ନ ଛାଡ଼ିଦେବି, ଅଛନ୍ତି ଗଡ୍ ଗୋଟେ ସେକେଣ୍ଡ। ସେ ମୋତେ କହିଲେ ତୁମେ ଠିକ୍ ରାସ୍ତାରେ ଆସିଲ ବାବୁ, ଏଣିକି ତୁମ ବାଟ ଖୋଲିବ। ମୁଁ କହିଲି ଇଏ ବୁଢ଼ା ମୋତେ ଠକୁଛି, ତାଙ୍କୁ ଲେଖିଲେ ଚିଠି। ମୁଁ କହିଲି ଆପଣ ୟୁ ଆର୍ ଚିଟିଂ ଦ ୟୁଥ୍ ଅଫ୍ ଇଣ୍ଡିଆ, ଏବଂ ଆପଣ ସିଧାସଳଖ କହୁନାହାନ୍ତି କାହିଁକି ବୁଲେଇ ପକେଇ କହୁଛନ୍ତି, କହିଦେଲି। ବଟ୍ ଆଇ କେମ୍ ବ୍ୟାକ୍, ଆଇ ଟୁକ୍ ଦ ପ୍ରୋବ୍ଲେମ୍ ଅନ୍ ଟୁ ମାଇସେଲ୍ଫ, ଗୋଟେ ଖାତା ଆଣିଲି, ଖାତାରେ ଦୁଇ ପୃଷ୍ଠା ଦୁଇ ଫାଇଲ୍ ଲେଖିଲି, ଗୋଟେ ଥରେ ଅଲ୍ ପ୍ରୁଫ୍ସ ଇନ୍ ସପୋର୍ଟ ଅଫ୍ ଗଡ୍, ଅଲ୍ ପ୍ରୁଫ୍ସ ଏଗେନ୍ଷ୍ଟ ଦ ଏକ୍ଜିଷ୍ଟେନ୍ସ ଅଫ୍ ଗଡ୍। ପ୍ରମାଣ ଏଇଠି ବର୍ତ୍ତମାନ ଆପଣଙ୍କୁ ଦେଇଦେବି ଈଶ୍ୱରଙ୍କ ଅଛନ୍ତି କି ନାହିଁ, ଏଇଠି ମିଳିବ ପ୍ରମାଣ। ପ୍ରମାଣ ମିଳିବ କ'ଣ ବୁଝିବ, ଯଦି ପାଣି ଗିଲାସ ଥୁଆ ହେଇଛି, ଚାହାନ୍ତୁ ତା ଭିତରକୁ ପାଣି ପାଣି ଆପଣ ଦେଖୁଛନ୍ତି, ଭଗବାନ ତା ଭିତରେ କେଉଁଠି ବସିଛନ୍ତି ଜାଣିଛନ୍ତି। ଗୋଟିଏ ମଲିକ୍ୟୁଲ ଅଫ୍ ୱାଟର୍ରେ ଯୋଡ଼ିଏ ହାଇଡ୍ରୋଜେନ୍ ଗୋଟେ ଅକ୍ସିଜେନ୍ ଥାଏ, ଆପଣ ଜାଣିଛନ୍ତି। ତାକୁ ସେମିତି କଲା ଯେ ହାଇଡ୍ରୋଜେନ୍ ଜଳିଯାଏ, ନିଆଁ ହେଇଯାଏ, ହାଇଡ୍ରୋଜେନ୍ ବମ୍ ପର୍ଯ୍ୟନ୍ତ ଯାଏ, ଅକ୍ସିଜେନ୍ ନିଆଁ ଜଳେଇବାରେ ସାହାଯ୍ୟ କରେ। ଦୁଇଟା ଯାକ ଫାୟାର୍ ଫ୍ରେଣ୍ଡଲି ଜିନିଷ, ଥଣ୍ଡା କରୁଛି, ଆମ ତୃଷା ମେଣ୍ଟେନ୍ କରୁଛି, ଅଗ୍ନି ନିର୍ବାପିତ କରୁଛି, କିଏ କରୁଛି, ଇଜ୍ ଆର୍ ଏନି ରିଜିନ୍। ଏଇଟା ପରବର୍ତ୍ତୀ ସମୟରେ ମୁଁ କହୁଛି, ଯେତେବେଳେ ମୁଁ ଜାଣିଲି ଯେ ଭଗବାନ ଅଛନ୍ତି ବୋଲି, ମୁଁ ତାଙ୍କ ସପୋର୍ଟରେ କହୁଛି, ସେତେବେଳେ ମୁଁ ଏମିତି ପ୍ରଶ୍ନ କରୁଥାଏ, ଦେଖିଲି ଗୋଟାଏ ଆମ୍ବ ଗଛ, ଥୁଣ୍ଟା ଆମ୍ବ ଗଛଟାଏ, ଡିସେମ୍ବର ମାସ ଯେମିତି ଆସିଲା କ'ଣ ତା'ର ହେଲା, ହଠାତ୍ ବଉଳି ଗଲା, ଗୋଟେ ସ୍ତବକ ଭଳିଆ ହେଇଗଲା। ବୁଝିଲା କି, ଇଏ ଗୋଟେ କାଠ ଖଣ୍ଡ କାଲି ସକାଳେ ଥିଲା, ଇଏ କ'ଣ ହେଇକିରି ହଠାତ୍ ମାତୃତ୍ୱ ଭିତରେ ବାହାରି ପଡ଼ିଲା। ମୁଁ ଆସି ଲେଖିଲି ଭଗବାନଙ୍କ ସପୋର୍ଟରେ, ୟେସ୍ ଦ୍ୟାଟ୍ ଇଜ୍ ଗଡ୍, ହି ଆପିୟର୍ସ ଲାଇକ୍ ଦିସ୍ ଇମିଡ଼ିଏଟଲି। ଦେଖନ୍ତୁ ଆର ପଟେ ଯେଉଁଟା ଅଛି ପ୍ରୁଫ୍ ଏଗେନ୍ଷ୍ଟ ଗଡ୍, ସେଇଟା ଆଣ୍ଟିଥେସିସ୍, ଥେସିସ୍ ଆର୍ ଆଣ୍ଟିଥେସିସ୍। ଉତ୍ତର ଆସିଲା ଦ୍ୟାଟ୍ ଇଜ୍ ବାୟୋଲୋଜିକାଲ ଆଫେୟାର, ହରମୋନ୍ସ ଚେଞ୍ଜେସ୍ କରୁଛି ସେଥିପାଇଁ ସେମିତି ହେଉଛି, ତେଣୁ ନଥିଙ୍ଗ, ଦ୍ୟାଟ୍ ଇଜ୍ ନଥିଙ୍ଗ ଏବାଉଟ୍ ଗଡ୍। କାଟିଲା ନା, ଏମିତି ପ୍ରାୟ 1500 ଖଣ୍ଡେ ଯୁକ୍ତି କରିସାରିଲା ପରେ, ଛଅ ମାସ ପରେ ଦିନେ ମୁଁ ସମରାଇଜ୍ କଲି, କହିଲି ଆଚ୍ଛା ଠିକ୍ ଅଛି ବନ୍ଦ କରିବା, ଏବଂ ଦେଖନ୍ତୁ ସିଷ୍ଟମାଟିକାଲି ସେ ଆନାଲିସିସ୍ଟା ଚାଲିଛି, ଯେଉଁଟା ବାପାଙ୍କୁ କହିଥିଲି ଈଶ୍ୱରଙ୍କ ସମ୍ପର୍କରେ ଚାଲିଲା ଛଅ ମାସ। ସେ ଖାତାର ଗୋଟାଏ ଯେଉଁ ବାଁ ପଟେ ଯେଉଁଟା ପ୍ରେଜେନ୍ସ ଅଫ୍ ଗଡ୍, ସେଠି ଗ୍ୟାରେଣ୍ଟି ପକେଇ କଲି, ୟେସ୍ ଦ୍ୟାଟ୍ ଇଜ୍ ଗଡ୍, ବଟ୍ ଦ କ୍ୱେଶ୍ଚିନ୍ ଇଜ୍
ହ୍ୱାଟ୍ ଇଜ୍ ମାଇ ରିଲେସନ୍ସିପ୍ ୱିଥ୍ ଗଡ୍, ଆପଣ ବି ପଚାରିପାରିବେ। ଯେଉଁମାନେ ପୂଜା କରୁଛନ୍ତି ଭଗବାନ ପଚାରିପାରିବେ, ହ୍ୱାଟ୍ ଇଜ୍ ୟୋର୍ ରିଲେସନ୍ସିପ୍ ୱିଥ୍ ଗଡ୍। କେବେ ପଚାରିଛନ୍ତି? ଜଣେ ସେଠି ବସିଛି ଗୋଟାଏ କମ୍ପାନୀର କେଉଁ ଚେୟାରମ୍ୟାନ୍, ଆପଣ ଗୋଟେ କିରାଣୀ ଏଠି ଅଛନ୍ତି, ଆପଣଙ୍କର ଗୋଟେ ପଡ଼ିଲା ପ୍ରୋବ୍ଲେମ୍ ପଡ଼ିଲା, ଆପଣ ଉପରିସ୍ଥ ଅଫିସରକୁ ପଚାରିବେ ନା? ସେ କହିବେ ଯେ କମ୍ପାନୀ ମାଲିକକୁ ମୁଁ ଦେଖିବି ନା? ତୁ କେବେ ଦେଖିପାରିବୁନି। ତୁ ଈଶ୍ୱରଙ୍କ ସୃଷ୍ଟିରେ ଯଦି ଆପଣ ଘର କରି ଅଛନ୍ତି, ଆପଣଙ୍କୁ ବିଚାର କରିବ ଈଶ୍ୱର, ଭଲ ହଉ ମନ୍ଦ ହଉ। ଆପଣ ପଚାରିବେ ଯେ କିଏ ମୋତେ ବିଚାର କରୁଛି, ଦେଖାଦେଉନି, କିନ୍ତୁ ବିଚାର ପାଉଛନ୍ତି। ବିବେକ ଆପଣଙ୍କୁ ଦଂଶନ କରୁଛି କୌଣସି କାର୍ଯ୍ୟରେ, ଆପଣ ସେଟା ଯଦି ଭାବିବେ ଯେ ଏ ମୁଁ ଯାହାକୁ ଦେଖୁନାହିଁ ତାର କିଏ ଅଧିକାର ଅଛି ମୋର ବିଚାର କରିବା ପାଇଁ, ଦଣ୍ଡ ଦେବା ପାଇଁ, ଅପରାଧ କରିବା ପାଇଁ, ଯାହା ଦଣ୍ଡ ଦେବା ପାଇଁ, କିଏ ସେ? ଯଦି ମୁଁ ସେ ତାକୁ ନ ଜାଣିଛି ରହିଲି ତା ପାଖରେ, ତାହେଲେ ମୁଁ ତା ସାଙ୍ଗରେ ସମ୍ପର୍କ କ'ଣ? ମାଷ୍ଟର ଟୁ ସ୍ଲେଭ୍, ୟେସ୍ ୟୁ କ୍ୟାନ୍ ଷ୍ଟେ ଆଜ୍ ଏ ମାଷ୍ଟର ଟୁ ସ୍ଲେଭ୍, ନଥିଙ୍ଗ୍, ନୋ ଡିଫିକଲ୍ଟ, ଦାସ ହେଇକି ରହିପାରିବେ। ଏପଟେ ମୁଁ କହିଲି ମୁଁ ଦାସ ହେଇ ରହିବା ପାଇଁ ଇଚ୍ଛୁକ କି? ଗୋଟେ ଜୀବନ ପାଇଛି, ଜଣଙ୍କର ଦାସ ହେଇକି ମୁଁ ରହିବି? ମୋର ନିଜର କୌଣସି ସ୍ୱାଧୀନତା ନଥିବ? ଏଇ କଥା ଯେତେବେଳେ ମୋତେ ଲାଗିଲା ଯେ ମୁଁ ଜାଣି ଜାଣି ଜଣଙ୍କର ଦାସ ହେଇକି ରହିବି, ଅସମ୍ଭବ। ଏପଟକୁ ଆସିଲି ଈଶ୍ୱର ନାହାନ୍ତି, ଠିକ୍ ଅଛି, ଯଦି ଈଶ୍ୱର ନାହାନ୍ତି ମୁଁ ଏଠି ରହିପାରିବି କି ଜଗତରେ? ଆପଣ ନିଜେ ଭାବନ୍ତୁ, ଗୋଟେ ଆମୋରାଲ୍ ୱାର୍ଲ୍ଡରେ ଆପଣ କେହି ବଞ୍ଚିପାରିବେ କି? ଯେଉଁଠି ନ୍ୟାୟ ନାହିଁ, ନୀତି ନାହିଁ, ଭଲ ନାହିଁ, ମନ୍ଦ ନାହିଁ, କୌଣସି ପ୍ରକାର ଧର୍ମ ନାହିଁ, ଅଧର୍ମ ନାହିଁ, ସେଠି ବଞ୍ଚିପାରିବ ମଣିଷ? ମୁଁ କହିଲି ଏଠି ବଞ୍ଚିପାରିବିନି। ତାହେଲେ କ'ଣ ହେଲା? ଈଶ୍ୱର ଥିଲେ ବଞ୍ଚିପାରିବି ନାହିଁ, ଈଶ୍ୱର ନଥିଲେ ବି ବଞ୍ଚିପାରିବିନି, ଏଇଟା ଡିଲେମା। ଏଇ ଡିଲେମା ମୋତେ ଖାଇଦେଲା, ମୁଁ କେଉଁ ପଟକୁ ହେବି? ମୁଁ ଈଶ୍ୱରଙ୍କୁ ଧରିଲେ ମୁଁ ଲାଗୁଛି ମୁଁ ଗୋଟେ କିଛି ନୁହଁ, ଗୋଟେ ନଥିଙ୍ଗ, ଗୋଟେ ପୋକଟେ, ଯେ ଯାହା ମୋ ଉପରେ ଯାହା ଚାଲ କରିବ ଈଶ୍ୱରଙ୍କ ନାଁରେ କରିଦେଇପାରେ। ଏପଟେ ଯଦି ଈଶ୍ୱର ନଥାନ୍ତି ଗୋଟେ ବିଧର୍ମୀ ଜଗତରେ ବଞ୍ଚିପାରିବିନି, ଗୋଟେ ଆମୋରାଲ୍ ଜଗତରେ, ଫଲ୍ସ ୱାର୍ଲ୍ଡରେ କେବେ ବଞ୍ଚିପାରିବିନି। ଏଇଟା ଡଷ୍ଟ ଭସ୍କି ଉଠେଇଥିଲେ ବହୁତ ବର୍ଷ ପରେ ମୁଁ ତାଙ୍କର ବ୍ରଦର୍ସ କାରାମାଜୋଭ ବହିରେ ପଢ଼ିଲି, ଏଇ ପ୍ରୋବ୍ଲେମ୍ ତାକୁ ଘାରିଥିଲା ଡଷ୍ଟ ଭସ୍କି। ସେଇ ପ୍ରୋବ୍ଲେମ୍ ମୋତେ 19 ବର୍ଷରେ ଧରିଲା, ଇଫ୍ ଦେର୍ ଇଜ୍ ଏ ଗଡ୍, ମ୍ୟାନ୍ ଇଜ୍ ଏ ସ୍ଲେଭ୍ ଟୁ ହିମ୍, ହି କ୍ୟାନଟ୍ ଏକ୍ଜିଷ୍ଟ ଇନ୍ ଦ ୱାର୍ଲ୍ଡ ଅଫ୍ ଆଜ୍ ଏ ମାଷ୍ଟର୍। ଇଫ୍ ଦେର୍ ଇଜ୍ ନୋ ଗଡ୍, ଇଟ୍ସ ଏନ୍ ଆମୋରାଲ୍ ୱାର୍ଲ୍ଡ, ଏଠୁ ଯେଠୁ ହୀନ, ଏଇଟା ଜଘନ୍ୟ, ଏଇଟା ନରକ ବଞ୍ଚିବା ଯାହା ସେ ସେୟା। ମାତୃପିତୃ ଜ୍ଞାନ ନଥିବ, ଭାତୃଭର୍ତ୍ତୃ କିଛି ନଥିବ, ଯେ ଯାହା ସ୍ତ୍ରୀକୁ ନେଇଗଲା, ଯାହାକୁ ଲୁଟପାଟ କଲା, ଏଇ ଜଗତରେ ବଞ୍ଚି ହେବନି। ତାହେଲେ ବଞ୍ଚିଲି କେମିତି? ମୁଁ କହନ୍ତୁ, ମୁଁ ବଞ୍ଚିଛି କେମିତି? ବଞ୍ଚିଛି ନରକିନର ବ୍ୟାକ୍ଗ୍ରାଉଣ୍ଡ ହେଉଛି ସେଇଗୋଟା, ନରକିନର ବ୍ୟାକ୍ଗ୍ରାଉଣ୍ଡ ବୁଝିବାକୁ ହେଲେ ଏତକ ଯାଇକି ପୂର୍ବକୁ ନ କହିଲେ ଆପଣ ଜମା ବୁଝେଇ ପାରିବେନି ସେ ବହିଟାକୁ। ମୁଁ ସେ ୱେଷ୍ଟ ହଷ୍ଟେଲରେ ବସିକରି ସ୍ଥିର କଲି ଯେ ଦେଖ, ଇଟ୍ ଏ ଡର୍ମଷ୍ଟ ଡାଇରେକ୍ଟ ରୋଡ୍ ଟୁ ଗଡ୍, ଏଗୁଡ଼ାକ ହେଉଛି ଇନ୍ଡାଇରେକ୍ଟ ରୋଡ୍। ବହିରେ ସେ କହିଲା, ଶାସ୍ତ୍ରରେ ଏହା କହିଲା, ସେ ଅମୁକୁ କହିଲେ, ସେ ବାବାଜୀ ତାହା କହିଲେ, ଡର୍ମଷ୍ଟ ଡାଇରେକ୍ଟ ରୋଡ୍। ଡାଇରେକ୍ଟ ରୋଡ୍ କହୁଛି ମୁଁ ଆଇ ୱିଲ୍ ଅଫର୍ ମାଇ ସେଲ୍ଫ ଟୁ ଦିସ୍ ହୋଲ୍ ୟୁନିଭର୍ସ, ଗୋଟେ କୁଣ୍ଟ କରିବି, ଗୋଟେ ସଂକଳ୍ପ ନେବି, ଏଇ ସଂକଳ୍ପଟା ଯଦି ମୁଁ ଯେତିକି ସମୟ ରଖିବି ଯଦି ପୂରଣ ହେବ ବଞ୍ଚିବି, ନଚେତ୍ ମରିବି। ଗୋଟାଏ ସମୟ ସାଇନାର ବୋଲା ଗୋଟରୁ ଆଣିଲି, ୱେଷ୍ଟ ହଷ୍ଟେଲ ସିଙ୍ଗଲ ସିଟେଡ୍ ରୁମ୍, ସେଠି ରଖିଲି। ଏତିକି ବଡ଼ ଟେଷ୍ଟ ଟ୍ୟୁବ୍ରେ ଯେତିକି ଦାନା ଅଛି ସେଥିରେ ଲକ୍ଷେ ଲୋକ ମରିଯିବେ, ମୁଁ ଷ୍ଟୁଡେଣ୍ଟ ଅଫ୍ କେମିଷ୍ଟ୍ରି, ମୁଁ ଜାଣିଛି। ରଖିଲି ସେଠି, ନାଗ ସାପକୁ ଠିଆ କଲି ସାମ୍ନାରେ, ଆହ୍ୱାନ ଦେଲି ସମଗ୍ର ବିଶ୍ୱକୁ। ମୁଁ ଯେଉଁ 6 ମାସ ଭିତରେ ଯେଉଁ କଷଣ କଲିଣି, ମୁଁ ସେତେବେଳେ ଗୋଟେ ସିଦ୍ଧ ବ୍ୟକ୍ତି ମଧ୍ୟ ହେଇଗଲିଣି, କାରଣ ମୋତେ ଲାଗୁଥିଲା ମୁଁ ଏଇଠି ଛୁଇଁବା ମାତ୍ରକେ ମୁଁ ସମଗ୍ର ବିଶ୍ୱକୁ ଛୁଉଁଛି। ଏଠି ଯେ କ୍ୱାଣ୍ଟମ୍ ଥିଓରି ଏବେ ପରେ ପଢ଼ିଲି ଯେ ହୋଲ୍ ୟୁନିଭର୍ସ ଇଜ୍ କନ୍ସିୟସ୍ ୟୁନିଭର୍ସ, ଆମେ ପଢ଼ୁଥିଲୁ ସାଇନ୍ସରେ ଇଟ୍ ଇଜ୍ ଏନ୍ ଅନ୍କନ୍ସିୟସ୍ ଥିଙ୍ଗ, ଏଭ୍ରିଥିଙ୍ଗ ଇଜ୍ ମ୍ୟାଟେରିଆଲ, ଦେଟ୍ ଇଜ୍ ନୋ ମ୍ୟାଟର, ଏଭ୍ରିଥିଙ୍ଗ ଇଜ୍ ପଏଣ୍ଟସ୍ ଅଫ୍ କନ୍ସିୟସ୍ନେସ୍। ସେମିତି କ'ଣ ମୋତେ ଲାଗିଲା, ଆଇ ଆମ୍ ଲିଭିଙ୍ଗ ଇନ୍ ଏ କନ୍ସିୟସ୍ ୱାର୍ଲ୍ଡ, ଇଫ୍ ଦେର୍ ଇଜ୍ ଗଡ୍ ସମୟର, ମୁଁ ଯଦି ତାଙ୍କୁ ପ୍ରାଣର ଆର୍ତ୍ତନାଦରେ କହେ ଯେ ହେ ଈଶ୍ୱର, ଯଦି ତୁମେ ଅଛ ମୋତେ ଦେଖା ଦିଅ, ଯଦି ତୁମେ 24 ଘଣ୍ଟା ଭିତରେ ଦେଖା ନ ଦିଅ ତାହେଲେ ଦେହ ସାଥ ରଖିବି ନାହିଁ, ତ୍ୟାଗ କରିବି, ଆତ୍ମତ୍ୟାଗ କରିବି, ରଖିଲି ପଟାସିୟମ୍ ସାଇନାଇଡ଼୍ ସେମାନେ, ଏଇ ସଂକଳ୍ପ ନେଇ ବସିଥିଲି। ଏଥିରେ ରହିଲା କ'ଣ, ଗୋଟେ
tacit understanding is that there is God somewhere and he will listen to you when you are totally helpless. And Draupadi ka bol jeto hatta teki dewa shakti bol se mile ei 6 mas ra jo exercise ja bitare eta bahar thila mu jo Shivananda ko pakho lakitili se jo uttar uttar dei thile mana bujha uttar mu ta kota ati kota titite dei thili tapara mu ta bhuli jai thili eta kahuti kai je dekhibe rati 9ta 1952 masiya November mas 26 tarikh राती नौटे मुझ बसली पर दिन राति नौटा को कंठ देली जदि ये 24 घंटा भितर भगवान कौन से सूचना मुझे न देखे देह त्याग करी पोटासियम सल्फेट बसिल से तो मैंने गोटे तो देहटा एकदम पूरा कौन शरीर छमास धरिकी जहाँ चली गोटे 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 पॉइंट ऑफ कॉन्शियस गोटे वाइब्रेटिंग ब्रांड ब्रांड ऑफ इलेक्ट्रिक ब्रांड बस था प्रति मुहूर्त मत लगू थाए जदि ईश्वर अच्छा आविर्भाव कौ रूप आमर तो अच्छा हिंदू निश्चय शंख चक्र गदा पद्म देखिए आस पहुँचे जमी ध्रुव पाखे आसे बत्स मुझे तुम मुदार्थ है ये आशा जो हिंदू पिला बैकग्राउंड अच्छी साइंस फाइन्स ना जिते जहाँ कले आशा अच्छे भगवान निश्चय शुणवे किंतु सारा राति मुझे जग्रत हो रही कि घटूना सका है कबाट बंद कर बस ना पिया ना परिश्र झाड़ा भी लगू नहीं बस तपस्या जाऊ कहते कितु चाहिए बस गोटे रेस्पन्स रेस्पन्स कौट निश्चय मिल निश्चय मिल ये जो पजिटिवनेस मो माइंड में ग्रो कर बैंक करके तार बस थाए मुझे डेस्परेट हो नए दिन तीन टा बाजला वेस्ट हस्टेल सिंगल सीटेड रूम कबाट बंद अच्छे गोटे झरका गोटे कबाट तीन टा बाजला बेलू गोटे कबाटे ठक ठक है ये गोटे सांग कर सब कि मुझे शुणी कि समय जो कंटिन्यूस कला मुझे कह मन मन कह अरे तुम जब ईश्वर कांथ बाट आसुन कहीं छात फुटे आसुन तुम कबाटा खोलिया जी मुझे मन मन भाव कि बस देख ली से कबाट तले गोटे विराट लफाफा गलिना कबाट फाक तल बाटे आसली ये भर कौन गोटे गली गली आसूँ आणली आने देख ली ये गोटे लंबा लफाफा मोहर बसी ऋषिकेश तीनोटी हंसकर बेक छंदा छंदी चित्र मुझे ये तो आसला स्वामी शिवानंद पाक चिठी आसला एपर्त मत कि रिप्लाई दे ना ये कौन इज दिस आंसर मुझे खोल खोल देख ली गोटे ब्लैंक कागज कागजा पूरा ब्लैंक तले खाल लिखाई स्वामी शिवानंद आसन गुड़ा ऊपर गोटे टाइप लेटर रही मे दि सेल्फ यू नथिंग नथिंग तो थटा गले मत से जो लफाफाटा खोल मैंने झाड़ीदे तो जोड़िए छोट छोट पाउडर पैकेट बाहर गोटे लाल बर्णर आ गए कला बर्ण जो विभूति कह जिनटा मोर कौन सा कर चाहती शंख चक्र गदा पद यहीटा कौन ये देचे बुढ़ा ये तो ठक है मैंने ना भंड तपस्वी मुझे भाव लिखुची मे दिस हेल्प यू मुझे आर्गुमेंट कली एज ए साइंटिस्ट मुझे ब्लैंक ये रेड पाउडर टा बट स्टैंड्स फॉर पॉजिटिवनेस फॉर गॉड इज देयर ब्लैंक द गॉड इज नॉट देयर दीटा जाक मिसले गोटे सिंथेसिस हम थेसिस एंटीथेसिस सिंथेसिस कौटि हम दरकार से तो लिखि ना तिलक घरी कर कि कवच घर पिंध मुझे इंटरनालाइज कली मुझे भितर कह हम मुझे दीटा को फेटिक खाइली खाइदे तापर भाव कौन गोटे मीराकल हम कहीं किसी हम से विभूति दीटा गिड़ीदे कौन गोटे मीराकल खटे ना भगवान बाहरी आसे मुझे हम जहाँ करपर मुझे अपेक्षा कर देखिया आ 6 घंटा था मो हाथ में तीन टू 9टा राति 9 जो बाजी से पोटासियम साइनाइड्र टेस्ट ट्यूब आने की लगे ओठ दिए हठात भितर साउंड आसला ये जे जाइला भितर को पाउडर
କ'ଣ ସେ ହ୍ୱାଟ୍ କେମିଷ୍ଟ୍ରି ଆର୍ ଫିଜିକ୍ସ ତା ଭିତରେ ରହିଛି ମୁଁ ଜାଣିନି ଦେୟାର୍ ୱାଜ୍ ସମ୍ ସମ୍ବଡି ସ୍ପୋକ୍ ଇନ୍ ସାଇଡ୍ ମି ହ୍ୱାଟ୍ ଆର୍ ୟୁ ଗୋଇଙ୍ଗ୍ ଟୁ ଡୁ ମୁଁ କହିଲି ୟୁ ନୋ ହ୍ୱାଟ୍ ଆଇ ଏମ୍ ଗୋଇଙ୍ଗ୍ ଟୁ ଡୁ ଆଇ ୱାଣ୍ଟ ଟୁ ସି ଗଡ୍ ସେ କହିଲେ ୟୁ ଡୁ ନଟ୍ ନୋ ହ୍ୱାଟ୍ ଇଜ୍ ୟୋର୍ ଲାଷ୍ଟ ୱିସ୍ ମୋତେ ପଚାରିଲେ ହ୍ୱାଟ୍ ଇଜ୍ ୟୋର୍ ଲାଷ୍ଟ ୱିସ୍ ମୁଁ କହିଲା ଏ ଫାଶୀକୁ ଯିବା ପୂର୍ବରୁ ଯେମିତି ପଚରାଯାଏ ମୃତ୍ୟୁର ଦଣ୍ଡିତ ଲୋକକୁ ପଚରାଯାଏ ସେ କହେ ମୁଁ ଟିକିଏ ମାଆକୁ ଦେଖିବି କିଏ କହେ ରସଗୋଲା ଖାଇବି ମୁଁ କହିଲି ମୋ ଭଗବାନଙ୍କୁ ଦେଖିବା ଛଡ଼ା ମୋର କିଛି ନାହିଁ ମୁଁ ଜାଣିବାକୁ ଯାଉଛି ଭଗବାନ ଅଛନ୍ତି ନା ଦେଶ ସେ ମୋତେ କହିଲେ ସେ ଭୟସ ୟୁ ଡୁ ନଟ୍ ନୋ ହ୍ୱାଟ୍ ୟୁ ହାଭ୍ ଲଷ୍ଟ ଦ୍ୟାଟ୍ ଇଜ୍ ୱାଇ ୟୁ କ୍ୟାଣ୍ଟ ଇଭେନ୍ ଆସ୍କ ହ୍ୱାଟ୍ ୟୁ ୱାଣ୍ଟ ଟୁ ଆସ୍କ ହ୍ୱାଟ୍ ୟୁ ହାଭ୍ ଲଷ୍ଟ ୟୁ ଡୋଣ୍ଟ ନୋ ମୁଁ କହିଲି ହ୍ୱାଟ୍ ହାଭ୍ ଆଇ ଲଷ୍ଟ ରିଲାକ୍ସେସନ୍ ସେ କହିଲେ ୟୁ ହାଭ୍ ନଟ୍ ରିଲାକ୍ସଡ୍ ଫର୍ ସିକ୍ସ ମନ୍ଥସ୍ ଜଷ୍ଟ ରିଲାକ୍ସ ଫର୍ ଫାଇଭ୍ ମିନିଟ୍ସ ମୁଁ ଯେଉଁ ଖଟ ଉପରେ ବସିଥିଲି ସେ ବାଡ଼କୁ ଆହୁରି ପଡ଼ିଲି ଆହୁରି ପଡ଼ିଲି ପାଞ୍ଚ ମିନିଟ୍ ପାଇଁ କିନ୍ତୁ ମୁଁ ତ ସାରା ରାତି ଅନିଦ୍ରା ଅଛି ନୁହଁ ଆସି ବନ୍ଦ ହେଇଗଲା ସକାଳ ପାଞ୍ଚଟା ବେଳକୁ ଯେତେବେଳେ କାଚ ଝରକା ବାଟେ ସୂର୍ଯ୍ୟ କିରଣ ମାନେ ସକାଳର ପ୍ରଥମ ଆଲୋକ ଆସିଲା କିନ୍ତୁ ଝରକାଟାକୁ ଖୋଲିଲି ମୁଁ ଆଗ ଦେଖିଲି ମୁଁ ବଞ୍ଚିଛି ନା ମରିଛି କାରଣ ପଟାସିୟମ୍ ସାଇନାଇଡ୍ ନେଇଥିଲି ପାଟି ପଡ଼ିଛି ନା ମୁଁ ଦେଖିଲି ସେ ସାଇନାଇଡ୍ଟା ସେଠି ଥୁଆ ହେଇଛି ମୁଁ ବଞ୍ଚିଛି କିନ୍ତୁ ମୁଁ ଝରକା ଖୋଲି ଦେଖିଲି ସେ ଯେଉଁ ବାହାରେ ଯେଉଁ ୱେଷ୍ଟ ୱେଷ୍ଟ ବାହାରେ ଯେଉଁ ରେଭେନ୍ସା କଲେଜର କ୍ୟାମ୍ପସ୍ଟା ସେ କ୍ୟାମ୍ପସ୍ ଇଜ୍ ଭେରି ନୋନ୍ ଟୁ ମି କିନ୍ତୁ ମୋତେ ଦେଖାଉଛି ଆଇ ହାଭ୍ ନେଭର୍ ସିନ୍ ଇଟ୍ ହ୍ୱାଟ୍ ଇଜ୍ ଦିସ୍ ଇଜ୍ ଏ ୱଣ୍ଡର୍ ହ୍ୱାଟ୍ ଇଜ୍ ଏ ୱଣ୍ଡରଫୁଲ୍ ୱାର୍ଲ୍ଡ ସେ ଗଛ ଗୁଡ଼ାକ ଦେଖାଯାଉଛନ୍ତି ଦିବ୍ୟ ସେ ଚଢ଼େଇ ବୋବାଉଥାନ୍ତି କୁଆ ଗୁଡ଼ାକ ଦିବ୍ୟ ମୁଁ କିନ୍ତୁ ଦିବ୍ୟ ଜଗତରେ ମୁଁ ଜନ୍ମ ହେଲି କୁଆ ଭାଇ ମୁଁ ହାତଟା ଏମିତି ଧରିଥିଲି ସେ ରଡ୍ ଦିଏ ହାତକୁ ଚାହିଁଲି କହିଲି ହ୍ୱାଟ୍ ହାଭ୍ ଆଇ ଡନ୍ ୱିଥ୍ ଦିସ୍ ହ୍ୟାଣ୍ଡ ନେଭର୍ ଆଇ ହାଭ୍ ୟୁଜ୍ ଦିସ୍ ହ୍ୟାଣ୍ଡ ଆମ ଆଇ ଆଲାଇଭ୍ ସେଠୁ ମୁଁ ନିଜକୁ ପଚାରିଲି ୱେର୍ ୱେର୍ ୟୁ ଲାଷ୍ଟ ନାଇଟ୍ କିନ୍ତୁ ରାତି 9ଟାରୁ 5ଟା ପର୍ଯ୍ୟନ୍ତ ତୁ କେଉଁଠି ଥିଲୁ ସେ ଉତ୍ତର ଆସୁଛି ୟୁ ହାଭ୍ ଗନ୍ ରାଉଣ୍ଡ ଦ ହୋଲ୍ ୟୁନିଭର୍ସ ୟୁ ନୋ ଏଭ୍ରିଥିଙ୍ଗ୍ ଷ୍ଟାର୍ଟ ଏଗେନ୍ ଷ୍ଟାର୍ଟ ଏଗେନ୍ ଏଇ ଯେତେବେଳେ ପଜିଟିଭ୍ ଶବ୍ଦ ଶୁଣିଲି ସେତିକିବେଳକୁ ମୁଁ କନସିୟସ୍ ହେଲି ଯେ ମୁଁ ଥିଲି ବେଷ୍ଟ ଗ୍ରାଜୁଏଟ୍ କ୍ୟାଟେଗୋରିର ଷ୍ଟୁଡେଣ୍ଟ ଓକେ ଥାର୍ଡ଼ ଇୟର୍ର ପରୀକ୍ଷା ପରେ ଯେଉଁ ପ୍ରିଟେଷ୍ଟଟା ଦିଆଯାଏ ସେତେବେଳେ ବ୍ରିଟିଶ ଟାଇମ୍ର ଠିକ୍ ନିଯୁକ୍ତ ଥିଲା ଯଦି ଆପଣଙ୍କର ଲେକ୍ଚର୍ ସର୍ଟ ଥିବ କି ପରୀକ୍ଷା ଦେଇନଥିବ କେବେ ସେଟଅପ୍ ହେବେ ନାହିଁ ମୁଁ ପ୍ରିଟେଷ୍ଟ ଦେଇନି ବର୍ତ୍ତମାନ ଟେଷ୍ଟ ପରୀକ୍ଷା ଆଉ 7 ଦିନ ଅଛି ମୁଁ କହିଲି ବର୍ତ୍ତମାନ ମୋର କ'ଣ କାମ ଟେଷ୍ଟ ପରୀକ୍ଷା ଦେବି ପଢ଼ି ନାହିଁ କିଛି ଯାଇ ଖାଲି କାଲି ନାଁକୁ ମାତ୍ର ଆଟେଣ୍ଡ କରେ ଯେଉଁ କ୍ଲାସ୍ ଯେଉଁ ଲେକ୍ଚର୍ ସର୍ଟେଜ୍ ନ ହେବ ବୋଲି ମୁଁ ଯେଉଁ ପିଲା ମୋତେ ମୋଠୁ ନୋଟ୍ ଆର ବର୍ଷ ନେଇଥିଲେ ତାଙ୍କଠୁ ନୋଟ୍ ମାଗିକିରି ଆଣିଲି ବସି 7ଟି ଦିନ ପଢ଼ିଲି 7 ଦିନ ପରେ ପରୀକ୍ଷା ହଲ୍କୁ ଗଲି ରେଜଲ୍ଟ ଆସିଲା ପ୍ରତ୍ୟେକ ପେପର୍ ହାଏଷ୍ଟ ମୁଁ ପ୍ରଥମେ ଭାବିଲି କ'ଣ ଆଇ ନୋ ଏଭ୍ରିଥିଙ୍ଗ ସେ ଯେଉଁ କହିଥିଲା ମୋତେ ଏ ଯେଉଁ ସନ୍ନ୍ୟାସୀମାନେ କହନ୍ତି ତୁମର ଭିତରେ ଜ୍ଞାନ ଅଛି ଜ୍ଞାନ ତା ହୃଦୟରୁ ଉଦ୍ଭବ ମୁଁ କହିଲି ସତ୍ୟରେ ଯାହାପରେ ଅନେକ କଥା ତାପରେ ମୁଁ ଯାଇଥିଲି ମେଡ଼ିକାଲ କଲେଜ ପଢ଼ିବା ପାଇଁ ସେଠି ଯାହା ହେଲା ଛାଡ଼ିଲି ଇତ୍ୟାଦି ଇତ୍ୟାଦି ଏଇ ଯେଉଁ ପ୍ରୋଫାଉଣ୍ଡ ଏକ୍ସପିରିଏନ୍ସ ଅଫ୍ ଲାଇଫ୍ ମୋ ଭିତରେ 19 ବର୍ଷରେ ଘଟିଥିଲା ତାପରେ ଅନେକ କଥା କଲି ମୁଁ ଆସାମ ଗଲି ଚାକିରି କରିବା ପାଇଁ ସେଠି ନାଗା ହୋଷ୍ଟେଲ ଆରମ୍ଭ ହେଲା ଆମେ ସବୁ ତଡ଼ା ଖାଇଲୁ ଆମେ ଆସିକି ତାପରେ ମୁଁ ଆସିକିରି ପହଞ୍ଚିଲି ବିର୍ଲା କମ୍ପାନୀରେ ଏଠି ବ୍ରଜରାଜ ନଗରରେ ବର୍ଷେ ଚାକିରି କରିଥିଲି ସାଇଣ୍ଟିଷ୍ଟ ହିସାବରେ ଭଲ ଦରମା ପାଉଥିଲି ସେ କମ୍ପାନୀର ପ୍ରୋବ୍ଲେମ୍ ହେଉଛି ସେମାନେ କେବେ ତାଙ୍କର ବ୍ଲାକ୍ ୱାଟର୍ଟାକୁ ପ୍ୟୁରିଫାଏ କରିବେନି ଇ ନଈ ଭିତରୁ ଛାଡ଼ି ଦିଅନ୍ତି ସେ ପାଣି କଳା ପଡ଼ିଯାଏ ସେ ତ ଆସନ୍ତି ତାଙ୍କ ଗାଁ ବାଲା ଠେଙ୍ଗା ବାଡ଼ି ଧରି ସେତିକିବେଳେ ସେ ଯନ୍ତ୍ରଟା ଚଲେଇ ଦିଅନ୍ତି ମୁଁ ପ୍ରତିଥର ଲେଖୁଛି ଯେ ଇ ନଦୀର ରିଭର୍ ୱାଟର୍ ଖରାପ ହେଇସାରିଲାଣି ତାକୁ ସେ ଯନ୍ତ୍ର ଚଲା ସେ ମୋତେ ସେ ସେକେଣ୍ଡରୀ ଡାକିକିରି କହିବ ଏଇଟା ଲେଗ୍ ପାଣି ଭଲ ଅଛି ତା ନହେଲେ କମ୍ପାନୀ ବନ୍ଦ କରିଦେବ ସେତେବେଳକୁ ଏ ଯେଉଁ ଏଡ଼େ କଡ଼ାକଡ଼ି ଧରାହେଉନଥିଲା କିନ୍ତୁ କମ୍ପାନୀ ଲ ଥିଲା ମୁଁ କହିଲି ଆପଣ ଚାକିରି କରିପାରିଲି ସେତିକିବେଳେ ମୁଁ ଲେକ୍ଚର ଚାକିରି ପାଇଲି ପାରଳାଖଣ୍ଡରେ ପୋଷ୍ଟିଂ ହେଲା ମହାପାତ୍ର ନୀଳମଣି ସବୁ ମୋର ସାଙ୍ଗ ଥିଲେ ଆମେ ମହେନ୍ଦ୍ର ତନିଆ ନଈ କୂଳେ ବୁଲୁଛୁ ଦିନେ ମୁଁ ତାକୁ ମରିଲି ନୀଳୁ ଏଥିରେ ଗଞ୍ଜାମ ଜିଲ୍ଲାଟା କ'ଣ ପୋଏଟ୍ ମାନଙ୍କର ଜିଲ୍ଲା ଏଠି କେବଳ ଉପେନ୍ଦ୍ର ଭଞ୍ଜ ଜନ୍ମ ହେଇନି ଗୋପାଳକୃଷ୍ଣ ଏଠି ଏ ନଈ ଗୁଡ଼ାକ ନାଁ ଦେଖିଲ
ଆରେ ବଂଶଧାରା ଋଷି କୁଲ୍ୟା ମହେନ୍ଦ୍ର ତନୈୟା ମୁଁ କହିଲି ଇଏ କ'ଣ ନାଇଁ ତମେ ତ ଗୋଟେ କବି ଭଳିଆ କଥାବାର୍ତ୍ତା କରୁଛ ତେଣୁ ସେ ବିଜ୍ଞାନ ଫିଜ୍ଞାନ କାହିଁ କରୁଛନ୍ତି ସାର୍ ଆସୁନ ଲିଟରେଚର୍କୁ ମୁଁ କହିଲି ହା ମୋ ପିଲାଦିନ ଗୁଡ଼ାଏ କବିତା ଲେଖିଥିଲେ ମୁଁ ଦେଖିଲେ କବିତା ଫବିତା ହେବନି ମୋ ଦ୍ୱାରା ତାପରେ ବିଜ୍ଞାନଟା ହେଉଛି ଆଜିର ହେଉଛି ଏକ୍ସପ୍ରେସନ୍ର ପୂର୍ଣ୍ଣ ମାଧ୍ୟମ ଯେ ସାହିତ୍ୟ ମାତ୍ର ହେବନି କିଛି ନା ତମେ ତମେ ସାହିତ୍ୟିକ ହେବାକୁ ଜନ୍ମ ହେଇଛ ତମେ ଫେଲିୟର୍ କ'ଣ କରୁଛ ତମେ ଲେଖିକି ଆଣିଲ ଗୋଟେ ଜିନିଷ ମୁଁ ଦେଖିବି ତମର କେଉଁ ପର୍ଯ୍ୟନ୍ତ ଅଛି ତମ ଷ୍ଟାଣ୍ଡାର୍ଡ଼ ସେ ମୋଠୁ 60 ବର୍ଷ ବଡ଼ ବୟସରେ ସେତିକିବେଳେ ଗୋଟେ ରିଡର୍ସ ଡାଇଜେଷ୍ଟ ବହୁତ ପଢ଼ୁଥିଲି ରିଡର୍ସ ଡାଇଜେଷ୍ଟରେ ଗୋଟେ ଭାରତର ଦ ଫ୍ରଗ୍ ମ୍ୟାନ୍ ହୁ କ୍ରିପଲ୍ଡ ଏ ଫ୍ଲିଟ୍ ସେକେଣ୍ଡ ୱାର୍ଲଡ ୱାର୍ରେ ଗୋଟେ ଇଟାଲିଆନ୍ ଫ୍ରଗ୍ ମ୍ୟାନ୍ ମାନେ ଯେଉଁ ଛୋଟ ଜଙ୍ଗିରେ ଯାଇକି ବୁଡ଼ିକିରି ଯୁଦ୍ଧ ଜାହାଜ ତଳେ ବୋବା ଖଞ୍ଜି ଦେଇ ଆସନ୍ତି ସେଇ ଲୋକଟାକୁ ପ୍ରାଇଜ୍ ଦିଆହେଇଥିଲା ସେ ବଞ୍ଚିଥିଲା ତାର ଜୀବନଟାକୁ ଲେଖିଥିଲି ସେ ମଲା ମାନେ ମରିଯାଇଥାନ୍ତା ସ୍କ୍ରିନ୍ ଅଫ୍ ଫଟୋଟିକୁ ନେଇକି ଯାଇଥିଲା ଯେତେବେଳେ ସେ ଟର୍ପେଡ଼ ପଡ଼ିଲା ତାକୁ ସେ ଫଟୋଟାକୁ ଦେଖିଲା କହିଲା ସେଇ ପ୍ରେମରେ ସେ ବଞ୍ଚିଗଲା ସେ ଲୋକଟା ମୁଁ ସେଇ କଥାଟା ଲେଖିଥିଲି ନୀଳଣ ମୋତେ କୁଣ୍ଡେଇ ପକେଇଲା ନା ତମେ ସାହିତ୍ୟ ପାଇଁ ଜନ୍ମ ଜଣେ କ'ଣ ସାହିତ୍ୟ ଫାଇଦା ଛାଡ଼ ସବୁଟା ସେଇ ମୁଁ କହିଲି କ'ଣ ଇଏ କହୁଛି ଲୋକ ମୋ କ୍ୟାରିୟର୍ ଫ୍ୟାରିୟର୍ ନଷ୍ଟ କରିଦେଇ ବସିକି ସାହିତ୍ୟ କହିବି ଏଇଟା ମୁଁ କହିଲି ଏଇଟା ଦେଖିବା କ'ଣ ଲେଖିବି ବିଷୟବସ୍ତୁ କ'ଣ ଦିନେ ପାରଳାଖେମୁଣ୍ଡି ଜଙ୍ଗଲ ବଡ଼ ଜଙ୍ଗଲ ଭିତରେ ପିଲାଦିନ ମୋ ପିଲାଟି ଦିନ ମୁଁ ଘୋର ଜଙ୍ଗଲ ଭିତରେ ବୁଲିବା ଲୋକ ସାଇକେଲ ଧରିକିରି କଟକରୁ ରେଭେନ୍ସା କଲେଜିଏଟ୍ ସ୍କୁଲରୁ ଡମ୍ପଡ଼ା ବାଟ ଦେଇକିରି ଯାଉଥିଲି 1945 ବାଘୁଆ ଜଙ୍ଗଲ ଭିତରେ ବହୁତ ବର୍ଷ ଯାଇଛି ବାଘ ମୋତେ କେତେଥର ଖାଇଥାନ୍ତା ଯଦି ସେ ମୋ ବଞ୍ଚିବାର ଅଛି ବୋଲି ବଞ୍ଚିଛି କାରଣ ବାଘ ସେଇଠି ବସୁ ଆପଣ ଦେଖିପାରିବେନି ବାଘ ଆପଣଙ୍କୁ ସେ ଜାଣେ କହିଲେ ଏହାକୁ ଛାଡ଼ ସେ ମୋତେ ଛାଡ଼ିଛି ବାଘ ବହୁତ ଥର ମୁଁ ସେଇ ଜଙ୍ଗଲ ଭିତରେ ଯାଉଛି ଗୋଟେ ଦେଖିଲି ଦୂରରୁ ଗୋଟେ ସ୍ତ୍ରୀଲୋକ ଆସୁଛି ଗୋଟେ ଆଦିବାସୀ ଶବର ସ୍ତ୍ରୀଲୋକଟିଏ ଏକୁଟିଆ ନିଛାଟିଆ ରାସ୍ତା ଏଠିକି ଗୋଟେ ଗୋଛାଏ କାଠ ବିରାଟ କାଠ ବୋଝ ଧରିକି ସେ ଆସୁଛି ଏମିତି ଦେଇକି ମୁଁ ଯାଉଛି ସାଇକେଲ ଧରି ତାହେଲେ କିଛି ସମୟ ଦେଖିଲି ସେ ଉଭେଇଗଲା ମୁଁ କହିଲି ଝିଟି ଆସୁଥିଲା ଗଲା କୁଆଡ଼େ ମୁଁ ଯାଇକି ଅପେକ୍ଷା କଲି କହିଲି କ'ଣ ଗୋଟେ ହେଲା ସେ ଲୋକଟା ସେଇଠି ଆସୁଥିଲା ଆଗରେ ପ୍ରାୟ 1/2 କିଲୋମିଟର ଦୂରରେ ଜଙ୍ଗଲ ଭିତରେ ଦେଖା ହଟକିନା ସେ ଲିଭି ହେଇଗଲା ମୁଁ ଗଲା କୁଆଡ଼େ ମୁଁ ତାକୁ ଖୋଜିବାକୁ ଗଲି ଖୋଜିକିରି ଦେଖିଲି ପ୍ରାୟ ଘଣ୍ଟାକ ଭିତରେ ପିଲାଟିଏ ଜନ୍ମ କଲା ତାକୁ ସେବା ଶୁଶ୍ରୂଷା କଲା ତାଧିଅରେ ତାକୁ ଅଟକେଇଲା ପୁଣି କାଠ ଗଛା ଧରିକିରି ଆସିଲା ଏ ଦୃଶ୍ୟ ଯେତେବେଳେ ମୁଁ ଦେଖିଲି ମୋତେ ଲାଗିଲା ମଣିଷ ଉପରେ ଲେଖା ହେଇନି ଏପର୍ଯ୍ୟନ୍ତ ଆମେ ସମସ୍ତଙ୍କ ଉପରେ ଲେଖୁଛୁ ନ୍ୟାସନାଲ ଅମୁକ ସେ ଜାତି ସେ ସବୁକ ସ୍ୱାଧୀନତା ମଣିଷ ଉପରେ ଲେଖା ହେଇନି ସାହିତ୍ୟ ଦିସ୍ ଇଜ୍ ହ୍ୟୁମାନ୍ ବିଙ୍ଗ କେଉଁଠୁ ସେ ସତ୍ତା ଏତେ ଶକ୍ତି ପାଇଲା ପିଲା ଜନ୍ମ କରି ଗର୍ଭିଣୀ ସ୍ତ୍ରୀଲୋକ ଜନ୍ମ କରି ତାକୁ କାଠରେ ଧରି ପୁଣି ଚାଲିଲା ବିକ୍ରି କରିବା ପାଇଁ ଏ ଅଦ୍ଭୁତ ଶକ୍ତି ଭଗବାନ ଦେଇଛନ୍ତି ଆ ଭିତରେ ସେଠି ମୁଁ ସେ ଷ୍ଟୋରିଟା ଲେଖିଲି ନାହିଁ ମୋତେ ଫେରିଲା ପରେ ମୁଁ ବସିଲି ଗୋଟେ ଦର୍ଶନ ମୋ ମୁଣ୍ଡକୁ ଆସିଲା ଦର୍ଶନଟି ହେଉଛି ଆଇ ୱିଲ୍ ରାଇଟ୍ ଏ ନୋଭେଲ୍ ହ୍ୱେର୍ ମ୍ୟାନ୍ ହାଜ୍ ନୋ ଆଇଡେଣ୍ଟିଟି ଏକ୍ସେପ୍ଟିଂ ଇଜ୍ ସୋଲ୍ ତାର କୌଣସି ପରିଚୟ ରହିବ ନାହିଁ ମଣିଷର କୌଣସି ପରିଚୟ ନଥିବ କେବଳ ଆତ୍ମାଟି ଛଡ଼ା ଆତ୍ମାକୁ ଇଂରାଜୀରେ ସୋଲ୍ କହନ୍ତି ଭାରତ ଉପନିଷଦରେ ଆତ୍ମା କହନ୍ତି କିନ୍ତୁ ଦେ ଆର୍ ନଟ୍ ସେ ଆଇଡେଣ୍ଟିକାଲ୍ ଥିଙ୍ଗସ୍ ସେ ବିଷୟରେ ମୁଁ ପରେ କହିବି ଇଣ୍ଡିଆରେ ଯାହାକୁ ଆମେ ଯାହାକୁ ଭାରତରେ ଆତ୍ମା କହୁ ଖ୍ରୀଷ୍ଟିଆନ ତାଙ୍କ ସୋଲ୍ ବୋଲି କହନ୍ତି କିନ୍ତୁ ଦେଟ୍ ଇଜ୍ ଏ ଲଟ୍ ଅଫ୍ ଡିଫରେନ୍ସ ସେଟାକୁ ଛାଡ଼ୁଛି କିନ୍ତୁ ମୁଁ କାହିଁ ସୋଲ୍ ବୋଲି କହୁ ଦେଖେଇବି ତାର କାରଣ ଦେଖେଇବି ଏହିପରି ଭାବୁ ଭାବୁ ଗୋଟେ ବିଡ଼ାଏ କାଗଜ ଧରି ଦିନେ ମହେନ୍ଦ୍ର ତନୟା ନଈ କୂଳରେ ଏକୁଟିଆ ଜଙ୍ଗଲ ଭିତରେ ବସିଲି ଦେଖିବା କ'ଣ ସ୍ଫୁରଣ ହେଉଛି ମୋତେ କେତେଗୁଡ଼େ ପୃଷ୍ଠା ହଠାତ୍ ଲେଖିଗଲି ମହାପାତ୍ର ନୀଳମଣି ସାହୁଙ୍କୁ ଦେଖିଲୁ କିଣା ହେଇଟି କହୁଥିଲ ସାହିତ୍ୟ ଦେଖିଲ କ'ଣ ହେଇଛି ସେ ମୋତେ କାବା ହେଇଯାଇଲେ କହିବ ଇଏ ତ ଡଷ୍ଟଭସ୍କି ମୁଁ କେଉଁ ଡଷ୍ଟଭସ୍କି ନା ଏ ତ ଡଷ୍ଟଭସ୍କି ବାହାରିଲାଣି ତମ ଭିତରୁ ତମେ ଏମିତି କ'ଣ ହେଉଛ ତାପରେ ମୁଁ ଚାଲିଲି ସେପର୍ଯ୍ୟନ୍ତ ଦର୍ଶନଟା କ୍ଲିଅର୍ ହେଉନି ମୋ ମୁଣ୍ଡରେ ମୁଁ ଲେଖୁଛି ଅନକନସିୟସ୍ରୁ ବାହାରୁଛି ଅନକନସିୟସ୍ ଭିତରୁ ତାକୁ ଦର୍ଶନଟା ଏବେ ଯେଉଁଟା କହୁଛି ମୁଁ ସେଇଟା ଭାବିଥିଲି କିନ୍ତୁ ପରେ ଦେଖାଗଲା ମୋତେ ସେ ଜିନିଷଟା
କ'ଣ ହେଲା? ଦି ଷ୍ଟୋରି ବିଗେନ୍ ଲାଇକ୍ ଦିସ୍, ଆସିଲା ଉପନ୍ୟାସ ଉପରକୁ। ଏଇ ହେଉଛି ସେ ଉପନ୍ୟାସ ନରକିନ୍ଦର, ଯାହାର କଭର କରିଛନ୍ତି ଅସିତ ମୁଖାର୍ଜୀ, ମୋର ବନ୍ଧୁ ଅସିତ ମୁଖାର୍ଜୀ। ସେ କଭର ଗୋଟେ ଇତିହାସ ଅଛି, ମୋ ଆତ୍ମଜୀବନରେ ତାକୁ ଲେଖିଛି। ଏଇଟା ନୁହଁ ସେ ପ୍ରଥମ କଭର, ଏଇଟା ଦ୍ୱିତୀୟ କଭର। ପ୍ରଥମ କଭର ଆହୁରି ଅଲଗା ଥିଲା, ଛାଡ଼। ଦିସ୍ ଇଜ୍ ଦ ବୁକ୍ ନରକିନ୍ଦର, ଇଏ ବାହାରିଲା 1962 ମସିହାରେ। 19 ମଧ୍ୟ ସେତେବେଳେ 29 ବର୍ଷ, 26 ବର୍ଷରୁ ଆରମ୍ଭ ହେଲା, 3 ବର୍ଷ ଲାଗିଲା। ଏ ବହିର ଯେତେବେଳେ ଏହାର ବିଷୟବସ୍ତୁଟା ହେଉଛି ଏହା, କିଛି ବିଷୟବସ୍ତୁ ନାହିଁ, କିନ୍ତୁ ବିଷୟବସ୍ତୁ ବାହାରିଲା ପରେ କୋଣାର୍କ ମନ୍ଦିରଟା ତିଆରି ହେଇଗଲା ପରେ କୋଣାର୍କଟା ଏମିତି ଜଣାପଡ଼ିଲା। ସେ ତିଆରି ହେଉଥିଲା ବେଳେ କେହି ଜାଣିନଥିଲା ଯେ କୋଣାର୍କ ମନ୍ଦିର ଏଠୁ ବାହାରିବ ବୋଲି। ବିଷୟବସ୍ତୁ ମୁଁ ସ୍ଥିର କରେ ନାହିଁ, ସେ ବିଷୟବସ୍ତୁ ତା ମନକୁ ଆସେ। କ'ଣ ହେଇଛି ଉପନ୍ୟାସର ଆରମ୍ଭ ଏହା, ଏଇଠୁ ଆପଣ ଜାଣିପାରିବେ ଘଟଣାଟି କ'ଣ। ଜଣେ ବୃଦ୍ଧ ବ୍ୟକ୍ତି ଶୋଇଛନ୍ତି, ବୁଢ଼ା ଲୋକଟେ, ପୂର୍ବତନ ଖ୍ରୀଷ୍ଟିଆନ ପାଦ୍ରୀ, ଯାହାଙ୍କର ଈଶ୍ୱର ବିଶ୍ୱାସ ଚାଲିଗଲାଣି, ଖାଲି ଧର୍ମ ବିଶ୍ୱାସଟା ଅଛି। ତାଙ୍କ ଘରେ ଗୋଟେ ପିଲା ସେ ପାଳିଥିଲେ, ତାକୁ 14 ବର୍ଷ ହେଲାଣି। ସେ ପିଲାଟି ଥାଏ ତାଙ୍କ ପାଖରେ, ତାଙ୍କ ସେ ପାଦ୍ରୀ ଏମିତି ପାଦ୍ରୀ, ସେ ତାଙ୍କ ଘରେ କୌଣସି ସ୍ତ୍ରୀଲୋକକୁ ପୁରେଇ ଦେବନି, ଜାଣିଛ ବ୍ୟାଚିଲର। ବୟସ ବଢ଼ିଗଲା, ମୃତ୍ୟୁବଳ ହେଲା, କିନ୍ତୁ ସେ ପାଦ୍ରୀ ଜାଣୁଛନ୍ତି ଯେ ମୁଁ ତ ଇଚ୍ଛା କଲେ ବି ମରିପାରିବି ନାହିଁ, ମୋତେ କନଫେସନ୍ କରିବାକୁ ହେବ ଗୋଟେ କଥା। ମୁଁ ତ ଚର୍ଚ୍ଚକୁ ଯିବି ନାହିଁ କନଫେସନ୍ କରିବା ପାଇଁ, କେଉଁଠି କରିବି କନଫେସନ୍? ଡେଥ୍ ବେଡ଼୍ରେ ପଡ଼ିଛନ୍ତି, ଡାକିଲେ ସେ ପିଲାକୁ, ଆରେ ବାପା ତାକୁ କୁହା। ମୋ ପାଖକୁ ଆସିଲା, ତା କାନ ଦେଇ ପାଖରେ ଯେତେବେଳେ ଲଇ ପଡ଼ିଲେ, ଆସ୍ତେ କରି କହିଲେ, ବାପା ତୁ ମୋତେ ମୁଁ ତୋର କେହି ନୁହଁ, ମାନେ ତୁ ମୋର କୌଣସି ରିଲେସନ୍ସିପ୍ ନାହିଁ। କ'ଣ ହେଲା? ସେ ପିଲା କିଛି ଭାବୁନି, କ'ଣ ଇଏ ତ ତାକୁ ଧାଣିଛି ନା, ସେଇଟା ଏକମାତ୍ର ତା'ର ସହିତ ଯୋଡ଼ିଏ ଲୋକ ଗୋଟିଏ ଜାଗାରେ, ବୁଢ଼ାଟିଏ ପିଲାଟି ନାତି ବୟସ। ସେ ବୁଢ଼ାଟି ତାକୁ ଡାକି କହିଲା ଯେ ମୁଁ ତୋର କେହି ନୁହଁ, ମୁଁ ଯାଉଛି ସଂସାରକୁ, ବିଦାୟ ନେଉଛି, ମୁଁ ଯାଇପାରିନ, ମୋତେ ତୋତେ ସତ କଥାଟା ନ କହିବା ପର୍ଯ୍ୟନ୍ତ ମୁଁ ଯାଇପାରିବିନି। ସତ କଥା ହେଉଛି ଯେ ମୁଁ ତୋର କେହି ନୁହଁ, ତାହେଲେ ମୁଁ କିଏ? କହିବା ପୂର୍ବରୁ ବୁଢ଼ା ମରିଗଲା। ମୋତେ କେଉଁଠୁ ପାଇଲ? ଉତ୍ତର ନାହିଁ, କୁହ ନାହିଁ। ଏଇଭଳି ଅବସ୍ଥାରେ ଯେଉଁଟା ପ୍ରୋହିବିଟେଡ଼୍ ଥିଲା ସେ ଘରେ 14 ବର୍ଷ ଧରି ଘଟିଲା, ଗୋଟେ ସ୍ତ୍ରୀ ଲୋକ ପ୍ରବେଶ କଲା ଯେ ପ୍ରପର୍ଟି ଦାଖଲ କରିବା ପାଇଁ। ଇଏ ତ ଗୋଟିଏ ମାତ୍ର ଜନ୍ମରୁ ଗୋଟିଏ ଫର୍ମ ଦେଖିଛି, ହ୍ୟୁମାନ୍ ବିଙ୍ଗ୍ କହିଲେ ପୁରୁଷଟିଏ। ଆଉ ଗୋଟିଏ ଯେତେବେଳେ ଆସିଲା, ସେ ହ୍ୟୁମାନ୍ ବିଙ୍ଗ୍ କି ନୁହଁ ତାକୁ ସନ୍ଦେହ ହେଲା, ଏଇଟା କିଏ ଆସିଲା? ଇଏ ନାରୀ ମୂର୍ତ୍ତି, ନାରୀ ବୋଲି ଆମେ ସିନା କହୁଛେ, ତୁ ନାରୀ ଯାଉନି, ଇଏ କେମିତି ଲୋକ? ସେ ଆସିଲା ମାତ୍ରକେ ସେ ସ୍ତ୍ରୀଲୋକ ଇଏ କ'ଣ କରିଛି? ଯେତେବେଳେ ବୁଢ଼ା ମରିଗଲା, ସେ ଭାବିଲେ ମୁଁ କ'ଣ କରିବି, କୁଆଡ଼େ ଯିବି? ଖଣ୍ଡେ ବ୍ୟାଗ୍ ଭିତରେ ତା'ର ସଜାଡ଼ୁ ଥାଏ, ତା'ର 2 ଚାରି ଖଣ୍ଡ ଛିଣ୍ଡା ପ୍ୟାଣ୍ଟ ଆଉ ଗୋଟେ ରବର କଣ୍ଢେଇ, ସେଇଟା ତା'ର ସାଙ୍ଗ। କାହିଁକି ଏଇନା ଯେତେବେଳେ ଆବସଲ୍ୟୁଟ୍ ସାଇଲେନ୍ସ ଭିତରେ ସେଇଟାକୁ ଚିପିଲେ, କେଁ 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 କେଁ, ସେ ଗୋଟେ ଫ୍ରେଣ୍ଡ ପାଏ ତା ଭିତରେ, ଦେଟ୍ ଇଜ୍ ଏ ଫ୍ରେଣ୍ଡ ଇନସାଇଟ୍। ସେଇଟାକୁ ରଖିଲା, ଯଦି ମୁଁ ଯିବାକୁ ହେବ ଏଠୁ ଏଇ ଖଣ୍ଡ ନେଇଯିବି। ଦେଖିଲା ଗୋଟିଏ ଲୋକ ପ୍ରବେଶ କଲା, ଭଲ ସୁନ୍ଦର ଅସୁବିଧା କିଛି ନାହିଁ। ସେ ଆସିଲା ମାତ୍ରକେ ଏ ବ୍ୟାଗ୍ଟା ଧରିନେଲା, କହିଲା ଆଇ ଏ ସବୁ ପ୍ରପର୍ଟି ମାଲିକ ମୁଁ, ସେ ବୁଢ଼ା ମୋତେ ପୁରେଇ ଦେଉନଥିଲା, ବର୍ତ୍ତମାନ ସେ ମରିଗଲାଣି, ଏଇଟା ମୋର ସମ୍ପତ୍ତି, ସେ କୁଆଡ଼େ ଯାଇକୁ ନେଇକି ଯାଉଛୁ? ସେ କହିଲେ କ'ଣ ପ୍ରପର୍ଟି କ'ଣ ବୁଢ଼ା, କିଛି ନ ବୁଝିପାରି ସେ କଣ୍ଢେଇଟାକୁ ନେଇକି ଯେତେବେଳେ ସେ ସ୍ତ୍ରୀଲୋକ କହିଲା ଏଇଟା ମୋ ପ୍ରପର୍ଟି, ଇଏ ତାକୁ ଝାପି ନେଲା, ଝାପି ନେଇକି ଆଖି ବୁଝା ପଳେଇଲା। ପଳେଇଲା ପରେ ଚାଲିଗଲା କେଉଁଠି ନା ଓପନ୍ ରୋଡ଼ ଉପରକୁ ଚାଲିଗଲା, ଗୋଟେ ଅନ୍ନୋନ୍ ସିଟି ଭିତରେ, ଅନ୍ ଦି ଓପନ୍ ରୋଡ଼, ମଣିଷ ପିଲାଟିଏ ଯିଏ ଜଗତକୁ ଜମା ଚିହ୍ନି ନାହିଁ, ପଛକୁ ଯାଇପାରିବ ନାହିଁ, କାରଣ ସେଠି ସେ ଯେଉଁ ବୁଢ଼ୀ ବସିଛି ନେଲା, ସେ ଅଶୁଣୀ ଭଳିଆ ତ ଭାବୁଛି, ଆଉ ଗୋଟେ କିଏ ଯିବ କୁଆଡ଼େ? ବର୍ତ୍ତମାନ ଏଇଠୁ ଆରମ୍ଭ ହେଲା ଯାତ୍ରା, ଏକ ଦୀର୍ଘ ଯାତ୍ରା। ତାକୁ ମୁଁ ଟିକେ ଟିକେ କହିବି ଆପଣମାନଙ୍କୁ, କାରଣ ଉପନ୍ୟାସ ଉପରେ କିଛି ପଦେ କହିବାକୁ ହେବ।
ପଞ୍ଚଭୂତକୁ ଯେତେବେଳେ ମଣିଷ ସାମ୍ନାସାମ୍ନି କରେ, ଯେତେବେଳେ ସବୁ ସବୁ କଟିଯାଏ, ତା'ର ସବୁ ଉପାଧିମାନ କଟିଯିବ, ୟୁ ଆଣ୍ଡ ଦ ୟୁନିଭର୍ସ, ଆପଣ କେଉଁଠୁ ଷ୍ଟାର୍ଟ କରିବେ? ନିଜର କ'ଣ ଏକ୍ଜିଷ୍ଟେନ୍ସିଆଲ୍ ମୋମେଣ୍ଟ? ଆମ ସମୟରେ 1962 ବେଳକୁ ଏକ୍ଜିଷ୍ଟେନ୍ସିଆଲିଜିମ୍ ନା ମୁଁ ତ ଶୁଣିବାର ନା ଗନ୍ଧ ନଥିଲା, କାରଣ ପାରଳାକ୍ଷେପରେ ଏଇଠି ଯେଉଁମାନେ ଥିଲେ ବିଜେପି କଲେଜରେ ସେମାନେ କଥାବାର୍ତ୍ତା ହେଉଥିଲେ ଆଲବର୍ଟ କାମୁ ଫାମୁ। ମୁଁ ପରେ ଯେତେବେଳେ ବହି ବାହାରିଲା, ମୁଁ କହିଲି ଏକୁ ସମସ୍ତେ କହିଲେ ଏଇଟା ଏକ୍ଜିଷ୍ଟେନ୍ସିଆଲ୍ ନୋବେଲ ବୋଲି। ମୁଁ ତ ଦେଖିଲି, ମୁଁ କହିଲି ଇଟ୍ ଇଜ୍ ନଟ୍ ଏକ୍ଜିଷ୍ଟେନ୍ସିଆଲ୍, କାରଣ ଏକ୍ଜିଷ୍ଟେନ୍ସିଆଲ୍ ନୋବେଲ ଏକ୍ଜିଷ୍ଟେନ୍ସିଆଲିଜିମ୍ ଇଜ୍ ସେପାରେଟ୍ ଦର୍ଶନ। ଭାରତବର୍ଷରେ ଏକ୍ଜିଷ୍ଟେନ୍ସିଆଲିଷ୍ଟ ମାନେ ଜନ୍ମ ହୋଇଛନ୍ତି ଆଗରୁ ବୁଦ୍ଧ ନିଜ ଏକ୍ଜିଷ୍ଟେନ୍ସିଆଲିଷ୍ଟ, ନଚିକେତା ଜଣେ ଏକ୍ଜିଷ୍ଟେନ୍ସିଆଲିଷ୍ଟ। କାହିଁକି ନା ସେ ଏକ୍ଜିଷ୍ଟେନ୍ସିଆଲିଷ୍ଟ ଭାରତବର୍ଷରେ ସେମାନେ ଯେତେବେଳେ ଆଲିଏନେଟେଡ଼୍ ହୁଅନ୍ତି, ଆଲିଏନେସନ୍ରେ କାରଣ ଖୋଜିବାକୁ ଯାଆନ୍ତି, ତପସ୍ୟା କରିବା ପାଇଁ ଜନ୍ମ ପାଖକୁ ଯାଆନ୍ତି, ଉତ୍ତର ନେଇକି ଆସନ୍ତି, ଲୋକଙ୍କୁ ବିତରଣ କରନ୍ତି। କିନ୍ତୁ ୱେଷ୍ଟର୍ଣ୍ଣ ଏକ୍ଜିଷ୍ଟେନ୍ସିଆଲିଟି ମାନେ ସୁଇସାଇଡ଼୍ କରନ୍ତି ନହେଲେ ପାଗଳ ହୁଅନ୍ତି, କାରଣ ସେ ସମାଜ ସାଙ୍ଗରେ ତଥାପି ଜଡ଼ିତ ହୋଇକି ଥାଆନ୍ତି। ଏଇ ଲୋକମାନେ ଯିଏ ବୈରାଗ୍ୟ ଆସେ, ଯାହାକୁ ଟ୍ରୁ ବୈରାଗ୍ୟ, ସେମାନେ ଯାଆନ୍ତି ସନ୍ନ୍ୟାସ ହେଲା ପରେ କାରଣଟା ଖୋଜନ୍ତି, ଦୁଃଖର କାରଣ କ'ଣ। ସେ କହିଲେ ଯେ କାମନାର ବିନାଶରେ ଦୁଃଖର ବିନାଶ ବୁଦ୍ଧ ପାଇଥିଲେ। ଅନ୍ୟ କେହି ୱେଷ୍ଟର୍ଣ୍ଣ ଏକ୍ଜିଷ୍ଟେନ୍ସିଆଲିଟି କହିଛନ୍ତି କି? ତେଣୁ ଇଷ୍ଟ ଆଣ୍ଡ ୱେଷ୍ଟର ଏକ୍ଜିଷ୍ଟେନ୍ସିଆଲିଟି କ୍ୟାଟେଗୋରିକାଲ୍ ଡିଫରେନ୍ସ ଅଛି, ଯେଉଁଟା ମୁଁ ପରବର୍ତ୍ତୀ ସାରିଲି। ନର କିନ୍ନର ଇଜ୍ ଇଷ୍ଟର୍ଣ୍ଣ ଏକ୍ଜିଷ୍ଟେନ୍ସିଆଲିଜିମ୍, ଇଜ୍ ନଟ୍ ୱେଷ୍ଟର୍ଣ୍ଣ। ମୁଁ ତ ଲେଖିଲା ବେଳେ ଆମେ ଜାଣେ ନା କେଉଁ ବହି ଲେଖା ହେଉଛି। ସେତିକିବେଳେ କ'ଣ ହେଲା, ଯେତେବେଳେ ପ୍ରଥମେ ସେ ବାହାରିଗଲା, ସାରା ରାତି ବୁଲିଛି ସହର ଭିତରେ, କାହାରିକୁ ଜାଣିନାହିଁ, ବୁଲିଲା ପରେ ତ ଭୋକ ହେଲା। ବର୍ତ୍ତମାନ ଆରମ୍ଭ ହେଲା ତା'ର ଜୀବନ ପ୍ରୋସେସ୍, କେଉଁଠୁ ଆରମ୍ଭ ହୁଏ ଜୀବନ? ଭୋକରୁ। ଯେତେବେଳେ ବାହାରକୁ ଆସିବେ, କଲିକତାକୁ ଚାଲିଯିବେ, କାହାକୁ ଚିହ୍ନି ନାହାନ୍ତି, ସେ ସହର ଭିତରେ କ'ଣ କରିବେ, ପ୍ରଥମେ ଭୋକକୁ କେମିତି ମେଣ୍ଟେଇବ, ଯାହା ସେ ତା'ର ଅବସ୍ଥା ସେ ହେଲା। ସେ ଶୁଙ୍ଘି ଶୁଙ୍ଘି ଯେ ନାକ କେତେବେଳେ ତାକୁ ସାହାଯ୍ୟ କଲା, ପଞ୍ଚ ଇନ୍ଦ୍ରିୟ ଓ ପଞ୍ଚଭୂତ ଏଇଟାକୁ ଚିହ୍ନିବା ହେଲା ତା ଦାୟିତ୍ୱ ଜୀବନ କାଳ ଭିତରେ। ଇନ୍ଦ୍ରିୟ ଦ୍ୱାରା ସେ ପରିଚାଳିତ ହେଲା, ନାକ ଦ୍ୱାରା ଶୁଙ୍ଘି ଶୁଙ୍ଘି ଆସିକି ଗୋଟେ ସ୍ଲମ୍ ଭିତରେ ପହଞ୍ଚିଲା। ସ୍ଲମ୍ ସହର ତଳି, ସହରଟା ଖୁବ୍ ଚାକଚକ୍ୟ, ସହର ତଳିକୁ ଆସିଲା, କାରଣ ବରା ପକୁଡ଼ି ଛଣା ହେଉଛି, କେଉଁଠୁ ଗୋଟେ ମାଂସ ପହଞ୍ଚାଉଛି, ଶୁଙ୍ଘି ଶୁଙ୍ଘି ଆସିଲା, କୁକୁର ଯେମିତି ଯାଏ ଆସି ଦେଖିଲା, ସେମିତି ଗୋଟେ ବସିଛି ଜନ୍ତୁ, କିଏ ଶ୍ରୀଲୋକ, ସେଇ ରୂପଟା ଏତେ ଡର ପଶିଗଲା, କହିଲା ଏଇ ତ ମୋତେ ତଡ଼ିଥିଲା, ବହୁତ ଇଏ ତ ରାକ୍ଷସୀ, ଇଏ ଯେ ବୁଢ଼ା ଘରୁ ଆସିଲା, ଇଏ ପୁଣି ସେଇଠି ପହଞ୍ଚିଲା, କିନ୍ତୁ ଭୋକ ସେ ବସିଛି ଗୋଟେ କରେଇରେ ଛାଡ଼ୁଛି, ତାକୁ ଘେରିକିରି ବସିଛନ୍ତି ସ୍ଲମ୍ ନିବାସୀମାନେ, କିଏ ରିକ୍ସାବାଲା, କିଏ ଅବକୁଶଙ୍କ, ଇଏ ଯେମିତି ସେଠି ନାକେଇ ନାକେଇ ଇଏ ସେ ଭୋକ ପହଞ୍ଚିଲା, ତାକୁ ଦେଖିଲେ ସେ ଯେଉଁ ଲୋକମାନେ ଘେରି ବସିଥିଲେ ଚଢ଼ିଗଲେ, ତାକୁ କହିଲା ଏ ଆସିଗଲା ବର୍ତ୍ତମାନ ଶିକାର, ଶିକାର ଆସିଗଲା। ତାକୁ ଯେତେବେଳେ ଚତୁର୍ଦ୍ଦିଗରୁ ମାଡ଼ି ବସିଲେ, ଦେଖିଲା ସେଇ ଯାହାକୁ ସେ ଭାବିଥିଲା ଯେଉଁ ମୂର୍ତ୍ତି, କ୍ରୁଏଲ୍ ମୂର୍ତ୍ତି, ସେ ଓହ୍ଲେଇକିରି ଆସିଲା, ଖଣ୍ଡେଶକୁ ଲୁହା ଖଡ଼ିକା ଧରିଥାଏ, ଗାଉଁଲି ଭାଷାରେ ଚିତ୍କାର କଲା, ଯୋଗନିକ୍ଷା ଶବ୍ଦ ପ୍ରଥମେ ଆରମ୍ଭ ହେଲା, ଏକ୍ଜିଷ୍ଟେନ୍ସିଆଲିଜ୍ମ ଫାଷ୍ଟ, ଆରେ ଅପେଇସା କ'ଣ କିରେ ପାଇଛ କି, ତାକୁ ଧର୍ମ ପଠେଇଛି ମୋ ପାଖକୁ, ମୋ ପୁଅ ତୁମେ କିଏରେ, ଇଏ ଦେଖୁଛି ଏଇ ଏଇ ସ୍ତ୍ରୀଲୋକର ଗୋଟେ କି କମାଣ୍ଡ ଅଛି ତା ଭିତରେ, ଇଏ ଯେଉଁଗୁଡ଼ାକ ଆସିଥିଲେ ପଶୁଙ୍କ ଭଳି ଚିଡ଼ିଆଖାନା ପଶୁ ଭଳି ମାଡ଼ି ବସୁଥିଲେ, ଯାଇକି ଦେଦା ଦେଦାର ସିଟ୍ରେ ବସିପାରିଲେ, ସେ ଆଶ୍ଚର୍ଯ୍ୟ ଲାଗିଲେ ୟା ପାଖରେ କିଛି ଗୋଟେ ପାୱାର ଅଛି। ସେମାନେ ସେଇଠୁ ସେ ଲୋକମାନେ ତାଙ୍କର ଖିଆପିଆ କରିକି ଗଲା ପରେ ସେ ବୁଢ଼ୀ ବୁଢ଼ୀ ସେ ଆକ୍ଚୁଆଲି 30-35 ବର୍ଷର ସ୍ତ୍ରୀଲୋକଟିଏ, ତାକୁ ବୁଢ଼ୀ ବୁଢ଼ୀ କହନ୍ତି, ସେ କିଏ ତାକୁ ଜାଣିବ, ସେ ତ ମଦର ନେଚର ହରସେଲ୍ଫ। ସେ ଆସି ପହଞ୍ଚିଲେ, ବାବା କେଉଁଠୁ ଆସିଲୁ ତୁ, ନା ମୁଁ ଜାଣିନି କେଉଁଠୁ ଆସିଛି, କ'ଣ ତୋର ନାଁ କ'ଣ, ନା ମୋର ନାଁ କିଛି ନାହିଁ, ଜାରଜ ଜାରଜ ବୋଲି ଡାକନ୍ତି, ଜାରଜ ଜର୍ଜ, ଆରେ ତୁ ତୋର କେଉଁ ଜାଗାରୁ ଆସିଲୁ, ନା ମୁଁ ସେ ତା ନାଁ ବି ଜାଣିବ, ହଉ ରହ ତୁ ମୋ ପାଖରେ ରହ, ଖାଇବୁ ଏ ଯୋଗନିକା ଅଳ୍ପ ପଇସା ଦୋଷରେ କେହି ଲାଗିବନି, ମୁଁ ତ ମନା କରିଦେଇଛି। ସେ ସେଠି ରହିଲା, ରହିକି ଦେଖିଲା ପିଲାଟା ଭାରି ଚଲାକ ନିଜେ, ଏ ଯେଉଁ ଜର୍ଜ ବୋଲି କହ, ଜର୍ଜ ମାନେ ଜାରଜ, ଇଜ୍ ନୋ ନେମ୍, ନେମ୍ କ'ଣ କରେ, ଆଇଡେଣ୍ଟିଟିଟା ଆସିଲା ମାତ୍ରକେ ୟୁ ବିକମ୍ ଏ ସୋସିଆଲ୍ କ୍ରିଚର୍,
ଯାହାର ଆଇଡ଼େଣ୍ଟିଟି ନାହିଁ ହି ବିକମ୍ସ ନିୟରର୍ ଟୁ ହିଜ୍ ସୋଲ୍। ଆପଣ ମୁଁ ଉଦାହରଣ ଦେଉଛି, ଇଣ୍ଡିଭିଜୁଆଲ୍ ବା ଯାହାକୁ କୁହାଯାଉଛି ବ୍ୟକ୍ତି, ବ୍ୟକ୍ତିକୁ ଆମେ କହୁ ସମାଜର ପ୍ରତିନିଧି, ନାଇଁ କି? ଗୋଟେ ସମାଜର ପ୍ରତିନିଧି ଗୋଟେ ବ୍ୟକ୍ତି। ସମାଜ କହିଲେ ଗୋଟେ ସ୍ଥୂଳ ଜିନିଷର, ଇଏ ଜଣେ ଗୋଟେ ଅଂଶ, ଯେମିତି ଆଟମ୍ଟିଏ, ଏଇ ଯେଉଁ ସୁନା ମୁଦିର ଖଣ୍ଡିଏ ସୁନା ଏଡ଼ିକି ନେଲେ ଆଟମ୍ଟିଏ ବି ସୁନା, ପାଣିରୁ ଟିକେ ନେଲେ ବି ସୁନା, କିନ୍ତୁ ସେ ଇଣ୍ଡିଭିଜୁଆଲ୍ କଲା କେଉଁଠି? ତା'ର ସୋଲ୍ ପାଖକୁ ଯେତେବେଳେ ସେ ପାଖକୁ ଯିବ ସେତେବେଳେ ସେ ବ୍ୟକ୍ତି, ସେ ବ୍ୟକ୍ତି ଆଉ ଏଇ ଯେଉଁ ସୋସିଆଲ୍ ଲୋକ ସେ ସମାନ ଯିଏ। ଭାବନ୍ତୁ ମଣିଷ ଯେତେବେଳେ ଆତ୍ମା ଦ୍ୱାରା ପରିଚିତ ହୁଏ ସେତେବେଳେ ତା'ର ନାଁ ନଥାଏ, ନାଁ ହେଲା ମାତ୍ରକେ ସମାଜ ଭିତରକୁ ଚାଲିଯିବ। ମନେକର ଆପଣଙ୍କ ନାଁ ବସନ୍ତ କୁମାର ପଣ୍ଡା, ଯେମିତି କହିବେ ଆପଣଙ୍କ ନାଁ ଆପଣ ବ୍ରାହ୍ମଣ ପଣ୍ଡା, ସମାଜ ଆସିବ ହେଲା। ମନେକର ପଣ୍ଡା କାଟିଦେଲେ, ଅନେକ ଲୋକ ଲୁଟେଇ ଦେଉଛନ୍ତି, ପଣ୍ଡା କାଟି ଦେଉଛନ୍ତି। ବସନ୍ତ, ଆଚ୍ଛା ବସନ୍ତ, ବସନ୍ତ ଋତୁ ଭାରି ସୁନ୍ଦର ମଧୁର, ଯେମିତି ଗୀତ ମନୋଭବନ ଆସିବ, ତା'ମାନେ ବସନ୍ତ ସହିତ ଆଇଡ଼େଣ୍ଟିଫାଇ ହେଲେ, ତା ଆତ୍ମା ସହିତ ଆଉ ସମ୍ପର୍କ ନାହିଁ। ଶ୍ରୀକୃଷ୍ଣ ମଧ୍ୟ ଭାଗବତରେ ଏହା କହିଥିଲେ, ଯେତେବେଳେ ଉଦ୍ଧବ ତାଙ୍କୁ ପଚାରିଲେ ପ୍ରଭୁ ଆପଣ ଚାଲିଯାଉଛନ୍ତି ଦଶମ ସ୍କନ୍ଧରେ, ତାକୁ ପଚାରିଲେ ଏକାଦଶ ସ୍କନ୍ଧରେ ଯେ ଆମେ କ'ଣ କରିବୁ ନା, କହିଲେ ନାମ ନାମି, ମୋ ନାଁ କହିଲେ ମୁଁ ଆସିବି, ଆଇ ଆମ୍ ମାଇ ସେଲ୍ଫ, ମାଇ ନେମ୍ ଇଜ୍ ମାଇ ସେଲ୍ଫ। ଏପର୍ଯ୍ୟନ୍ତ ବି ସେୟା ଚାଲିଛି, କୃଷ୍ଣ ନାମ କହିଲେ ଶ୍ରୀକୃଷ୍ଣ ଆସୁଛନ୍ତି, କିନ୍ତୁ କୃଷ୍ଣ ନାମ କହିଲେ ଦ୍ୱାପର ଯୁଗର କୃଷ୍ଣ ଠିଆ ହେଉଛନ୍ତି। କୃଷ୍ଣଙ୍କର ଯେଉଁ ହୃଦୟ, ଯେଉଁ ଆତ୍ମା, ସେ ଆପଣ ଜାଣିପାରୁଛନ୍ତି ସେ ହୁଇ ଇଜ୍ ଦାଟ୍ ପର୍ସନ୍, ତା ଇନର୍ ବିଙ୍ଗଟା ଆସୁଛି କି? ନାଁ ଲୁଚାଇ ଦେଲା ତାକୁ, ନାଁ ଆସିଲା ମାତ୍ରକେ ଗାଁ ଆସିବ, ଗାଁ ଆସିଲେ ଦେଶ ଆସିବ, ଦେଶ ଆସିଲେ ୟୋର୍ ବିଲଙ୍ଗିଂ ଆସିବ, ୟୁ ୱିଲ୍ ବି ପିନ୍ ପଏଣ୍ଟେଡ଼। ଯଦି ନାଁ ନଥିବ, ଏକମାତ୍ର ପରିଚୟ ହେଉଛି ମୁଁ, ମୁଁ ମାନେ ମୁଁ, ମୋ ଭିତରେ ଆପଣ ଇଗୋ କହିପାରନ୍ତି ବା ଆପଣ ପଞ୍ଚ ଇନ୍ଦ୍ରିୟ ଉପରେ ମନ ବୁଦ୍ଧି ଅହଙ୍କାର ଓ ତା'ପରେ ବିବେକ ଅଛି ଆତ୍ମା। ଆତ୍ମା ପାଖକୁ ଯେତେବେଳେ ମଣିଷ ଚାଲିଯାଏ ସେତେବେଳେ ତା'ର ଉପାଧି ସବୁ ଲୋପ ପାଇଯାଏ, ସେ କେବଳ କହେ ମୁଁ ମୁଁ ଆତ୍ମା। ଏଇ ଯେଉଁ ଉପନିଷଦୀୟ ପର୍ସନ୍ ତାକୁ, ତାକୁ ସେ ପିଲାକୁ ସେ ଜାଣିନାହିଁ ସେ କିଏ ବୋଲି, ଖାଲି ସମସ୍ତଙ୍କୁ କହୁଛି ମୁଁ କିଏ ମୁଁ ଜାଣିନାହିଁ। ସେ ବୁଢ଼ୀ ପଚାରିଲେ ତୁ କିଏ ନା, ମୁଁ ଜାଣିନାହିଁ। ନା ତୋର ଭଗବାନ ନା କିଏ, ସେ ମୋତେ କହିଲେ ମୁଁ ତାର କେହି ନୁହଁ ନା, କେଉଁଠୁ କହିଲା ନା, ସେ ଆସିଥିଲା ମୋତେ କେଉଁଠୁ ପାଇଥିଲା ବୋଲି କହିଲେ କି, ମୁଁ ଯାହା ଜାଣୁଛି ସେ ମୋତେ କିଛି କହନ୍ତି ନାହିଁ, ତାହେଲେ ମୁଁ କିଏ ନା, ତୁ ରହ ମୋ ପାଖରେ, ଜାଣିବୁ ତୁ କିଏ। ଚାରି ବର୍ଷ ସେଠି ରହିଲା, ଚାରି ବର୍ଷ ଭିତରେ କ'ଣ ଶିଖିଲା ଏ ପିଲା? ଭାରି ଇନକ୍ୱିଜିଟିଭ୍ ଆତ୍ମାର, ସେ ଯେହେତୁ ସେ ଆତ୍ମାର କ୍ୟାରେକ୍ଟର ହେଉଛି କନସିୟସନେସ୍। ଇଫ୍ ୟୁ ଆର୍ ଆଇଡ଼େଣ୍ଟିଫାଇ ୟୋର୍ ସେଲ୍ଫ ୱିଥ୍ ଦ ସୋଲ୍, ୟୁ ରିପ୍ରେଜେଣ୍ଟ ୟୋର୍ କନସିୟସନେସ୍, ୟୁନିଭର୍ସାଲ୍ କନସିୟସନେସ୍, ନଟ୍ ୟୋର୍ ଇଗୋଇଷ୍ଟିକ୍ କନସିୟସନେସ୍, ୟୁ ରିପ୍ରେଜେଣ୍ଟ ଦ ୟୁନିଭର୍ସ ଇନ୍ ଏ ସିଙ୍ଗଲ୍ ପଏଣ୍ଟ। ଏଇ ପର୍ଯ୍ୟନ୍ତ ସେ ପିଲା ଗଲା ଫୁଲ୍ ନୋଭେଲ୍ରେ, ଯୋଡ଼ାଏ ଫେଜ୍ ଅଛି ତାର ନୋଭେଲ୍ର, ଦୁଇଟା ଫେଜ୍ ଅଛି, ଗୋଟାଏ ସୋସିଆଲ୍ ଆଇଡ଼େଣ୍ଟିଟି ଆଉ ଗୋଟେ ଇଣ୍ଟର୍ନାଲ୍ ଆଇଡ଼େଣ୍ଟିଟି। ତେଣୁ ନୋଭେଲ୍ର ଦୁଇଟା ଯୋଡ଼ାଏ ପାର୍ଟ ଅଛି, ପାର୍ଟ ୱାନ୍ ଏବାଉଟ୍ ହିମ୍ ଇଜ୍ ହିଜ୍ ଫିଜିକାଲିଟି ଆଣ୍ଡ୍ ହିଜ୍ ରିଲେସନ୍ସିପ୍, ପାର୍ଟ ୱାନ୍ରେ ଦୁଇଟା ହେଉଛି, ଦେନ୍ ହୁ ହି ଇଜ୍, ହୁ ଆର୍ ମାଇ, ଏଇ କ୍ୱେଶ୍ଚିନ୍ଟା ଯେଉଁଟା ଉପନିଷଦରେ ପଚାରନ୍ତି, ଏଇଟା ସେକେଣ୍ଡ ପାର୍ଟ ଅଛି। ପ୍ରଥମ ପାର୍ଟ ଇଜ୍ ଭେରି ଭାଲ୍ୟୁଏବୁଲ୍, ପ୍ରଥମ ପାର୍ଟ ହେଉଛି ହ୍ୱାଟ୍ ଇଜ୍ ଏ ସୋସାଇଟି, ସୋସାଇଟି ଇଜ୍ ନଥିଙ୍ଗ୍ ବଟ୍ ଏ ବଣ୍ଡଲ୍ ଅଫ୍ ଭାଲ୍ୟୁଜ୍, ବଣ୍ଡଲ୍ ଅଫ୍ ଭାଲ୍ୟୁଜ୍, କାରଣ ଏଠି ଆମେ ସମସ୍ତେ ବଞ୍ଚିଛେ, ଆମେ ପରସ୍ପରକୁ ଚିହ୍ନିଛେ, ବନ୍ଧୁ ପରିଚିତ ବନ୍ଧୁ, କିଏ କାହାର ବାପ, କିଏ କାହାର ଭାଇ, କିଏ କାହାର ଭଉଣୀ, କିଏ କାହାର ଅଛି, ସବୁ ରିଲେସନ୍ସିପ୍। କିନ୍ତୁ ଏ ବାହାରିଲା କେମିତି ମୂଲ୍ୟବୋଧ ଗୁଡ଼ାକ? ଆପଣଙ୍କୁ ଯଦି ଆପଣ ଯଦି ଆନ୍ଥ୍ରୋପୋଲୋଜି ପଢ଼ୁଥିବେ, 50,000 ବର୍ଷ ତଳେ କେଭ୍ ମ୍ୟାନ୍ର ଯେଉଁ ପେଣ୍ଟିଂ ସବୁ ଅଛି, ବହୁ ଜାଗାରେ ଅଛି, ବଡ଼ ବଡ଼ ଏରିଆ ପେଣ୍ଟ କରିଛି କେଭ୍ ମ୍ୟାନ୍, 50,000 ଇୟର୍ସ ବ୍ୟାକ୍, ସେଗୁଡ଼ା ସବୁ ଅଧ୍ୟୟନ କଲି ପରେ ଏତେ ସୁନ୍ଦର ଚିତ୍ର କରିଛି, ଅତ୍ୟନ୍ତ ବୁଦ୍ଧିମାନ ଲୋକ ନହେଲେ ସେ ଚିତ୍ର କରିପାରନ୍ତି ନାହିଁ, କେବେ କରିପାରିବ ନାହିଁ। ସେଥିରେ ପୁଣି ସେ ଦେଖିଛି ତା'ର ଦିଶାରୀ ବସେ କେଉଁଠି, ମାମଥମାନେ କେଉଁଠି ଆସନ୍ତି, କେମିତି ସବୁ ଲେଖାଇଛି। ଏଭଳି ଏକ ଇଣ୍ଟେଲିଜେଣ୍ଟ କ୍ରିଏଚର୍, ଦେ ହ୍ୟାଡ୍ ନୋ ସେନ୍ସ ଅଫ୍ ମଦରହୁଡ଼, ଅଲ୍ ୱିମେନ୍ ଆର୍ ସେମ୍। ଭୋଗ୍ୟା ଆଦିବାସୀ ଜଗତରେ, ଆଦିବାସୀ ମାନେ କେଭ୍ ମ୍ୟାନ୍ ଜଗତରୁ, ହ୍ୱାଟ୍ ଆର୍ ଦ ଭାଲ୍ୟୁଜ୍? ସୋସିଆଲ୍ ଭାଲ୍ୟୁ ଥିଲା, ଶିକାର କରିବେ, ବଞ୍ଚିବେ, ଟୁଗେଦର ବଞ୍ଚିବେ,
କିନ୍ତୁ ଏଇ ସ୍ତ୍ରୀଲୋକଟା ମୋର ମା', ସି ଇଜ୍ ସାକ୍ରେଡ୍ ଟୁ ମି, ଆଇ କ୍ୟାନଟ୍ କୋହାବିଟ୍ ୱିଥ୍ ହର୍। ଏଇ କଥାଟା ପ୍ରଥମେ ଯେତେବେଳେ ଏଷ୍ଟାବ୍ଲିଶ୍ ହେଲା, ଭାଲ୍ୟୁ, ପ୍ରଥମ ଭାଲ୍ୟୁ ଯାହା ଉପରେ ବେସ୍ କରି କୋଟି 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 ବେସ୍ କରି ଯାହାକୁ ସି ଜେ ୟୁଙ୍ଗ୍ କହିଲେ ଯେ ସେ ଭାଲ୍ୟୁ ମାନେ ରହିକରି ଆର୍କିଟେକ୍ଟ ତିଆରି କରିଛନ୍ତି, ଆର୍କିଟେକ୍ଟ ସବୁ ସେଇଠୁ ତିଆରି କରିଛନ୍ତି। ଫାର୍ଷ୍ଟ ଭାଲ୍ୟୁ କେଉଁଟା? ମଦର। ଏ ପିଲାର ମଦର ସେନ୍ସ ନାହିଁ, କାହିଁକି ନା ଯାହା ହଉ ପାଖରେ ଜୁହାଙ୍କ ଭିତରେ ରହିଥାଏ, ସେ ଦେଖେ ସନ୍ଧ୍ୟାବେଳେ ଦେ ଅଲ୍ ଭିଜିଟ୍ ଦ୍ୟାଟ୍ ୱିମେନ୍, ସେମାନେ ଖାଆନ୍ତି ସେଇଠି ତା ପେଟକୁ, ସେ ବହୁତ ସେ ସ୍ତ୍ରୀଲୋକଟି ତାଙ୍କର ପେଟର କ୍ଷୁଧା ମେଣ୍ଟାଏ, ଯୌନ କ୍ଷୁଧା ମଧ୍ୟ ମେଣ୍ଟାଏ। ଇଏ ପିଲା ତ 14-15 ବର୍ଷର ହେଇଗଲା, ଇଏ ଦେଖିଲା ଯେ ସମସ୍ତେ ବୁଢ଼ାଠୁ ଛୋଟ ପର୍ଯ୍ୟନ୍ତ କାହିଁକି ଯାଉଛନ୍ତି, ତାର କାରଣ ବୁଝିବେ ସେ ନଭେଲରେ। ଦେ ଭିଜିଟ୍ ଦ୍ୟାଟ୍ ୱିମେନ୍, ସେ ତାକୁ ମଦର ବୋଲି ଖାଲି ଖାଇବାକୁ ଦିଏନି, ତାକୁ ମଧ୍ୟ ଆରପଟେ ସେମିତି କୁଣ୍ଢେଇକି ରଖିଥାଏ, ସେ ଯେହେତୁ କ୍ୟାମ୍ପମ୍ୟାନ୍ର ସ୍ପିରିଟ୍। ଇଏ ପିଲା ଦିନ ନାହିଁ ଦେଖିଲା ଆୟୁ ଲଲସୁ ଗୋ, କାରଣ ତାର ତ ସେଇ ତ ତାର ତ ସେ ଯୌନ କ୍ଷୁଧା ଅଛି ନା, ସମସ୍ତେ ଯାଉଛନ୍ତି, ଭାଇ ସୁଟି ନଟ୍ ଗୋ, ଭେଞ୍ଚର କରିପାରେନି, କାରଣ ସେ ଶ୍ରୀଲୋକଟା ଯେତେବେଳେ ତାକୁ ଦେଖେ ତା ଆଖିରେ ଦେଖେ ଭୟ କରେ। ଦିନେ ରାତିରେ ଗୁରୁଣ୍ଡି ଗୁରୁଣ୍ଡିକିରି ତା ରୁମ୍ ଭିତରକୁ ପ୍ରବେଶ କଲା ସେ ସ୍ତ୍ରୀଲୋକର। ସେ ସ୍ତ୍ରୀଲୋକ ତାକୁ ଦେଖିକି ଆଶ୍ଚର୍ଯ୍ୟ ହେଲା, କହିଲେ କ'ଣ ହେଲା? ଆରେ ତୁ ତୁ ବି ସେୟା, ଇଏ ଏମିତି କାକୁ ସେଇ ଠିଆ ହେଇଛି, ମୁଁ କ'ଣ ବର୍ତ୍ତମାନ ତୁ ମୋର ପୁଅ ନା ମୋ ପୁଅ କ'ଣ ପୁଅ ସେନ୍ସ ନାହିଁ ତାର, କହିଲା ଯା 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 ଯା, ଇଏ ପଳେଇ ଆସିଲା। ପଳେଇ ଆସିକରି ସେଇ ବସ୍ତିରେ ସେଇ ଯେଉଁ ତାଙ୍କର ଯେଉଁ ଗ୍ରୁପ୍ଟା, ସେ ପଚାରିଲା ସମସ୍ତଙ୍କୁ, ବାବା ତମେ ସମସ୍ତେ ସେଠିକି ଯାଉଛ, ସେ କାହାରିକୁ କିଛି କହୁନି, ମୁଁ ଯେମିତି ଯାଉଛି ମୋତେ କହୁଛି, ତୁ ପୁଅ ମାନେ କ'ଣ ପୁଅ ମୋତେ କହିଲ ବାବୁ? ସେ ତାର ଗୋଟେ ସେ ତାଙ୍କ ଗ୍ରୁପ୍ରେ ଗୋଟେ ଏଲ୍ଡରଲି ଲୋକ ଥିଲା, ତା ନାଁ ହେଉଛି ନଜିର ଚାଚା, ତାକୁ ଚାଚା ବୋଲି କହନ୍ତି ମୁସଲମାନ ଟିକେ, ସେ ତାକୁ ଆଡପ୍ଟ କରିଥାଏ, କହିଲା ର ର ପୁଅ ସାଙ୍ଗରେ ଆ, ତୋତେ ଏ ଟୋକା ଗୁଡ଼ାକ ସାଙ୍ଗରେ ମିଶିନି, ଗୋଟେ ବଦମାସ ଗୁଡ଼ାକ ତୁ ମୋର ସାଙ୍ଗରେ ଥା। ତାକୁ ନେଇକିରି ବୁଲାଏ, ସହର ବୁଲାଏ, କହିଲା ଗୋଟା ଦିଏ ସେମାନେ ଚୁଲି ଜଳିବ ବୋଲି, ବୁଢ଼ୀର ଚୁଲି ଜଳିବ ବୋଲି ସେ ବୁଢ଼ା ଇଏ ଟଙ୍କା ଜାଣି, ଏଇ ସହର ଭିତରେ ବୁଲିଲା ବେଳେ ଯେଉଁ ସହରକୁ ସେ ଚିହ୍ନି ନଥିଲା ଚିହ୍ନିବାକୁ ଆରମ୍ଭ କଲା। ନଜିର ଚାଚା ଏଇଟା କ'ଣ କିଏ ଗୋଟେ ଲୋକ ଏମିତି ବାଘ ଭଳିଆ ପଟା ପଟା ହେଇକି ରଙ୍ଗ ମିଡ଼ିକି ନାଚୁଛି, କହିଲେ ଏଇଟା ମଣିଷ ନା ବାଘ? ନଜିର କହିଲା ବେ ସେଇଟା ମଣିଷ ଯେ, ବାଘ ମଣିଷ ସେ ନା କ'ଣ, ବାଘ ମଣିଷ କ'ଣ ନା, ମଣିଷ ମଣିଷ ହେଲେ ଖାଇବାକୁ ପାଇବନି, ମଣିଷ ବାଘ ମଣିଷ ପୋକ ମଣିଷ ଚଢ଼େଇ ମଣିଷ ମାଙ୍କଡ଼ ମଣିଷ ହେଲେ ଖାଇବାକୁ ପଡ଼ିବ ଏଇ ସହରରେ, ଦେଖ ଦେଖିବୁ। ସେ ଦେଖିଲା ଯେ ଯେଉଁ ବେଶଭୂଷା ବାଘ ହେଇକି ନାଚୁଛି ପଇସା ପାଉଛି, ଗୋଟେ ସେଦିନ ଯାଉଥିଲା ଗଛ ମୂଳରେ ଗୋଟେ ବସିଛି, ଗୋଟେ ଲୋକ ବସିଛି, ଗୋଟେ ହନୁମାନ ହେଇକିରି ବସିଛି ମାଙ୍କଡ଼, ସେପଟେ ଯାଉଥିଲେ ସ୍ତ୍ରୀଲୋକ ଗୋଟିଏ ଛୋଟ ଛୁଆଟେ କାଖିଲା, ଯେଉଁଠିକି ଆସିଲା ସେ ଝିକି ନେଇ ପଳେଇଲା ଗଛ ଉପରୁ, କେମିତି ବୋବଳି ପଡ଼ିଲା, ହନୁମାନ ନେଇଗଲେ ତା ଛୁଆକୁ। ତାପରେ ସମସ୍ତେ ମିଶି ମିଳିତ ପ୍ରାର୍ଥନା କଲା ପରେ ସେ ଛୁଆକୁ ଦେଲା, କିଛି ପଇସା ପାଇଲା। ଦେଖିଲୁ ପେଟ ପୋଷିବା ପାଇଁ ମଣିଷ ଖାଲି ହେଲା ହେବନି, ତୁ ମଣିଷ ମାନେ କ'ଣ ଆତ୍ମା, ଖାଲି ଆତ୍ମା ହେଲେ ତୁ ମରିଯିବୁ, ତୋର ଗୋଟାଏ ଦରକାର ପରିଚୟ, ଯେମିତି ବସନ୍ତ କୁମାର ପଣ୍ଡା କହିଲେ ସେ ପ୍ରଫେସର ହେଲେ, ଯଦି କହିଥାନ୍ତେ ମୋର ନାଁ ନାହିଁ ଚାକିରି ମିଳିଥାନ୍ତା, ମୋର ନାଁ ନାହିଁ ତାପରେ ଆପ୍ଲିକେସନ ଫର୍ମରେ କ'ଣ ଦେବେ ନା, ଆଇ ଆମ୍ ମ୍ୟାନ୍, ଚାକିରି କେମିତି ପାଇବାକୁ? ଆପଣଟା କିଛି ଲେଖିବେ ନା, ଯାହା ଲେଖିବେ ସେଇଟା ହେଲା ଆପଣଙ୍କର ବ୍ରେକ୍, ମଣିଷଠୁ କାଢ଼ିଲା ପଦ, କମନ୍ ମ୍ୟାନ୍ କରିଦେଲା, ସେ କମନ୍ ମ୍ୟାନ୍ ହେଇଯିବେ, ୱିଲ୍ ନଟ୍ ବିକମ୍ ଏ ମ୍ୟାନ୍। ମୁଁ ସେଥିପାଇଁ ପଚାରେ ମନ୍ତ୍ରୀମାନଙ୍କ ସଭାରେ ଯାଇ ପଚାରେ, ଆଜ୍ଞାମାନେ ଆପଣ ଯେଉଁ ଟଙ୍କିକିଆ ଚାଉଳ ଦେଉଛନ୍ତି, ଟଙ୍କିକିଆ ଚାଉଳ ଦିଆହେଉଛି କାହାକୁ? କମନ୍ ମ୍ୟାନ୍କୁ। ଏ ରେଲ ରାସ୍ତା କାହା ପାଇଁ? କମନ୍ ମ୍ୟାନ୍। ଇଏ ସୁନ୍ଦର ସହର କାହା ପାଇଁ? ନା କମନ୍ ମ୍ୟାନ୍। କହିଲେ ଆଚ୍ଛା ମ୍ୟାନ୍ ପାଇଁ କ'ଣ ଅଛି ନା କ'ଣ ମ୍ୟାନ୍? କହିଲେ ଗୋଟେ ଶବ୍ଦ କମନ୍ ମ୍ୟାନ୍ ପାଇଁ କହୁଛନ୍ତି, ଆପଣଙ୍କ ସାହିତ୍ୟିକଙ୍କୁ ବି ପଚାରେ, ଆରେ ଭାଇ କାହାକୁ ତୁମ ଚରିତ୍ର ତୁମର କିଏ? ମୁଁ ସେ ଫେସବୁକ୍ରେ ପଚାରେ ସବୁ ଲେଖନ୍ତି କମନ୍ ମ୍ୟାନ୍। ଆମର କହିଲେ ତାହେଲେ ମ୍ୟାନ୍ କିଏ ନା ମ୍ୟାନ୍ କିଏ? ମୁଁ କହିଲେ ମ୍ୟାନ୍ଟା ମୂଳ ନା କମନ୍ ମ୍ୟାନ୍? ମ୍ୟାନ୍ ହେଇ ସେଇ ଯାହାର ବିବର୍ତ୍ତନ ହୁଏ, ଯିଏ ଅର୍ଡ଼ିନାରିରୁ ଏକ୍ସଟ୍ରାଡ଼ିନାରୀ ହୁଏ, ଯିଏ କମନ୍ ମ୍ୟାନ୍ ତାର କିଛି ଚେଞ୍ଜ ହୁଏନି, ସେ କାରଣ ସେଇଟା ଇକୋନୋମିକ୍ରେ ଚର୍ଚ୍ଚା,
ଗୋଟେ ଗୋଟେ ଇକୋନୋମିକ୍ କନସେପ୍ଟ କମନ୍ ମ୍ୟାନ୍, ସେ କେବଳ ରାଜନୀତିରେ ବ୍ୟବହୃତ ହୁଏ ଭୋଟ୍ ଦେବା ପାଇଁ, ଆଉ କିଛି ତା'ର ବ୍ୟବହାର ନାହିଁ। କମନ୍ ମ୍ୟାନ୍ ଅର୍ଡ଼ିନାରୀରୁ ଏକ୍ସଟ୍ରାଡ଼ିନାରୀ ହୁଏ। ଏମ୍ କେ ଗାନ୍ଧୀ, ମହାତ୍ମା ଗାନ୍ଧୀ ହେଲେ କମନ୍ ମ୍ୟାନ୍, ହେଉଛି ମ୍ୟାନ୍ ମ୍ୟାନ୍ରେ ସେଠି ଇଭଲ୍ୟୁସନ୍ ହୁଏ। ତେଣୁ ଯାହାଙ୍କର ପରିବର୍ତ୍ତନ ହୁଏ, ଉଦ୍ବର୍ତ୍ତନ ହୁଏ, ସେଇମାନେ ମ୍ୟାନ୍ ଉପାଧି ନେଇଥାନ୍ତି। ଯେଉଁମାନେ କମନ୍ ମ୍ୟାନ୍ ଉପାଧି ନିଅନ୍ତି, ବା ମୁଁ ପ୍ରଫେସର, ମୁଁ IAS ଅଫିସର, ମୁଁ ଅମୁକ କହିଥିଲେ, ତାଙ୍କ ସେଇଠି ରହିଲେ କମନ୍ ମ୍ୟାନ୍ ହେଇଗଲେ। ଦେ ଆର୍ ନଟ୍ ଏକ୍ସେପ୍ସନାଲ୍ ମ୍ୟାନ୍। ଏଇ କଥାଟା ସେ ନୋଭେଲରେ ପ୍ରତିଷ୍ଠିତ ହେଇଛି। ଯେତେବେଳେ ନଜର ଚାଚା କହିଲା, ସେ ପଚାରିଲା, ଚାଚା ଏଠି ଏତେ ଘୋଡ଼ାଘାଡ଼ି ଅଙ୍କୁଛନ୍ତି, ଏ ସହରଟା କେମିତି ହେଲା? ନା ରେ, ତୁ ଜାଣିନୁ, ସେ ତ ପଢ଼ାଉଥାଏ। କହିଲା, ଦିନେ ଖୋଧା ଏ ବାଟେ ଯାଉଥିଲେ, ମୁଁ ସମାନ କହିଲା, ଖୋଧା ଗୋଟେ ଓଟ ଉପରେ ବସି ଯାଉଥିଲେ, ଏ ସହର ଫର କିଛି ନଥିଲା, ଖାଲି ଧୁଁ ଧୁଁ ନିଆଁ ଜଳୁଥାଏ, ମରୁଭୂମି ମରୁଭୂମି। ଓଟ କହିଲା, ଖୋଧା ମୁଁ ଆଉ ଯାଇପାରିବିନି। ଏଇ ଯେଉଁ ଗାଲୁ ଗପ, ଦିସ୍ ଇଜ୍ ମାଇଥୋଲୋଜି, ଫ୍ରମ୍ ମାଇଥୋଲୋଜି ଭାଲ୍ୟୁଜ୍ ତିଆରି ହୁଏ। ହଜାର ହଜାର ଭାଲ୍ୟୁ ତ ସେଇ ନୋଭେଲ ଭିତରେ ତିଆରି ହେଇଛି। ଏଇଭଳି ନଜିର ଚାଚା କହିଲା, ଖୋଦା ଯେମିତି ଦେଖିଲେ ଯେଠି ନିଆଁ ଜଳୁଛି, ଓଟ କହିଲା ମୁଁ ଯାଇପାରୁନି। କହିଲା, ଆଚ୍ଛା ଠିକ୍ ଅଛି, ଥା ଏ ବର୍ଷା କର, ଏଠି ବର୍ଷା ହେଲା ହଜାରେ ବର୍ଷ, ହଜାରେ ବର୍ଷ ଖାଲି ପାଣି ବହୁତ ନା। ତା'ପରେ କ'ଣ ହେଲା, ତା'ପରେ ତୁ ଗେ ମୁଁ ନା ବର୍ଷା ତ ହେଉଛି ଆଉ। ତା'ପରେ କ'ଣ ହେଲା, ତୁ ଆଶ୍ଚର୍ଯ୍ୟ ରେ କ'ଣ ହେଲା, ଯାହା ଆମେ ବାୟୋଲୋଜିରେ ପଢ଼ୁ ମୋଟାମୋଟି ସେଇ କଥା କହିଲା, ସବୁଆଡ଼େ ଗ୍ରୀନ୍ ନେଳି ହେଇଗଲା, ନୀଳବର୍ଣ୍ଣ ହେଇଗଲା, କୁଆଡ଼େ ସେ ମରୁଭୂମି ଗଲା, ଗଛ ବୃକ୍ଷ ସବୁ ଯେଉଁ ଜିନିଷ ବାହାରିଲା, ତା'ପରେ ବାହାରିଲେ ଜୀବ ଜନ୍ତୁ ପଶୁ ପକ୍ଷୀ, ତା'ପରେ ତୁମ ବିଷୟରେ ଇଜ୍ ଟ୍ରେନିଂ ଏଇଠୁ ଆରମ୍ଭ ହେଉଛି। ସେ ଟୋକା ଏତେ ବିଚକ୍ଷଣ, ସେ ବୁଲିକି ସାରା ସହରଟାକୁ ଦେଖେ, ଦେଖିଲା ଗୋଟେ କବିରାଜ ବୁଢ଼ା ବସି ଗୋଦର ଓଡ଼ଟିଏ ତା'ର ବସିଛି, ବହୁତ ଲୋକ ଘେରିଛନ୍ତି, ସେ ଚେରମୂଳି ରଖିଛି, ଗଲା ସୁଙ୍ଘି ସୁଙ୍ଘି ଗଲା, କହିଲା ବାବା ଏଗୁଡ଼ାକ କାହିଁ ରଖିଛ, ନା ଏଗୁଡ଼ାକ ତୁ ମଣିଷକୁ ଅମର କରିବା ପାଇଁ ରଖା ହେଇଛି ନା? କ'ଣ ମଣିଷ ଅମର ହେଇଯିବ? ନା ନା, ଯା ମୁଁ କଣ୍ଢେଇଟାକୁ ଟିକେ ଅମର କରିଦେବ, କଣ୍ଢେଇଟି ବାହାରି ଗଲା ତା'ର ସାଙ୍ଗ, ସେ ତା'ର ସବୁବେଳେ ସାଙ୍ଗ, ଯେ ଏଇ ଜିନିଷଟାକୁ କେମିତି ସେ ପରମାନେଣ୍ଟ କରି ଗୋଟେ ଫ୍ରେଣ୍ଡ କରିଦେବ। କବିରାଜ ପାଖକୁ ଯେତେବେଳେ ଗଲା, କବିରାଜ ତାକୁ ଚାହିଁଲା, ଦେଖିଲା ଇଏ ତ ମହା ମହା ଧୂର୍ତ୍ତ ପିଲା ଅଛି, ବୁଦ୍ଧିମାନ। କହିଲା, ତୁ ଅମରତ୍ଵ କ'ଣ ଜାଣିଛୁ? ନା ମୁଁ ଜାଣିନି, ଆପଣଙ୍କ ଯେଉଁ ଜିନିଷ ମୁଁ ଦେଖୁଛି, ରୋଗ ଭଲ କରିଦେଉଛନ୍ତି, ଇଏ କରିଦେଉଛନ୍ତି, ମଣିଷକୁ ଅମର କରିଦେଇପାରିବେ, ୟାକୁ ୟାକୁ ଟିକେ ବଞ୍ଚେଇ ପାରିବେ? ନା ହଁ, ମୋ ସାଙ୍ଗରେ ରହିବୁ? ନା, ମୋର ଶିଷ୍ୟ ଦେଖିବୁ। ତା'ପରେ ସେ କହିଛି, ମୁଁ ବେଦ ଅଧ୍ୟୟନ କରୁଥିଲି, ଜଣେ ରାଜାଙ୍କର ରାଜବୈଦ୍ୟ ଥିଲି, ବେଦରେ ଯେଉଁ ଅମର ବୃକ୍ଷର ସନ୍ଧାନ ମୁଁ ନେଇଥିଲି, ସବୁ କାଳ୍ପନିକ, କିନ୍ତୁ ଆମ ପରମ ସତ୍ୟ ରହିଛି। ଉପନ୍ୟାସର କଥା ହେଉଛି, ଅଦୃଶ୍ୟ ଜଗତରୁ ବାର୍ତ୍ତା ଦିଏ, ଦୃଶ୍ୟ ଜଗତରୁ ଦିଏ ନାହିଁ। ସାହିତ୍ୟ ବିଜ୍ଞାନ ଅନୁସାରେ 1% ମାତ୍ର ଦୃଶ୍ୟମାନ ଜଗତ, ବାକି 99% ହେଉଛି ଅଦୃଶ୍ୟ। ବିଜ୍ଞାନ ସେଇ 1% ସାଙ୍ଗରେ ଲାଗିଥାଏ। ଆପଣମାନେ ସାହିତ୍ୟିକମାନେ, କବିମାନେ, ପେଣ୍ଟର୍ମାନେ, କାଳ୍ପନା ସାରେ, ବାବାଜୀମାନେ ଏଇ ଅଦୃଶ୍ୟ ଜଗତ 99% ସାଙ୍ଗରେ ଥାନ୍ତି। ଯଦି ସେମାନେ 1%କୁ ଧରିବେ, ଛୋଟିଆ ଟିଏ ହେଇଯିବେ, ପୁରସ୍କାର ମୋତେ ମିଳିଲାନି ଇତ୍ୟାଦି ଇତ୍ୟାଦି ସେ କାନ୍ଦିବେ। 99%କୁ ଚାଲିଗଲେ ଈଶ୍ୱରଙ୍କ ପାଖକୁ ଚାଲିଯିବେ। ସେ ସେଠି କହିଲା, କହିଲା ସେ ରାଜା ପାଖରେ ମୁଁ ଥିଲି, ସବୁ କଥା ହେଇସାରିଥିଲା, ଆମେ ସେ ଗଛକୁ ଆଇଡେଣ୍ଟିଫାଇ କରିସାରିଥିଲୁ, ହଠାତ୍ କ'ଣ ହେଲା କେଜାଣି ସେ ରାଜା ତା'ପରେ ପଡ଼ିଲା ଗୋଟେ ନର୍ସ ପ୍ରେମରେ, ସେ ନର୍ସ ଏଇ ଯେଉଁ ଇଂଲିଶ ଔଷଧ ବିକ୍ରି କଲା, ବା ସେ କହିଦେଲା, କହିଲା ଏ କବିରାଜ କିଛି ଜାଣିନାହିଁ, ମେଡ଼ିକାଲ ସାଇନ୍ସରେ ସବୁ ଅଛି, ମୋତେ ବାହାର କରିଦେଲା, ଆଉ ସେ ରିସର୍ଚ୍ଚ ମାନେ ଯଦି ମୋ ପାଇଁ ରହିବୁ, ଆମେ ଯିବା ସେ ଅମର ଗଛ ସନ୍ଧାନ ଆଣିବା। ସେ ତ ରହିଲା ସେଠି, ୟା ଭିତରେ ସେ ଦେଖିଲା ଗୋଟେ ଲୋକ ଅଛି ସେଠି, ସେ ସ୍ଲମ୍ଟାରେ, ଆପଣ ଦେଖିବେ ସ୍ଲମ୍ ଇଜ୍ ଏ ପ୍ଲେସ୍ ଅଫ୍ ଲର୍ଣ୍ଣିଂ। ବମ୍ବେ ପାଖରେ ଯେଉଁ ବଡ଼ ବଡ଼ ସ୍ଲମ୍ ଅଛି, ତା'ପରେ ବହୁତ ପିକ୍ଚର୍ ହେଇଛି, ତା'ର କାରଣ ହେଉଛି ସେଇଠି ରହିଛି ମୂଳ ମୌଳିକ ଜିନିଷ। ଇଏ ଟୋକା ସ୍ଲମ୍ରେ ଜାଗାରେ ଦେଖିଛି, ଆର ଭଲଗାର ସାଇଡ଼୍ଟା ଦେଖିଛି, କିନ୍ତୁ ଆର ତା'ର ପଜିଟିଭ୍ ସାଇଡ଼୍ଟା ଦେଖିଲା। ଗୋଟେ ଚରଣ ରାଓ ବୋଲି ଗୋଟେ ଗୋଟେ ଆର୍ଟିଷ୍ଟ ଥାଏ ସେଠି, ସେ ଆସି ବୁଢ଼ୀ ଦୋକାନରେ ବସେ, ତା'ର ସମୁଦାୟ ତା'ର ବିଲଙ୍ଗିଂ ହେଉଛି ଖଣ୍ଡେ ଅଙ୍ଗାର ମୁଣ୍ଡା ସେତିକି, କିନ୍ତୁ ଚରଣ ରାଓ ସବୁରେ ଗୋଟେ ଲିଜେଣ୍ଡ ଅଛି, ଯେ ହି ଯେ ମର୍ଡରର୍ ଯେ ତାକୁ ଡରିକିରି ଥାଏ, ସେ କିନ୍ତୁ ଆସି ଆଙ୍କ ସହିତ ଚା ପାଖାଏ,
ତ ଦେଖିଲେ ତାକୁ ଡର ମିଳେ। ଦିନେ ସେ ଚରଣ ତାକୁ ଡାକିଲା, ଏଇ ଆଡ଼େ ଆସିବୁ, ସେଇଟା କ'ଣ ଧରିଛୁ ନା ମୋ କଣ୍ଢେଇ ନା ମଦେଲୁ ଟିକେ ଦେଖିବା, ଯେ ଧରିଛି ତାକୁ ଚିପିଲା ଏକଦମ ପୁରା ଚିପିଲା ସେ କ'ଣ ହେଇକି ରହିଗଲ, ଇଏ ମୋ କଣ୍ଢେଇ ନେଇଗଲା, ସେ ବୁଢ଼ୀ ଦୌଡ଼ିକି ଆସିଲା, ହେରେ ତା କଣ୍ଢେଇ କାହିଁ ମାରିଦେଉଛୁ ନା, ମୁଁ ତ ଯାହା ଧରେ ମୋ ହାତରେ ଜାବ ପଡ଼ିଯାଉ ଛାଡ଼େନି, ହେ ଭାଇ ଆସ ଭାଇ ମୋ ହାତ ଟିକେ ଛଡ଼ା, ସେଇଠୁ ଚାରି ପାଞ୍ଚ ଜଣ ଆସିଲେ ତା ହାତ ଛାଡ଼ିକିରି ସେ ବାହାର କଲା କହିଲା, ଆଉ ଦିନେ ମୋତେ ଦେବୁନି, ମୁଁ ଯାହା ଧରିନେ ବି ସରିଦେବି ତୁମେ, ଶେଷ ପର୍ଯ୍ୟନ୍ତ ଚାଲିଯିବି। ଇଏ ତା ପିଛା ପଡ଼ିଲା, ଦେଖିଲା ଲୋକଟା କ'ଣ, ସେ କହିଲା ଏରେ ତାକୁ ଲୋକ କହନ୍ତି ସେ ପାଉରୁଟି ବିକ୍ରି କରୁଥିଲା, ଏଇ ଶ୍ରେଣୀର ଲୋକଙ୍କ ସବୁ ଜ୍ଞାନ ବାହାରେ ଜାଣି ଜାଣିକି ମୁଁ ସେଇ ତଳର ସବୁଠୁ ଆମେ ଯେତେବେଳେ ରିସର୍ଚ୍ଚ କରୁ ଆଟମ୍ଠୁ ଆହୁରି ସବାଟମ ଲେଭୁଲକୁ ଗଲେ ଯେ ଟ୍ରୁଥ୍ ବାହାରିବ। ଆମର କଣାଦ ମୁନି କହିଥିଲେ ଦର୍ଶନରେ, ଷଡ଼ଦର୍ଶନରେ, ସବୁଠୁ ଯଦି ସତ୍ୟ ଜାଣିବାକୁ ଚାହୁଁଛ ବଟମ୍ ମୋଷ୍ଟ ପଏଣ୍ଟକୁ ଯାଅ, କଣା ଏଠି ଅଛି ଯାହାକୁ ଈଶ୍ୱର କଣିକା ବୋଲି ବର୍ତ୍ତମାନ କୁହାଗଲା। କଣାଦ ମୁନିଙ୍କର ତତ୍ତ୍ୱ ଅନୁସାରେ ସେ ହିକ୍ସ ବୋଜନ୍ ଯାହା ସେଇଟା କଣାଦ ମୁନିଙ୍କର କଥା, ସେଇ ଦର୍ଶନ ସବୁଠି ଅଛି, ସେ ସ୍ୱାମରେ ବି ଅଛି। ଇଏ ଦେଖିଲା ଏଇ ଯେଉଁ ଆର୍ଟିଷ୍ଟ କହିଲେ ତୁମେ କ'ଣ ଇଏ କରୁଛ, ତୁମେ କ'ଣ ଚିତ୍ର କରୁଛ ନା ଦେଖିବା, ତାକୁ ନେଇଗଲା ସହରର ସବୁଠୁ ବଡ଼ କାନ୍ଥ ଜେଲଖାନା, କହିଲା ଏଠି ଦେଖ ମୁଁ ଗୋଟେ ଚିତ୍ର କରୁଛି ଦେଖିଲୁ ନାଇଁ, ତଳ ଉପରେ କିଛି ମୁଁ ତ ଦେଖିପାରୁନି ନା, ଏବେ ଏଠି ଗୋଟେ ମଣିଷ ସହିତ ଦେଖିପାରୁନୁ ନା, କାହିଁ ମୁଁ ଦେଖିପାରୁନି ନା, ଦେଖେ ଭଲ କରି ଦେଖ, ମାଇଦିନିଆ ଦେଖିଛୁ ନା, ହଁ ନା, ତର୍ଶନ ଦେଖିଛୁ ନା, ହଁ କେଉଁଠି ସ୍ୱର୍ଣ୍ଣ ଦିନ ବୁଢ଼ୀର ଦେଖ କେଇଟା ସ୍ୱର୍ଣ୍ଣ ଦେଖିଲା ବେଳେ ଗୋଟେ ବିରାଟ ସ୍ତ୍ରୀଲୋକ ଛୁଇଁଛି ହଜାର ହଜାର ସ୍ୱର୍ଣ୍ଣ ତାରି, ଦେଖିଲେ ଇଏ କ'ଣ ନା ଶଳା ତୁମେ ତାରିକୁ ଶୋଷିକିରି ଏ ଜଗତ ବଞ୍ଚିଛି, ଏଇ ଜଗତ ତାକୁ ହିଁ ଶୋଷୁଛି, ସେଇ ହେଉଛି ପ୍ରକୃତି ମାତା, ସେ ଚିତ୍ର କରିଛି ମୁଁ ଦେଖା ନା, ଇଏ କେଡ଼ ବଡ଼ ନା ସହର ଗୋଟାଏ ଯାକ ଲଭିଛି, ଏଠି ସରିଛି ଆର ବିଲ୍ଡିଂରେ ପୁଣି ଆର ବିଲ୍ଡିଂ, ଆର ବିଲ୍ଡିଂରେ ପୁଣି ଆର ବିଲ୍ଡିଂ, ତାକୁ ନେଇକି ସହର ବୁଲେଇ ଦେଇକି ଆସିଲା, କହିଲା ଏଇ ତାକୁ ଶେଷ କରିପାରିବୁନୁ, ଅଶେଷ ଏଠି ଆରମ୍ଭ ହେଲେ ଟିକେ ଦେଖାଯିବ ପୁଣି ଛାଡ଼ିଯିବ, ଟିକେ ଦେଖାଯିବ ପୁଣି ଛାଡ଼ିଯିବ, ଟିକେ ଦେଖାଯିବ, ତାହେଲେ କହିଲା ମୋ ପାଖରେ ଯଦି ତୁ ଶିଷ୍ୟ ହେବୁ ତୋ ରବର କଣ୍ଢେଇ କର, ତତେ ବି ମୁଁ ମୋର କରିଦେବି ନା, କେମିତି ନା କେବଳ ଡଟ୍ ଆଣ୍ଡ ଡ୍ୟାସ୍, ଟିକେ ଦେଖାହେଉଛି ଆଠଟା ଅଦୃଶ୍ୟ, ଟିକେ ଦେଖାହେଉଛି ଆଠଟା ଅଦୃଶ୍ୟ, ସବୁ ଦେଖାଇ ଦେଉଛନ୍ତି, ଇଏ ଗୋଟେ ଗୁରୁତର ହେଲା। ଆଉ ଗୋଟେ ଗୁରୁ ପାଇଲା, ସେ ଦିନେ ଦେଖିଲା ଗୋଟେ ହରି ମିସ୍ତ୍ରୀ ବୋଲି ଗୋଟେ ସାଇକେଲ ଦୋକାନୀ ତାର କରିଛି, ସେ ଯାଉଥିଲା ଏଠି ଶୁଣୁ ତୋ ନାଁରେ କ'ଣ ଭଲ ଶୁଭା ହେଉଛି, ସବୁ ବଢ଼ିଆ ଟୋକା ଦେଇକି ଏଠି ଆସିଲୁ ନା ବାବା, କ'ଣ ତୁମେ କରୁଛ ଏଠି ନା, ଏଠି ଦେଖ ସେ ଯେଉଁ ମୁଁ ଏଠି ଦୋକାନଟେ କରିଥିଲି, ସେ କ'ଣ କରିଛି ଗୋଟେ ଗୋଲାପ ମିଆଁ ଆସିକରି ସେଠି ବସେଇଲା ଗୋଟେ ବଡ଼ ଦୋକାନ କରିକି, ସେ ମେକାନିକାଲ ପମ୍ପ ଗୋଟେ ବସିଛି, ସମସ୍ତେ ଦୌଡ଼ିଲେ ସେଠିକି, ମୁଁ ଏବେ କରିବି କ'ଣ ନା ବାବା, ତୁମେ ଗୋଟେ କାମ କରୁନ ନା କ'ଣ ନା, ତୁମେ ଗୋଟେ ମାଇକିନା ବସା ଏଠି, ସେ ଭାଷାଟା ଏଇଆ ତରୁଣୀ ହରି ମିଶ୍ର କହିଲା, କ'ଣ ନା ସମସ୍ତେ ସେ ମାଇକିନାକୁ ଦେଖିବାକୁ ଆସିବେ, ସାରା ପୃଥିବୀ ସେଇଆକୁ ଦେଖିବାକୁ ଆସୁଛନ୍ତି ନା, କହିଲେ ତୁ କ'ଣ କରିବୁ ନା, ତାକୁ ବସେଇବ ସେ କହିଲେ ତୁ ପମ୍ପ ମାରୁଥିବ ଏମିତି ଯନ୍ତ୍ର ଯନ୍ତ୍ର, ତୁମେ ତ ଇଞ୍ଜିନିୟର ଯନ୍ତ୍ର ଚଲା, ସେ ଗୋଟେ ଯନ୍ତ୍ର କଲା ଗୋଟେ ସ୍ତ୍ରୀ ଲୋକ ଯେତେବେଳେ ପମ୍ପ ମାରିଲା ସବୁ ଗରାଖ ଆସିକି ଏଇଠି ପହଞ୍ଚିଲେ, ବର୍ତ୍ତମାନ ନାରୀକୁ ଦେଖିଲା ପାଇଁ ସମସ୍ତେ ଏହାର ଧାରଣା ହେଲା ଯେ ମୁଁ ପାଇଗଲି ମୋର ଗୁରୁ, ଯନ୍ତ୍ର ହେଉଛି ଆନ୍ସର, ଏ ଯେଉଁ କଣ୍ଢେଇକୁ ମୁଁ ଜୀବନ୍ୟାସ ଦେଇପାରିବି ଏହାର ହାତରେ, ତାକୁ ପଚାରିଲା ଏଇ ଯେଉଁ ମୋ କଣ୍ଢେଇକୁ ତୁମେ ଦେଇପାରିବ, ତାକୁ ଏମିତିଆ ଯନ୍ତ୍ର ପରିଣତ କରିଦେଇପାରିବ ନା କରିଦେବି, କିନ୍ତୁ ତୁ ଯାହା ଖୋଜୁ ସେ ବିଜ ମିଳିବନି ନା, କ'ଣ ମୁଁ ଖୋଜୁଛି ନା ଜାଣିବୁ। ଦିନେ ଦେଖେଇଲା ଯେ ବିନା କୌଣସି ମଣିଷର ଆବଶ୍ୟକତା ନାହିଁ ବଞ୍ଚିବା ପାଇଁ, ଆଉ ଗୋଟେ ଫ୍ରେଣ୍ଡ ଦରକାର ନାହିଁ, ସେ ତା'ର ରଖିଛି ଗୋଟେ ରବର ସ୍ତ୍ରୀଲୋକ ସେ ତିଆରି କରିଛି ଗୋଟାଏ ରୋବଟ, ଆଜି ଯାହାକୁ ତୁମେ କହୁଛ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ସେ କାଳରେ ସେ କରିକି ଦେଖେଇଛି କହିଲା ମୁଁ ତାକୁ ରାତିରେ ଜୀବନ୍ୟାସ ଦେଇଦେସ ସ୍ତ୍ରୀଲୋକ, ମୁଁ ତାକୁ ଭୋଗ କରେ, ସେ ମଣିଷ ନୁହେଁ, ତୁ କାଇଁ ଲାଗିଛୁ ସେ ଗୋଟେ ତାକୁ କଣ୍ଢେଇର ଜୀବନ୍ୟାସ, ଜୀବନ୍ୟାସ କ'ଣ ଦରକାର ତୋର, ଏଇଥିରେ ତୁ ଯାଇପାରିବୁ, ସେ କହିଲା ନା ଇଏ ହେବନି ମୋ ଦ୍ୱାରା, ଏମିତି ଏମିତି ଚାଲିଥିଲା ଦିନେ, କିନ୍ତୁ ତା'ର ଗୋଟିଏ ଲକ୍ଷ୍ୟ ରହିଲା ଏଇ ସମସ୍ତେ ଇଏ
ବୁଢ଼ୀ ପାଖକୁ ଯାଉଛନ୍ତି, କିଛି କହୁନି, ଇଏ ଯେମିତି ଯାଉଛି ସେ କାହିଁକି ନାତ ମାଡ଼ୁଛି। ଏଇ ଜିନିଷଟା ତା'ର ରହିଲା ଅପୂର୍ଣ୍ଣ। ସାରା ସହର ଯାକ ସେ ରିକ୍ସା ଟାଣେ ଘରେ ଯେ 4 ବର୍ଷ ରହିଲା, ତା ଭିତରେ ନାନା ପ୍ରକାର ଆହୁରି ଅଭିଜ୍ଞତା ଏଇ ଯେ ବହିଟା ପଢ଼ିଲେ ଆପଣ ଜାଣିବେ, ମାନେ ସେଇତ ଜାନ୍ତବ ଖାଲି ନୁହଁ, ମାନେ ରିଏଲିଜିମ୍ ଯାହାକୁ କୁହାଯାଏ, ଏକ୍ଜିଷ୍ଟେନ୍ସିଆଲ ରିଏଲିଜିମ୍। ଦିନେ ସେ ଆସିକରି ପାଗଳ ଭଳି, ସେମାନଙ୍କର ତ ଗୋଟେ କ୍ୟାବିନ୍ ଦେହରେ ସେ ବୁଢ଼ୀଟି ଥାଏ, ତାଙ୍କର ଗୋଟେ ଘର କରିଥାଏ, ଇଏ ଯେଉଁଠି ରହିଲା ଯିଏ ଯେଉଁଠି ଥିଲା, ଇଏ ଗୋଟେ ବାରଣ୍ଡା ଉପରେ ଶୁଏ। ସେଦିନ କ'ଣ ହେଇଛି, ତା'ର ଖାଲି ଛାଟିପିଠ ହେଉଛି, ଛାଟିପିଠ ଓହୋ ଏମିତି ହେଉଛି। ସେ ବୁଢ଼ୀ ଆର ପଟେ ଦେଖିଲା, ଇଏ ଟୋକା ଆଉ ବଞ୍ଚିବନି। ତାକୁ ଏଭଳି ଭାବରେ ସେ ଜାଣୁଛି ଯେ ୟାର କ'ଣ ଦରକାର, ତା'ର କ୍ଷୁଧା, ସେଇ କ୍ଷୁଧାଟା ଯୋଗୁଁ ସେ ଏମିତି ହେଉଛି। ସହରରେ ଆପଣ ଦେଖିବେ ନିମ୍ନ ସ୍ତରରେ ଲୋକମାନଙ୍କ ପାଇଁ ଦୁଷ୍ପ୍ରାପ୍ୟ ସ୍ତ୍ରୀ ଲୋକଟିଏ, ଦୁଷ୍ପ୍ରାପ୍ୟ ପୁରୁଷ ବି ଗୋଟେ। ପୁଣି ସେତେବେଳେ ମୁଁ ଯେଉଁଟା ଲେଖୁଛି, ଏଇଟା ରିଫ୍ୟୁଜି ମାନେ ଆସୁଥିଲେ, ମୁଁ ଦେଖିଛି ରେଭେନ୍ସା ଗଲେ ଚରପଟ ଯେଉଁ ରେଭେନ୍ସା ରିଫ୍ୟୁଜି ମାନେ ମାତିଥାନ୍ତି, ତାଙ୍କୁ କ୍ୟାମ୍ପ ସବୁ ବୁଲିକି ଦେଖିଛି। ହଟ୍ ଇଜ୍ ଦ ମିନିଂ ଅଫ୍ ଏ ୱିମେନ୍, ୱିମେନ୍ ଇଜ୍ ଏ ମଦର୍ ଆଜ୍ ୱେଲ୍ ଆଜ୍ ପ୍ରୋଟେକ୍ଟର। ସେ ତ ଛଟପଟ ହେଉଛି ଯନ୍ତ୍ରଣାରେ, ଇଏ ବୁଢ଼ୀଟି ଦେଖିଲା ଗଲା ମରିଯିବ ଇଏ। ରାତି ପ୍ରାୟ 2-3 ବେଳ ସେ ଆସି ବୁଢ଼ୀ ବସିଲା, ତା ମୁଣ୍ଡରେ ହାତ ଦେଲା, କହିଲା ହେରି ତୋତେ ଜ୍ୱର ହେଇଛି, ତୁ କାହିଁ ପାଟି କରୁଛୁ, ତୋତେ କ'ଣ ତୋର, ମୁଁ ଏତିକି ଦରକାର ତୋର ଯେ ତୁ ବଞ୍ଚିବୁ ମରିବୁ, ମୁଁ ଯେତେ ଲୋକଙ୍କୁ ବଞ୍ଚେଇଥିଲି ଏଇ ଯେଉଁ ନଦୀର ଯାତ୍ରା ଦେଖୁଛୁ, ମୁଁ ଯେତେବେଳେ ମୋତେ ଗାଁରୁ ତଡ଼ି ଦେଇଥିଲେ, ମୁଁ ଏଠି ଆସି ପହଞ୍ଚିଥିଲି, କିଛି ମୋର କେହି ଚିହ୍ନା ନଥିଲେ। ଏଇ ଲୋକଟା ତ ରୋଗ କ'ଣ ହେଇଥିଲା ପଡ଼ିଥିଲା, ମୁଁ ତ ସେବା ସୁଶା କରି ବଞ୍ଚିଲି, ଆମେ ସ୍ୱାମୀ ସ୍ତ୍ରୀ ହେଇକି ରହିଲୁ। ଏଇ ଯେଉଁ ଟୋକାକୁ ଦେଖୁଛୁ ବୀର, ସେ ଆସିଥିଲା 5 ବର୍ଷ ବୟସ ହେଇଥିଲା, ତା ଆଙ୍ଗୁଠିରେ ଗୋଟେ ଘା ହେଇଥିଲା, ଗାଁବାଲା ତାକୁ ତଡ଼ିଦେଲେ କୁଷ୍ଠ ହେଇଛି ବୋଲି କହି, ସେ ବୁଲି ବୁଲି ଆସି ମୋର ପାଖରେ ପହଞ୍ଚିଲା। ମୁଁ ତାକୁ ତୋରି ଭଳିଆ ପୁଅ ଭଳିଆ ପାଳିଲି, ଖାଇବାକୁ ଦେଲି, ଯେମିତି ନିଶ ଗଜୁରିଲା ଆସି ମୋ ପାଖରେ ପହଞ୍ଚିଲା। ମୁଁ କହିଲୁନି ଏ ଦେଖି ଏହାକୁ ଗଜିଆ, ସେ ଆସିଥିଲା ତେଲେଙ୍ଗା ରିକ୍ସାବାଲା, ତା'ର ଏଇଆ ହେଇଥିଲା, ତା'ର ଯେମିତି ନିଶ ଗଜିଲା ଗଲା, ମୁଁ ସେମିତି ମାନେ ହେଲା। ମୁଁ କିନ୍ତୁ ସବୁବେଳେ ଭାବେ ମୋର ଗୋଟିଏ ଧର୍ମ ପଠାଉ ମୋ ପାଖକୁ ଗୋଟେ ପୁଅଟେ, ମୁଁ ତତେ ଦେଖିଲା ବେଳଠୁ ଭାବିଛି ଧର୍ମ ଦେବତା ତତେ ପଠେଇଥିଲା, ହେରେ ତୁ ଏତେ ବୁଝେଇଲି, ତୁ ଶେଷରେ ଏଇଆ ହେଉଛୁ, ତୁ ମରି ମରିଯିବୁ ଜଣା ଦେଉଛୁ, ତୁ ଯଦି ନେବାର କଥା ନେଇ ଭୋଗ କର ମୋତେ। ସେ ବୁଢ଼ୀ ଯେତେବେଳେ ସରେଣ୍ଡର କରିଛି ସେଇ ମୁମେଣ୍ଟଟା, ଏ ପିଲା ସେତେବେଳକୁ ତାକୁ ବସନ୍ତ ରୋଗ ଗ୍ରାସ କରିସାରିଲାଣି, ସେ ପାଗଳ ଭଳିଆ ହେଉଛି ସେଇ ଜ୍ୱରରେ। ତା ପାଟିରୁ ବାହାରିଲା ମା ମା ମା, ଯେମିତି ବାହାରିଥିଲା କୁଢ଼େଇ ପକେଇଲା ସେ ବୁଢ଼ୀ ମୋ ଧନରେ ବୋଲି କହିକିରି ତାକୁ, ତା'ପରେ ତା'ପରେ ବସନ୍ତ ହେଲା, ତାକୁ ସେବା କଲା, ସେବା କରିସାରିଲା ପରେ ସେ ବୁଢ଼ୀଟି ପିଲାଟା ବଞ୍ଚିଗଲା। ତା'ପରେ ବସନ୍ତ ଧରିଲା ସେ ବୁଢ଼ୀକୁ, ସେଇ ଯେଉଁ ଲୋକମାନେ ଥିଲେ କେହି ଆଉ ସେଠିକି ପସନ୍ତି ନାହିଁ ବୁଢ଼ୀକୁ ଯେତେବେଳେ ବସନ୍ତ ହେଲା। ୟା ଭିତରେ ନଦୀ ଚର୍ଚ୍ଚା ମରିଯାଇଛି, ଅନେକ କଥା ପରିବର୍ତ୍ତନ ହେଇଛି, ମାଲିକ ହେଇଛି ବର୍ତ୍ତମାନ ବୀର ସାମଲ, ଯିଏ ଆସିକରି ଏଠି ପହଞ୍ଚିଥିଲା, ସେ ବର୍ତ୍ତମାନ ବୁଢ଼ୀ ଉପରେ ନଜିରର ପୋଜିସନ୍ ନେବାକୁ ଚାହୁଁଛି, ସେକେଣ୍ଡ ପର୍ସନ୍। ଜର୍ଜ କହୁଛି ତୁ କାହିଁ ସେତେବେଳେ ମା' ସାଙ୍ଗରେ କାହିଁ ତୋର ସେଆ ହେଉଛି, ସେତେବେଳେ ମା' ମା' ହେଲା, ସେ ସମସ୍ତ ଶତ୍ରୁ ହେଇଗଲେ, ତୁ ମା' କରିବେ, ଯିଏ ମା' କଥା ବୁଝିନଥିଲା ସେ ଯେତେବେଳେ ବସନ୍ତ ରୋଗରୁ ଉଠି ମା' ମା' ହେଉଛି, ଯେଉଁମାନେ ସେଠି ଥିଲେ ସେତେବେଳେ ମା' କହ ଏଇଟା ଖର୍ଚ୍ଚର ବଦମାସଟା ହେଉ, ଆମେ ବାହାର ଆମର ଏଠୁ ମା' ମା' କହୁଛୁ ସେ ଆମ ସାଙ୍ଗ ଆମର ସେ ମୋ ଆମ ସାଙ୍ଗ ଆମର ରାତିରେ ତାର ସେ ସମ୍ପର୍କ ହେଉଛି, ତୁ କେ ଆସି ବନ୍ଦ କରିବା ପାଇଁ। ଦିନେ ତାକୁ ଏମିତି କକର୍ଥନ କରି ପିଟିଲେ, ଖାଲି ପିଟିଲେ ନାହିଁ, ଏଇ ଯେଉଁ ବୀର ସାମଲ ଆଉ ଗୋଟେ ସ୍ତ୍ରୀ ଲୋକ ସହିତ ପଶିଥିଲା, ସେ ପାଟିଗଲା ଯେମିତି ତାକୁ ଆଣିକି ଜବରଦସ୍ତି ହାତ ଛାଡ଼ିବାଲା ଆସି କହିଲେ ତୁ ଶଳାକୁ ବାହାର, ସିଏ ଗୋଟେ କୁଷ୍ଠ ରୋଗୀଣୀ ବିଚାର ଛଉ ଯାଉଥିଲେ, ଜର ଦେଖିଲା କିଛି କରିପାରିବନି, ତାକୁ ବାହାଘର କରାଇଦେଲେ। ବାହାଘର କ'ଣ କିଛି ନାହିଁ, ବୁଢ଼ୀଟି ମରିଗଲା, ନିରାଶ୍ରୟ ବର୍ତ୍ତମାନ ଆଉ କିଛି ବାଟ ନାହିଁ। ସେ ସେ ସ୍ତ୍ରୀ ଲୋକ କହିଲା ଆଚ୍ଛା ହଉ ତୁ ତ ଟିକେ ବସିଥା ଏଇଠିକି ମୁଁ ଆସୁଛି କରି ସେ ସ୍ଲମ୍ ଭିତରୁ ବାହାରି ଆସିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ବିଗିନ୍ସ ଫ୍ରମ୍ ଦିସ୍ ପଏଣ୍ଟ, ୱେନ୍ ହି କେମ୍ ଆଉଟ୍ ଅଫ୍ ଦ ସ୍ଲମ୍, ବାଇ ଦ୍ୟାଟ୍ ଟାଇମ୍ ହି ହାଜ୍ ଅଲରେଡ଼ି ମ୍ୟାଚ୍ୟୋର୍ ଏବାଉଟ୍ ଦ ଏକ୍ସଟର୍ନାଲ୍ ୱାର୍ଲଡ, ହିଜ୍ ଇନର୍ ୱାର୍ଲଡ ଇଜ୍ ଓପନିଂ। ବସନ୍ତ ରୋଗ ତା ମୁହଁର ସମସ୍ତ ଏକ୍ସଟର୍ନାଲ୍ ବିୟୁଟିକୁ ଖାଇଦେଇଥାଏ, ଗୋଟେ ଇନସାଇଡ୍ ଆଉଟ୍ ବୋଲି ଯାହାକୁ କହନ୍ତି, ଯାହାକୁ ଶ୍ରୀ ଅରବିନ୍ଦ ଭାଷାରେ ସାବିତ୍ରୀରେ କୁହାଯାଏ, ଯେ ଗୋଟେ ରସପତିଙ୍କର ଏକ୍ସଟର୍ନାଲ୍ ୱାର୍ଲଡ, ସାବିତ୍ରୀଙ୍କର ଇନର୍ ୱାର୍ଲଡ। ଯେଉଁମାନେ ଇନର୍ ୱାର୍ଲଡକୁ ଥରେ ଖୋଲିଗଲା ତାଙ୍କ ପାଇଁ ରାସ୍ତା, ସେମାନଙ୍କର ଦୃଷ୍ଟି ଅଲଗା ପ୍ରକାର ହେଇଯାଏ। ଇଏ ଯେତେବେଳେ ତାକୁ ବସେଇ ଦେଇକରି ଆସିଲା, ମୁଁ ଯାଉଛି କରି ସ୍ଲମ୍ରୁ ବାହାରି ଆସିଲା,
By that time he has already become worldly wise. Kintu his quest is not yet complete. Quest ta kon dekhibe. Je padak asigala se slok to chhad dala. Sor bazar bazar ta bhoka hochi. Bekan bhoka kon karibo. Se mane padla je nojir thila bele koithila ei sor re gote babaji achi ta pakare gote mantra achi. Gote se tie cha khaiyaku dabo thae kahile permanently tum bhoka bajibo. All legend, but there is a reality. She real, sincerely believed that Babaji could not find it. When she got a cup of tea, she would have been permanently given a book. She would have been able to get a book. She would have been able to get a book. She would have been able to get a book. She would have been able to get a book. She would have been able to get a book. ସେ କହିଲା ଏଇ ଲୋକ ଗୁଡ଼ାକ ଏତେ ଗୁଡ଼ାଏ ଲୋକ ଧାଡ଼ି ହେଇକି ଲେଫ୍ଟ ରାଇଟ୍ କରୁଛନ୍ତି, ଏଥିରେ କିଛି ଗୋଟେ ଅଛି। ମୁଁ ସେ ତାଙ୍କ ପଛରେ ଏମିତି ଲେଫ୍ଟ ରାଇଟ୍ କିଛି ବାଟ ଗଲା, କିଛି ପାଇଲାନି, ଫେରି ଆସିକି ଗଲା। ତାପରେ ଦେଖିଲା ଗୋଟେ ଲୋକ ଚାଲିଛି ତା ସାମ୍ନାରେ, ଗୋଟେ ହୋଟେ ହୃଷ୍ଟପୃଷ୍ଟ ଲୋକଟେ। ସେ କ୍ଲୋଜଲି ଯାଇ ଦେଖିଲା ତାର ଗୋଟେ ଗୋଡ଼ କାଠ ଗୋଡ଼, ଗୋଟେ ଗୋଡ଼ରେ ସେ ଲୋକ ଖେଦୁଛି ଯେମିତି ମାନେ ବୀର ପୁରୁଷମାନେ ଜଗତ ମନ୍ଥନ କରୁଛି। ସେ ତା ପିଛା ଚାଲିଲା, ସେ କହିଲା ହେ ମୋ ପିଛା କାହିଁ ପଡ଼ିଛ ନା। ମୁଁ ଦେଖୁଛି ଯେ ଗୋଟେ ମଣିଷର ମୋର ଦୁଇଟା ଗୋଡ଼ ମୁଁ ଚାଲିପାରୁନି, ଆପଣ ଗୋଟେ ନା ମୋ ପାଖରେ ବତେଇଛନ୍ତି। ଆରେ ମୁଁ କିଏ ଜାଣୁ, ଦେଖିବେ ଆପଣ, ମୁଁ ହେଉଛି ଗରୁଡ଼। ସେଠି ଗୋଟେ ବିରାଟ ମନ୍ଦିର ଅଛି, ମୁଁ ତାର ହେଉଛି ସେବାୟତ। ମୁଁ ଆପଣଙ୍କର କ'ଣ ଗୋଡ଼ କଟିଗଲା ନା? ଗୋଡ଼ କଟା ହେଲାନି, ମୋର ଗୋଡ଼ କଟା ହେଇଛି, ମୋତେ ମୋ ବାପା ମୋ ଗୋଡ଼ କାଟିଛି। ମୁଁ କ'ଣ ନା ତା ବାପା ତା ଗୋଡ଼ କାଟିଛି। 98 ପୁରୁଷ ଧରି ଆମ ଗୋଡ଼ କଟା ହୁଏ, ଗୋଡ଼ କଟା ହେଲେ ଆମେ ଅର୍ଜନ କରୁ ପଇସା, ଛୋଟା ବଂଶକୁ କହନ୍ତି। ତୁ ଯଦି ପଇସା ପାଇବାକୁ ଚାହୁଁଛୁ ଗୋଟେ ଗୋଡ଼ ତୋର କଟା। ଡରିକି ଗଲେ ଲୋକ ସାଙ୍ଗରେ କ'ଣ ବୁଝିବି, ସେ କହିଲା ଆଜ୍ଞା ଆପଣ କିଏ। ସେ ତାର କହିଲା whatever man can desire, he can get by his willpower. Willpower means, it is asurika willpower. Jodas nazir chata kahi da, it is divine willpower. Jag budi chikai chala, it tik ulta da sikho chata. There is an asurika willpower. Je tata survive kare, ek saadha kare, aam usha kare. Kichhi baata gala pare, se lukata sandhya hala, yad gatha lahasare star samasta strength secret dey dala aku boli। ସେ ଯେଉଁ ମନ୍ଦିରଟା ପାଖେଇ ଆସୁଛି, ଭକ୍ତମାନେ ସେଠି ବସି ଖାଦ୍ୟ ଖଞ୍ଜାଣ ବଜାଉଛନ୍ତି, ଇଏ ଯାଉଛନ୍ତି ସାଧକ ବୀର ଦର୍ପରେ। ଇଏ ଯେତେବେଳେ ତାକୁ ପଚାରିଲା, ବାବା ମୁଁ ଆପଣଙ୍କ ସାଙ୍ଗରେ ଯିବି ନା, ତୁ ଯିବୁ କ'ଣ, ତୁ ତ ସବୁ ଜାଣିସାରିଲୁଣି ନା ମୋର ବହି, ତୁ ତ ଯାଇ ସେଠି କହିବୁ ମୁଁ ସବୁ ଜାଣିଛି ବୋଲି, ଆଉ ତୋତେ ମୁଁ ନ ମାରିଲେ ଛାଡ଼ିବିନି। କ'ଣ ନା ଆଜି ତୋତେ ଏଇଠି ବଧ କରିବି କରି ତାକୁ ମାଡ଼ି ବସି ତାକୁ ତ ପୁରା ତା ବେକ ମୋଡ଼ିଦେବା ପାଇଁ ଥିଲା। ଏତିକିବେଳେ ପିଲାର ଜଜ୍ ସେ ବି ଦୂର ପିଲା ଦେଖିଲା ସେ ଯେଉଁ କାଠ ଗୋଡ଼ଟା ଖସିଗଲା, ଗୋଟାଏ ବାହାର ଦେଲା, ସେ ଲୋକଟା ଏଠି ମରିଗଲା। ଯେମିତି ମରିଗଲା, ସେ ଯେଉଁ ଦୂରରେ ଯେଉଁ ଲୋକ ସବୁ ତାଙ୍କ ଏଙ୍କର ଯେଉଁ ଭକ୍ତମାନେ ଗରୁଡ଼ ବୋଲି ପୂଜା କରୁଥିଲେ, ହଠାତ୍ ସେମାନେ ଦେ ଟର୍ନ ସୁଇଚ୍ ଓଭର। ବର୍ତ୍ତମାନ ସେ କହିଲେ ଗରୁଡ଼କୁ ଯିଏ ମାରିଛି ସେ ହେଉଛି ଭଗବାନ ସ୍ୱୟଂ, ଏ ଯେଉଁଟା ଅସୁରଟା, ଏଇଟା ଅସୁରକୁ ମାରିଛି। ତାକୁ ଟେକି ନେଇକିରି ଫୁଲରେ ଭର୍ତ୍ତି କରି କହିଲେ ତୁମେ ହୁକୁମ ଦିଅ, ତୁମେ ହେଲା ଆଜିଠୁ ମନ୍ଦିରର ମାଲିକ। ଯେହେତୁ ଭୋକ ହେଉଛି, ବାବାଜୀ ଟିକେ ଖୋଜିଲା, ଯେଉଁ ଦେଖିଲା କଦଳୀ ଫଦଳୀ ବହୁତ ଆସିଲାଣି, ଗୋଟିଏ କଦଳୀ ଖାଇଛି, କଦଳୀ ଖାଇଛି, ଚୋପାଟିଏ ତ ଫୋପାଟିଛି। ଗୋଟିଏ ସମ୍ପ୍ରଦାୟ ଲୋକ ଥିଲେ, ଜଣେ ତ ଖାଇଦେଇ କହିଲା ରେ ମୋର ରୋଗ ଭଲ ହେଇଗଲା, ମୋ ପେଟ ରୋଗ ଭଲ ହେଇଗଲା। ସେ ଯେମିତି ପାଟି କରିଛି ଲୋକ ମାରି ଆସିଲେ ଇଏ ତାକୁ ଗୋଟେ ତା ପାଖରେ ଯେ ପଣ୍ଡା ଥାଏ କହିଲା ଏଇଠି ବର୍ତ୍ତମାନ ସମୟ ହେଲା, ଥଳିଟାକୁ ଦେଖା, ଟଙ୍କା ଗଦା କରିବ, ପ୍ରତିଦିନ ତୁମେ ଏଠିକି ଆସିବ ଏଇଆ କାମ କରିବା ପାଇଁ। ସେ ଭାବିଲା ମୋତେ ମାନେ ମାରିଦେବେ, ଫୁଲରେ ପୋତି ଦେଇଛନ୍ତି ଲୋକ, ଇଏ ହେଉଛନ୍ତି। ସେ କ'ଣ କଲା, ଗଳି କରି ଚାଲି ଆସିଲା କେଉଁ ବାଟେ। ସେମାନେ ସେମ୍ ଧରାପରେ ଗଲା କୁଆଡ଼େ ଧରିଛି, ଦୂରରୁ ଯାଇ ଦେଖିଲା ଇଏ ଚାଲିଛି, ତାଠୁ ବହୁତ ଦୂରକୁ ପଳାଇଲା, କହିଲା ମୋର ଦରକାର ନାହିଁ। ଯାଇକିରି ଏମିତି ହେଇକି ବସିଛି ଗୋଟେ ନଈ ବାଲି ପାଖରେ, ଶୋଷ ହେଉଛି ନଈ ବାଲି ପାଣି ଟିକେ ପିଇଲା, ଦେଖିଲା ଚପଚପ କ'ଣ କରୁଛି, ତାକୁ ମନେ ହେଲା କହିଲା ଆକୁ ମୁଁ ଖୋଳିବି ତାହେଲେ ହୀରା ବାହାରିପାରେ। ଏ ଯେଉଁ ଅଭ୍ର ଗୁଡ଼ାକ ଦେଖିକି ଗଲା ହୀରା ଏଠି କହିଲା, ନଜର ଚାଚା କହିଥିଲେ ତାକୁ ଖୋଜ ଖୋଲୁଛି, ଜଣେ ଲୋକ ତାକୁ ମାର୍କ କରୁଛି ଜାଣିନି। ଇଏ ଯେଉଁ ନିଷ୍ଠାପର ଭାବେ ଖୋଳୁଛି ବାଲିରୁ, ତାକୁ ଦେଖିଛି ତା ନିଷ୍ଠାକୁ,
ଆସି ପହଞ୍ଚିଲା, ଏଇ କ'ଣ ଖୋଜୁ କିରେ? ନା ମୁଁ ହୀରା ଖୋଜୁଛି। ନା ହୀରା? ଆ ମୋ ସାଙ୍ଗରେ ତୋତେ ହୀରା ଦେବି। ମୁଁ ତୁମେ କିଏ? ନା ମୋ ସାଙ୍ଗରେ କେତେ ହୀରା ନେବୁ? ଆ ସେ ଲୋକଟି ଟିକେ ଗେଡ଼ାଳିଆ ଲୋକ, ଆଖି ଗୁଡ଼ାକ ପେଚାଳିଆ ଆଖି, ଗୋଟେ ପିକୁଲିଆର ଲୋକ। ସେ ଦେଖିଲା ପିକୁଲିଆର ଲୋକଟା କ'ଣ ଅଛି ଜାଣିବା ପାଇଁ, ତ ପିଛା ଗଲା। ଗୋଟେ କାର୍ଟେ ସେଠି ଥୁଆ ହେଇଥିଲା ବନ୍ଧ ଉପରେ, କହିଲା ଟିକେ ମୋ ଗାଡ଼ିକୁ ଟିକେ ପେଲେ ଷ୍ଟାର୍ଟ କଲେ ଆମେ ଯିବା। ସିଏ କହିଲା ମୋତେ ପେଲେଇବା ପାଇଁ ମୋତେ ଆଣିଛି ଗାଡ଼ି। ସେ କହିଲା ହଁ ପେଲେଦେବି। ପେଲି ଦେଲା ପରେ ତ କହିଲା ବସ୍ ନେଇଗଲା ତାକୁ ଗୋଟିଏ କମ୍ୟୁନିଷ୍ଟ କ୍ୟାମ୍ପ ଭିତରକୁ ନେଇଗଲା। ହି ଏଣ୍ଟର୍ଡ ଜଷ୍ଟ ଲାଇକ୍ ଦ ମଡର୍ନ ମ୍ୟାନ୍ ଇଜ୍ ଗୋଇଂ ଇନ୍ ଟୁ ଦ ଆପଣଙ୍କର ଯେଉଁ ମାଓବାଦୀ କ୍ୟାମ୍ପ ବା ସେ ତ ଆହୁରି ବଡ଼ ବଡ଼ ସୁପିରିୟର ରେଭଲ୍ୟୁସନାରୀ କ୍ୟାମ୍ପ। ସେଇ ଲୋକ ଆକୁ ମାର୍କ କଲା ଯେ ଲୋକର ସିନ୍ସିୟରିଟି ଅଛି, ତେଣୁ ନେଲା ନେଇକିରି 2 ବର୍ଷ ସେଠି ରହିଲା। ଏସେନ୍ସିଆଲିଟିଜ୍ ଅଫ୍ ମଡର୍ଣ୍ଣ ୱାର୍ଲଡ ସବୁ ଶିଖେଇଲା, ଯେଉଁଟା ଆମେ କଲେଜରେ ଶିଖୁ। ଗାଁରୁ ମ୍ୟାଟ୍ରିକ୍ ପାସ୍ କରି ଆସିଥିବା ପିଲା ଯିଏ ଠାକୁରାଣୀ ପାଖରେ ମୁଣ୍ଡ ମାରିକିରି ଆସେ, ମାଆର ପାଦ ଧରି ଆସିଥାଏ, ଯେତେବେଳେ କଲେଜରେ ପହଞ୍ଚେ ତାକୁ କ'ଣ ଶିଖାନ୍ତି ଯେ ସେଗୁଡ଼ାକ ହେଉଛି ରୁରାଲ ଭାଲ୍ୟୁଜ୍, ଅର୍ବାନ୍ ଭାଲ୍ୟୁଜ୍ ଅଲଗା। ଅର୍ବାନ୍ ଭାଲ୍ୟୁଜ୍ କ'ଣ? ମାର୍କ୍ସିଜିମ୍ ପଢ଼ିବ, ଯେପରି ଆପଣ ପଢ଼ୁଛନ୍ତି ଫିଜିକ୍ସ କେମିଷ୍ଟ୍ରି ପଢ଼ୁଛନ୍ତି, ସବୁ ମାଟେରିଆଲ ତତ୍ତ୍ୱ ପଢ଼ିବ। ତାକୁ ଏଇଭଳି ଟ୍ରେନିଂ ତା'ର ବ୍ରେନ୍ ପରୀକ୍ଷା କରାଗଲା, ତା'ର IQ ପରୀକ୍ଷା କରାଗଲା, ଦେଖି ଯେ ଫାଷ୍ଟ କ୍ଲାସ୍ ବ୍ରେନ୍, ଏକଦମ୍ ହାଇ କ୍ଲାସ୍ ଲିଡରସିପ୍ ବ୍ରେନ୍। ସେ କହିଲା ୱି ବିଲଙ୍ଗ୍ ଟୁ କସ୍ମିକ୍ ସୋସିଓଲୋଜି ସୋସାଇଟି ଅଫ୍ ସୋସିଆଲିଜିମ୍। ତୁ ନେତା ହେବୁ, ଆମେ ୱାନ୍ ୱାର୍ଲଡ କରିବାକୁ ଚାହୁଁଛୁ, ୱାନ୍ ୱାର୍ଲଡ ଯା ଭିତରେ ନୋ ବାଉଣ୍ଡରୀ, ନୋ ନେସନ୍, ନଥିଂ, ଓନ୍ଲି ୱାନ୍ ୱାର୍ଲଡ ଭିତରେ ଆମେ ରହିବୁ। ଆଣ୍ଡ ଇଫ୍ ୟୁ ହେଲ୍ପ ଅସ୍, ଆମେ କରିବୁ। ଗୋଟେ ମଣିଷକୁ ଦେଖି ତ ଟ୍ରେନିଂ ଦିଆହେଲା, ଯିଏ ଟ୍ରେନିଂ ଦେବାକୁ ଆସିଲେ ୱାନ୍ ୱାର୍ଲଡ, ଗୋଟେ ବିଦେଶରୁ ଆସିଲା, ଗୋଟେ ନିଗ୍ରୋ ଲେଡ଼ି ଆସିଲା, ତା ନାଁ ହେଉଛି ମିସ୍ ଆଡ଼ାମ୍ସ। ସେ ସାରା ପୃଥିବୀ ଯାକ ବୁଲି ଏଇ ଯେଉଁ ଲେବର କ୍ୟାମ୍ପ ଗୁଡ଼ାକରେ ସବୁ ସେଇ ଯେଉଁ ଯୁବକମାନଙ୍କୁ ତାଙ୍କୁ ଡିହ୍ୟୁମାନାଇଜ୍ କରି ତାଙ୍କୁ କେବଳ ଗୋଟେ କଥା ଶିଖାଏ, ଇନ୍ ଅର୍ଡ଼ର ଟୁ ବିଲ୍ଡ ଏ ନ୍ୟୁ ସୋସାଇଟି ୟୁ ହାଭ୍ ଟୁ ଡେଷ୍ଟ୍ରୟ ଦ ଏକ୍ଜିଷ୍ଟିଂ ସୋସାଇଟି, ଟୁ ବିଲ୍ଡ ଏ ନ୍ୟୁ ଥିଙ୍ଗ ୟୁ ହାଭ୍ ଟୁ ଡେଷ୍ଟ୍ରୟ ଫାଷ୍ଟ, ଦେନ୍ ଓନ୍ଲି କନଷ୍ଟ୍ରକ୍ଟ। ଏଇ ତତ୍ତ୍ୱଟାକୁ ସେ ମାଷ୍ଟରୀ କଲା। ତାପରେ ସେ ଶିଖିଲା, କହିଲା ଆଚ୍ଛା ଯେଉଁ ତାର ଯେଉଁ ଲୋକଟି ଆଣିଥିଲା ସେ କହିଲା ଆଇ ଏମ୍ ଦ ସେକେଣ୍ଡ ପର୍ସନ୍ ଇନ୍ ଦିସ୍ ଯେଉଁ ପାର୍ଟିର ସେକେଣ୍ଡ ପର୍ସନ୍, ମୁଁ ଚାହୁଁଛି ଫାଷ୍ଟ ପର୍ସନ୍ ହେବା ପାଇଁ। ମୁଁ ମୋ ପାଖରେ ତୁ ରହ, ୟୁ ୱିଲ୍ ସି ଦ ହୋଲ୍ ୟୁନିଭର୍ସ ୱିଲ୍ ବି ୱାନ୍ ୱାନ୍ ୱାର୍ଲଡ଼। ଗୋଟେ କ'ଣ କହୁଛି, ଦିନେ କ'ଣ ହେଲା ସେଇ ଲୋକଟି ଆସିଲା, କହିଲା ରେ ଏଭ୍ରିଥିଂ କୋଲାପ୍ସଡ୍। ମୁଁ କ'ଣ, ଆମେ ଯେଉଁ ଭାବିଥିଲୁ ନେସନ୍ସ କ୍ୟାନ୍ ବି ୟୁନାଇଟେଡ୍ ଟୁଗେଦର ଇନ୍ ଟୁ ୱାନ୍ କମ୍ୟୁନିଷ୍ଟ ୟୁନିଭର୍ ୱାର୍ଲଡ଼, ସେଇଟା ଭାଙ୍ଗିଗଲା। ଗୋଟାଏ କଣ୍ଟ୍ରି ଆଉ ଗୋଟାଏ କଣ୍ଟ୍ରି ସହିତ ଯୁଦ୍ଧ କରୁଛି। ସେଇଟା ଠିକ୍ ସେଇ ବର୍ଷ ଏ ନରକିନର ବାହାରିଲା, ଚାଇନିଜ୍ ଆଗ୍ରେସନ୍, ଅକ୍ଟୋବର 1962 ଅକ୍ଟୋବର 24 ତାରିଖରେ ସେଇଦିନ ବହି ବାହାରିଛି। ଆଉ ଏଥିରେ ସେଇ ମଞ୍ଜି ଅଛି, ୱେନ୍ ରଷିଆ ଆଣ୍ଡ ଚାଇନା ଫେଲ୍ ଆପାର୍ଟ। ତା ପୂର୍ବରୁ ଆମେ ଯେତେବେଳେ କଲେଜରେ ପଢ଼ୁଥିଲୁ 1949, ୱି ବିଲିଭ୍ ଦ୍ୟାଟ୍ ୱାର୍ଲଡ କ୍ୟାନ୍ ବି ୟୁନାଇଟେଡ୍ ଥ୍ରୁ ଏ ମାର୍କ୍ସିଷ୍ଟ ପ୍ରିନ୍ସିପଲ, ୱାନ୍ ୱାର୍ଲଡ ହେଇପାରିବ। କିନ୍ତୁ ଯେତେବେଳେ ଚାଇନା ଆଟାକ୍ କରିଦେଲା ଇଣ୍ଡିଆକୁ ଓ ତାକୁ ସହଜ କଲା କମ୍ୟୁନିଷ୍ଟ ୱାର୍ଲଡ, ଚାଇନା ରଷିଆର ପ୍ରଥମ ଯୁଦ୍ଧ ହେଇଗଲା। ସେଇ ସୂଚନା ଏଥିରେ ଅଛି ଯେ ୱାନ୍ ୱାର୍ଲଡ କ୍ୟାନ୍ ନଟ୍ ବି ବିଲ୍ଟ ବିକଜ୍ ମ୍ୟାନ୍ ଇଜ୍ ଆଫ୍ଟର୍ ଦ ସୋସିଆଲ କ୍ରିଚର, ଏଭ୍ରି ସୋସାଇଟି ୱିଲ୍ ବିଲ୍ଡ ଏ ନେସନ୍, ଆଣ୍ଡ ସୋ ଲଙ୍ଗ୍ ମଲ୍ଟିନେସନ୍ସ ଆର୍ ଦେୟାର୍ ଦେୟାର୍ କ୍ୟାନ୍ ନଟ୍ ବି ୱାନ୍ ୱାର୍ଲଡ। ୟୁ ହାଭ୍ ଟୁ ଫର୍ଗେଟ୍ ୟୋର୍ ଆଇଡେଣ୍ଟିଟି ଅଫ୍ ନେସନ୍ହୁଡ଼, ୟୋର୍ ନେମ୍ ଆଣ୍ଡ ୟୋର୍ ଏଭ୍ରିଥିଙ୍ଗ, ୟୋର୍ ରିଡ୍ୟୁସ୍ ୟୋର୍ ସେଲ୍ ଟୁ ଦ ସେଲ୍ଫ ଲେଭେଲ୍, ଦେନ୍ ଓନ୍ଲି ୟୁ କ୍ୟାନ୍ ବିଗ୍ ଏ ୱାନ୍ ୱାର୍ଲଡ। ତେଣୁ କବି କେବଳ ଏକ ୟୁନିଭର୍ସର ଚିନ୍ତା କରିପାରିବ, କେହି ନୁହଁ। ଯେଉଁ କବି ଯେଉଁମାନେ ୟୁନିଭର୍ସରେ କରୁଥିଲେ ସେଇମାନେ ହିଁ ଲେଖିଛନ୍ତି ଉପନିଷଦ, ବାକି ଯେତେ କବି ସେମାନେ ତାଙ୍କ ସୋସାଇଟିର ଚିନ୍ତା କରୁଛନ୍ତି। ୟାକୁ ସିଏ ଭାବିଥିଲା ଯେ ଗୋଟେ ୱାନ୍ ୟୁନିଭର୍ସର ଚିନ୍ତା ଭିତରକୁ ପଶିଲି, କିନ୍ତୁ ସେ ବ୍ୟାଫଲ୍ଡ ହେଇଗଲା। ବ୍ୟାଫଲ୍ଡ ହେଲା ପରେ କିନ୍ତୁ ତାକୁ କହିଲେ ଯେ ତୁ ଗୋଟେ କାମ କର, ତୋତେ ତୁ ବର୍ତ୍ତମାନ ଟେରୋରିଷ୍ଟ ହେଲୁ, ୟୁ ଆର୍ ନାଓ ରେଡ଼ି ଟୁ ବିକମ୍ ଏ ଟେରୋରିଷ୍ଟ। ସେ କହିଲେ ମୋର କାମ କ'ଣ? ନା ୟୁ ହାଭ୍ ଟୁ ଏଣ୍ଟର
with weapons, without weapons, the principle of whatever is existing, you have to demolish it first. Then only new thing will come. A baby say a challenge. ଆପଣଙ୍କ ଘର ପୁରୁଣା ଘରକୁ ଭାଙ୍ଗିକି ବିଲ୍ଡର ନୂଆ ଘର କରୁଛି ନା, ଯେକୌଣସି ସହରକୁ ପୁରୁଣା ଘରକୁ ଭାଙ୍ଗି, ଇଏ ଯେତେବେଳେ କହିଲା 4 ବର୍ଷ ପରେ କହିଲା ମ୍ୟାଡ଼ାମ ମିସ୍ ଆଡ଼ାମ୍ସ କହୁଥିଲେ 400 ଉପନ୍ୟାସ 200 250 କହିସାରିଲେଣି ଆପଣଙ୍କୁ, ବାକି ରହିଲା 50-60 ରହୁଛି ଏ ଭିତରେ। ମ୍ୟାଡ଼ାମ ମୁଁ କେବେ ମୁକ୍ତି ପାଇବି ଏଥିରୁ? ଆଇ ୱାଣ୍ଟ ଦ ୱାର୍ଲଡ ଫ୍ରି ୱାର୍ଲଡ ଦେଖିବାକୁ ଚାହୁଁଛି ନା ପାଇବ ପାଇବ ତୋ ଟ୍ରେନିଂ କମ୍ପ୍ଲିଟ୍ ହେବ। ଯେତେବେଳେ ଟ୍ରେନିଂ କମ୍ପ୍ଲିଟ୍ ହେବା ପାଇଁ ଆନାଉନ୍ସ ହେଲା କହିଲେ ବୁଝିବି ନା, ନୋ ୟୁ କ୍ୟାନ୍ ନଟ୍ ୟୁ ଷ୍ଟିଲ୍ କ୍ୟାରି ପ୍ରେଜୁଡ଼ିସ ୱିଥ୍ ୟୁ ନୋ ହ୍ୱାଟ୍ ଇଜ୍ ଦାଟ୍ କ'ଣ ପ୍ରେଜୁଡ଼ିସ ମାନେ କମ୍ କମ୍ ନିୟର କିଏ ମିସ୍ ଆଡ଼ାପ୍ସ ଡାକିଲା ଗୋଟେ କାଳୀ ତାକୁ ସେ କାଳୀ ମା ମୂର୍ତ୍ତି ବୋଲି ଭାବେ, ସେ ତାର ଇତିହାସ ଅଛି ସେ ଆମେରିକାନ୍ ନିଗ୍ରୋ କେତେ ସେ ଟର୍ଚର୍ଡ ହେଇଛି ଆସି କମ୍ୟୁନିଷ୍ଟ ହେଇଛି ଆସି ପହଞ୍ଚିଲା କହିଲେ ତୋର ସବୁ ଟ୍ରେନିଂ କମ୍ପ୍ଲିଟ୍ ହେଇଛି ଏକ୍ସେପ୍ଟିଂ ୱାନ୍ ନା କ'ଣ ୟୁ ଷ୍ଟିଲ୍ କ୍ୟାରି ଏ ଭାଲ୍ୟୁ ହୁ ଆମ ଆଇ ସାର୍ ୟୁ ଆର୍ ମାଇ ଟିଚର୍ ନା ହ୍ୱାଟ୍ ଇଜ୍ ଏ ଟିଚର୍ ନା ସେକ୍ରେଟ୍ ଥିଙ୍ଗ ଡିଭାଇନ୍ ଥିଙ୍ଗ ମଦର ନା ହ୍ୱାଟ୍ ମଦର ଏଇ ଭାଲ୍ୟୁଟା ତିଆରି କଲା ଯୋଗୁଁ ଏ ପୃଥିବୀଟା ଏହା ହେଇଛି। ସମସ୍ତେ ଟ୍ରାଇବ୍ ଟ୍ରାଇବ୍ ଭିତରେ ଥିଲେ, ସେଠୁ ମଦର ଭାଲ୍ୟୁ ଆସିଲା ପରେ ମଦର ପରେ ଫାଦର, ଫାଦର ପରେ ବ୍ରଦର, ସେଠୁ ତା'ପରେ ହିଓ, ସେଠୁ ନେସନ୍, ତା'ର ଗଡ଼ ସବୁ ଆସିଲା। ଫାଷ୍ଟ ଭାଲ୍ୟୁ ମଦର, ସେ ଯେଉଁଟା ମଦରଟି ପାଇଥିଲା ଭାଲ୍ୟୁ ସିଷ୍ଟମରେ ଫାଷ୍ଟ ଭାଲ୍ୟୁ କେଉଁଟା? ଯେତେବେଳେ ଟ୍ରାଇବାଲ ମ୍ୟାନ୍, ଟ୍ରାଇବାଲ ତ ନୁହଁ ପେନ୍ ମ୍ୟାନ୍, ଯେତେବେଳେ ଦେଖିଲା ଏଇ ୱିମେନ୍ ଇଜ୍ ସେପାରେଟ୍ ଫ୍ରମ୍ ଦ ଅଦର ୱିମେନ୍, ଆଇ ସୁଡ୍ ନଟ୍ ଆର୍ କୁଡ୍ ନଟ୍ ଆର୍ ଆଇ ୱିଲ୍ ନଟ୍ କୋହାବିଟ୍ ୱିଥ୍ ଦିସ୍ ଟାଇମ୍ ବିକଜ୍ ଇଜ୍ ମାଇ ମଦର। ଯେମିତି ମଦର ଭାଲ୍ୟୁଟେ ହେଲା ଅଲ୍ ଅଦର ଭାଲ୍ୟୁ ତା ଯେଉଁ ରିଲେଟେଡ୍ ହେଇକିରି ବାହାରିଛନ୍ତି ଏ ଜଗତରେ ସେଇଥିରେ ତିଆରି ହେଇଛି। ଦିସ୍ ଇଜ୍ ନେଟୱାର୍କ ଅଫ୍ ଭାଲ୍ୟୁଜ୍, ଏଇ ନେଟୱାର୍କ ଅଫ୍ ଭାଲ୍ୟୁଜ୍ ତିଆରି ହେଇଛି ଗୋଟିଏ ମା ଉପରେ। ଯେଉଁଦିନ ମଣିଷ ଦେଖିଛି ମା ବୋଲି ଗୋଟେ ଭାଲ୍ୟୁ ଅଛି ସଂସାରରେ, ତାଠୁ ଆଉ ସମସ୍ତେ ବାହାରି ଆସିଛନ୍ତି ମଦର। ଏଇ ଟ୍ରେନିଂଟା ତାର ଥିଲା, ତାକୁ ସେ ଭାଙ୍ଗିଲା। ସେ ନିଗ୍ରୋ ଲେଡ଼ି କହିଲା ତୁ ଯେଉଁପର୍ଯ୍ୟନ୍ତ ଏଇଟା କରୁଛୁ କ୍ୟାନଟ୍ ବି ଏ ରେଭଲ୍ୟୁସନାରୀ, କାରଣ ତୁ ତ ସବୁ ମା ବୋଲି ଦେଖିବୁ, ତ ସ୍ତ୍ରୀ ଲୋକ ଛାଡ଼ିବୁ, ତୁ ମାଧାଙ୍କୁ ମାରିବା କଥା ତୁ ମା ବୋଲି ଭାବିବୁ, ମୁଁ କ'ଣ କରିବି ନା ଆସ କମ୍ ସ୍ଲିପ୍ ୱିଥ୍ ମି, ଯାହାକୁ ମା ବୋଲି ହେଉଛି ତା ସହିତ କୋହାବିଟ କର, ତୁ ନିଜେ ତୋର ଏଇଟା ୱାଷ୍ଟ ଆଉଟ୍ ହେଇଯିବୁ ବାଧ୍ୟ ହେଇକିରି ସେ ସେୟା କଲା। କହିଲା ପରେ ବୋଲି ଲଷ୍ଟ ଇଜ୍ ଭାଲ୍ୟୁ ହି କେମ୍ ଆଉଟ୍, ଆସିକି ଦେଖିଲା ଗୋଟେ ବିରାଟ ପ୍ରସେସନ୍ ଚାଲିଛି ରାସ୍ତାରେ, ଇଏ ତ ଟ୍ରେନିଂ ନେଇଛି, ଇଏ ତ ଲିଡରସିପ୍ ଟ୍ରେନିଂ ନେଇଛି, ଯେଉଁମାନେ ଯାଇ ପଚାରିଲା କୁଆଡ଼େ ଯାଉଛ ନା ଆମର ଦାବି ପୂରଣ କରିବା, କିନ୍ତୁ ଦାବି କ'ଣ ତମର ନା ଆମେ ଜାଣିନୁ ଆମର ଦାବି, ଆଚ୍ଛା ତମେ କିଏ ସବୁ ନା ଆମେ ସବୁ ଅତ୍ୟାଚାରିତ ଅସ୍ତ୍ରପ୍ରସୁବିଧା କୁହାଯାଏ, ଆଚ୍ଛା ତମେ ତ ଯେ ଦେଖିଲା ଗୋଟେ ଛୋଟା ଗୋଟେ କେପା କେଉଁଠି କେଉଁଠି ଇଏ ସମସ୍ତେ, ସେ କହିଲା ଆରେ ମୁଁ ତ ଦେଖୁଛି ସମସ୍ତେ ଭାଙ୍ଗି ଯାଇଛନ୍ତି, ଇଏ ହୋଲ୍ ମ୍ୟାନ୍କାଇଣ୍ଡ ଇଜ୍ ବ୍ରୋକନ୍ ମ୍ୟାନ୍କାଇଣ୍ଡ, ୟାକୁ କେଉଁଠୁ ମୁଁ ଭାଙ୍ଗିବି? ମୋ ଗୁରୁ କହିଛି ଭାଙ୍ଗିଲେ ଗଢ଼ିବୁ, କାହାକୁ ଆଉ ଭାଙ୍ଗିବି? ସେ ଦେଖିଲା କହିଲା ଦେଖିବା ଏ ଏ ଭିତରେ କିଏ ଗୋଟିକିଆ ଲୋକ ଅଛି, ସଭା ଶେଷ ଆଡ଼କୁ ଦେଖିଲା ଗୋଟେ ସ୍ତ୍ରୀ ଲୋକଟିଏ ଗୋଟେ ଛୁଆକୁ କାଖେଇଛି, ସେଇ ଶିଶୁଟି ହିଁ କେବଳ ହୋଲ୍ ପର୍ସନ୍ ହେଇକି ଅଛି, ବାକି ସମସ୍ତେ ବ୍ରୋକନ୍। କିନ୍ତୁ ତୁମେ ସବୁ ଭାଙ୍ଗି ଯାଇଛ, ତୁମକୁ ତ ଗଢ଼ା ହେବ ତୁମେ। ସେ ପିଲାଟିକୁ ଆଣି ଦେଖିଲା ଏଇଟା କେହି ନୁହଁ, ଯେଉଁ ସ୍ତ୍ରୀଲୋକ ସାଙ୍ଗରେ ସେଦିନ ରାତିରେ ସେ ବୀର ସମଲ ବଦମାସି କରୁଥିଲା, ଇଏ ସେ ସ୍ତ୍ରୀଲୋକକୁ ସାହାଯ୍ୟ କରିବାକୁ ଯାଇକିରି ତା ପରଦିନ ତାକୁ ହାତ ଛନ୍ଦିଥିଲେ, ସେ କହିଥିଲା ତୁ ଏଇଠି ବସ୍ତା ମୁଁ ଆସୁଛି, ସେଇ ତାକୁ ଟିକେ ତା ଚୁମ୍ବାଟିଏ ଦେଲା, କହିଲା ମୁଁ ଫେରି ଆସୁଛି ତୋ ପାଖକୁ, ମୋତେ ଦେ ସେ ପିଲାକୁ, ଏଇଟା ମୋ ପିଲା ନୁହଁ, ମୁଁ ଜାଣିଛି ମୋର ଶତ୍ରୁର, କିନ୍ତୁ ଏଇ ହୋଲ୍ ରହିଛି ପିଲା। ତା'ପରେ ସେ ତାଙ୍କର ଯାଇଛି ମାର୍ଚ୍ଚ କରିକିରି, ପୋଲିସ ଆଟାକ୍ ହେଇଛି, ଗୁଳି ବାଜିଲା ଏ ମୁଣ୍ଡରେ, ତଳେ ପଡ଼ିଯାଇଛି, ପିଲାଟିକୁ ସେମିତି ଧରିଛି ହୋଲିଷ୍ଟିକ୍ ସାର୍ ଦେଖିଛି କ'ଣ ହେଇଛି କଥା, ଦେଖିଲା ଏକୁ କିଏ ସାହାଯ୍ୟ କରୁଛି କି ନାହିଁ, ଦେଖିଲା ଯୋଡ଼ିଆ ହାତ କୁଆଡ଼ୁ ଆସିଲା, ସେଇ ମଦରର କେଉଁଠୁ ବାହାରିଲା, ସେ ନେଇଗଲ ତାକୁ। ତାକୁ ହଠାତ୍ ଭାବିଲା ମୁଁ ଏମିତି ଦିନେ ପଡ଼ିଥିଲି ଗୋଟେ ମେଡ଼ିକାଲ ନଳା ଭିତରେ, ମୁଁ ଜାଣେ ନା ମୁଁ କିଏ, ଗୋଟେ ହାତ ଆସିଥିଲା ମୋତେ ନେଇଥିଲା, ମୁଁ ଭାବୁଥିଲି ବୋଧେ ଏଇଠି ସରିଯିବ ଏଇ ଜଗତରେ, ମୁଁ ଦେଖିଲି ଆଉ ଗୋଟେ ପିଲାକୁ ଉଦ୍ଧାର କରିବା ପାଇଁ ହାତଟିଏ ଆଉ ଯୋଡ଼ା ପିଆର ଫାଇଲ୍ସ ଭଗବାନ କରିଛନ୍ତି, ଆଖିଟି ବୁଝିଲା, କିଛି ସମୟରେ ଗୋଟେ ମାଙ୍କଡ଼ ତା ଭିତରୁ ବାହାରିଲା,
ଯେଉଁଟା ବିବର୍ତ୍ତନଶୀଳ ସେ ବସି ତା'ର ଏଇଭଳି ଡେଉଁଛି। ତ ନୋଭେଲ୍ ଏଣ୍ଡସ୍ ଦିଆରି ବହିର ନାଁ ଯେତେବେଳେ ମୁଁ ଦେଲି ଭାବିଲି କ'ଣ ଦିଆଯିବ ଏଭଳି ଏକ ବିରାଟ କ୍ୟାନଭାସର ନାଁଟା କ'ଣ ଦିଆଯିବ ଆପଣମାନେ ଭାବିପାରିବେ କିଛି କିଛି। ମୁଁ ସେଇଠୁ ଭାବିଲି ମୁଁ କହିଲି କିନ୍ନର ନର କି କିନ୍ନର ମାନେ ଏଇ ଯେଉଁ ଏଇଟା କୁହାହେଉଛି ମୁଁ ତାଙ୍କୁ କହୁନି କିନ୍ନର ଶବ୍ଦର ଅର୍ଥ ହେଉଛି ନର କି ମାନେ ତାକୁ ଦେଖିଲେ ମନେ ହେବ ଏଇଟା ମଣିଷ କି ବାନର ଶବ୍ଦ ବି ସେଇଆ ଆରେ ନର ବା। ତେଣୁ କିଛି ଲୋକ ଅଛନ୍ତି ଯେଉଁମାନେ କିନ୍ନର ଅର୍ଥାତ ଟୁୱାର୍ଡ଼ସ୍ ନର ଆଉ କିଛି ଲୋକ ନର ମିନ୍ସ କମ୍ପ୍ଲିଟ୍ ନର କିନ୍ତୁ ବହିର ପ୍ରକୃତ ନାଁ ମୁଁ ଲେଖିଲା ବେଳେ ପାଇନାହିଁ ଆଜ୍ଞା। ଏ ବହି 1962 ବାହାରିଲା 62 ଯେମିତି ବାହାରିଲା ଚିନ୍ତାମଣି ବେହେରା ଆଉ ଅନ୍ୟାନ୍ୟ ସବୁ ଥିଲେ ପ୍ରଫେସର ମାନେ ୟାକୁ ନେଗେଲେ ଜ୍ଞାନ ୟାକୁ ଦେଲେ ଏକାଡେମୀ ଆୱାର୍ଡ଼ ଦେଲେ। 2 ବର୍ଷ ପରେ ତାକୁ ସମ୍ବଲପୁର ୟୁନିଭର୍ସିଟିରେ ଟେକ୍ସଟ ବୁକ୍ କରେଇଲେ ଏମ୍ଏରେ। ବର୍ତ୍ତମାନ ସବୁ ୟୁନିଭର୍ସିଟିରେ ଏମ୍ଏରେ ସେ ପଢ଼ା ହୁଏ। ହଜାର ହଜାର ପିଲା ଉପରେ ରିସର୍ଚ୍ଚ କରିଛନ୍ତି PhD କରିଛନ୍ତି। ଦିସ୍ ବୁକ୍ ହାଜ୍ କଭର୍ଡ 55 ଇୟର୍ସ। ୟାକୁ ଜାନକୀ ପଟ୍ଟନାୟକ ୟାର ଗୋଲ୍ଡେନ୍ ଜୁବୁଲି ଇଏ କରିଥିଲେ। ଦିସ୍ ବହି ସଚ୍ ଏ ଫର୍ଚୁନେଟ୍ ବୁକ୍। ଆଇ ଡୋଣ୍ଟ ନୋ ହାଉ ହ୍ୱାଟ୍ ନେମ୍ ଆଇ କୁଡ୍ ଗିଭ୍ ବଟ୍ ଦ ରିଏଲ୍ ନେମ୍ ଆଇ ଗଟ୍ ଫ୍ରମ୍ ଆମେରିକା। ଦିସ୍ ଇଜ୍ ଦ ବୁକ୍ ମୁଁ ଲେଖୁଥିଲି ଯେତେବେଳେ ତାକୁ ଆଉ ଜଣେ ଲୋକ ତାର ନାଁ ଦେଇଛନ୍ତି। ଏ ବହିର ନାଁ ହେଉଛି ମଡର୍ଣ୍ଣ ମ୍ୟାନ୍ ଇନ୍ ସର୍ଚ୍ଚ ଅଫ୍ ଏ ସୋଲ୍ ସି ଜେ କାର୍ଲ ଭନ୍ ୟଙ୍ଗ୍ ୟଙ୍ଗ୍ ୟୁଙ୍ଗିଆନ୍ ସାଇକୋଲୋଜି ଆପଣ ଜାଣିଥିବେ ୟୁଙ୍ଗିଆନ୍ ଫ୍ରଏଡିଆନ୍ ସାଇକୋଲୋଜିର ଠିକ୍ ଅପୋଜିଟ୍। ୟୁଙ୍ଗ୍ କହିଲେ ଯେ ସେକ୍ସ ନୁହଁ ଇଟ୍ ଇଜ୍ କଲେକ୍ଟିଭ୍ ଅନକନ୍ସିୟସ୍ ଦ୍ୟାଟ୍ ୟୁନାଇଟ୍ସ ମ୍ୟାନ୍ କାଇଣ୍ଡ କଲେକ୍ଟିଭ୍ ଅନକନ୍ସିୟସ୍ ସେଇ ହେଉଛନ୍ତି ହିନ୍ଦୁ ଫିଲୋସଫିର ମୂଳକର୍ତ୍ତା। ମୁଁ 2006 ମୋର ପିଲାମାନେ ଅଛନ୍ତି ମୁଁ ଯାଏ ଆମେରିକା ଦିନେ ବାର୍ନେସ୍ ଆଣ୍ଡ ନୋବେଲ୍ ବହି ଦୋକାନକୁ ଗଲି। ବିରାଟ ଦୋକାନ ଦୋକାନ ତ ନୁହଁ ସେ ଗୋଟେ ଲାଇବ୍ରେରୀ ଗୋଟେ ଯେଉଁଠି ଅଫିସ୍ ସେଇ ସବୁ ଅଛି ଆପଣ ପିଇବେ ଗୋଟେ ଏକ୍ଜିବିସନ୍ ଭଳି। ମୁଁ ମୋ ଝିଅକୁ ନେଇଗଲି ମୁଁ କହିଲି ଆଜି ଗୋଟେ ବହି ସେଠୁ କିଣିବି ସେ ଚାଲ ଗଲି ସିଧା ଏତେ ବଡ଼ ଜଙ୍ଗଲ ଭିତରେ କିଏ ମୋତେ ଟାଣିଲା ଫିଲୋସଫି ଆଣ୍ଡ ସାଇକୋଲୋଜି ଯେଉଁଠି ସେଇ ସେକ୍ସନ୍ ଗଲି। ମୁଁ ସାଇକୋ ସାହିତ୍ୟିକ ଲୋକ କିନ୍ତୁ ଫିଲୋସଫି ପଢ଼େ ସବୁ ଆର୍ବିଟ୍ରାଲି ସେ ଥାକ ଭିତରେ ଗୋଟେ ବହି ଟାଣିଲି ସେ ବହିଟି ଏ ବହିର ନାଁ ହେଉଛି ମଡର୍ଣ୍ଣ ମ୍ୟାନ୍ ଇନ୍ ସର୍ଚ୍ଚ ଅଫ୍ ଏ ସୋଲ୍ ଯାହା ଜର୍ଜର ଇନ୍ ସର୍ଚ୍ଚ ଅଫ୍ ଏ ସୋଲ୍ ତାର ଆତ୍ମାର ସନ୍ଧାନ ପାଇଲା ଯେତେବେଳେ ସେ ମଲା ସେ ଯଦି ଦେଖିଲା ଯେ ଛୋଟ ପିଲାକୁ ରକ୍ଷା କରିବା ପାଇଁ ତଥାପି ଏଠି ଅଛନ୍ତି ବ୍ୟକ୍ତିମାନେ ଆଉ ସେ ନିଜେ ତାର ଅର୍ଥ ପାଇଲା ସେ ସୋଲ୍ଟି ପାଇଲା। ଏଇ ଏଇ ଯେଉଁ ମଡର୍ଣ୍ଣ ମ୍ୟାନ୍ଟି ଏ ବହିଟି ବାହାରିଥିଲା 1933 ମୋ ଜନ୍ମ ବର୍ଷ ମୁଁ ହେଇଛି 1933 ଜନ୍ମ। ମୁଁ ଯାଇ ଦୈବାତ ସେଇ ବହିକୁ ଖୋଜି ଖୋଜି କେମିତି ଆଣୁଛି ଦେଖନ୍ତୁ ଯେତେବେଳେ ମୁଁ ଦେଖିଲି ମଡର୍ଣ୍ଣ ମ୍ୟାନ୍ ଏ ବିଷୟ ହେଉଛି ସାଇକୋଲାଲିସିସ୍ ଉପରେ ମ୍ୟାନ୍ ଉପରେ ଯାହା ମୁଁ କହିଲି ଗୋଟେ କିଛି ନାହିଁ ଦେଖିଲି କିନ୍ତୁ ନେମ୍ଟି ଅଛି ଆଧାରରେ କାହିଁକି ଲେଖା ହେଇଛି ଫାର୍ଷ୍ଟ ୱାର୍ଲଡ ୱାର୍ରେ ଯେଉଁ ଲାର୍ଜ ସ୍କେଲ୍ ମର୍ଡର୍ ଦେଖାଗଲା ଯେଉଁ ମାସାକର ଲକ୍ଷ ଲକ୍ଷ ଲୋକଙ୍କୁ ମାରି ଦିଆଯାଉଛି ସେକେଣ୍ଡ ୱାର୍ଲଡ ଆହୁରି ବେଶୀ ଇଏ ତ ଫାର୍ଷ୍ଟ ୱାର୍ଲଡ ସେକେଣ୍ଡ ୱାର୍ଲଡ ମଝିରେ 1933 ଯେଉଁ ବର୍ଷ ହିଟଲର ଚାନ୍ସେଲର ଜର୍ମାନୀ ହେଲା ସେଇ ବର୍ଷ ଯେଉଁ ବର୍ଷ ମୋର ଜନ୍ମ ଯେଉଁ ସନ୍ଧିକ୍ଷଣରେ ମୁଁ ଜନ୍ମ ହେଇଥିଲି ଯାହାକୁ ସେ କହିଲେ ପେଣିଗ୍ରାହି ସାହେବ 9 ବର୍ଷ ବୟସରେ 1942 ଭାରତ ଛାଡ଼ ଆନ୍ଦୋଳନରେ ଭାଗ ନେଉଥିଲୁ ଆମେ ସବୁ ଯାହା ପାରୁଥିଲି ସେଇ ସମୟରେ ଯେଉଁ ବିଚକ୍ଷଣ ଲୋକ ମୋ ଭିତରେ ଥିଲା ଯାହାକୁ ମୁଁ ବେଲାଳ ସେନ ବୋଲି କହେ ଯାହା ମୁଣ୍ଡକୁ କାଟିକିରି କେବଳ ଦ୍ରଷ୍ଟା ଭାବରେ ଥୁଆ ହେଇଥିଲା ଖୁଣ୍ଟ ଉପରେ ସେଇ ବେଲାଳ ସେନୀୟ ଦୃଷ୍ଟିରେ ମୁଁ ଦେଖୁଛି ଯେ ଏ ବହି ଲେଖା ହେଇଥିଲା 1933 କେବଳ ମୋ ବହିର ନାଁ ଖୋଜିବା ପାଇଁ ମଡର୍ଣ୍ଣ ମ୍ୟାନ୍ ଇନ୍ ସର୍ଚ୍ଚ ଅଫ୍ ଏ ସୋଲ୍ ବହିର ନାଁ ନରକେନ୍ଦ୍ର। ଆଉ ବେଶୀ କହିବି ନାହିଁ କାରଣ ବହୁତ ସମୟ କହିଲେଣି ଆପଣମାନେ ତଥାପି ଶୁଣୁଛନ୍ତି ଉତ୍କର୍ଣ୍ଣ ହେଇକିରି ସେଇ ମୋ ଉପରେ ଯଥେଷ୍ଟ ପୁରସ୍କାର। ଏତିକି ନମସ୍କାର।